ବହୁତ ପିଲାଙ୍କ ରିକ୍ୱେଷ୍ଟ କି ମ୍ୟାମ୍, ଟିସ୍ୟୁ ଚାପ୍ଟର ଆଣନ୍ତୁ ବହୁତ ହି ଜଲ୍ଦି। ଟିସ୍ୟୁ ତନ୍ତ୍ର ଜିନିଷଟା କ'ଣ? ଟିସ୍ୟୁ ସିଷ୍ଟମଟା କ'ଣ? କାଣ୍ଡ, ଚେର ଆଉ ପତ୍ରରେ ଷ୍ଟାର୍ଟିଂରୁ ଏଗୁଡ଼ାକ ରହିଛି, ପ୍ରାଥମିକ ମାରିଷ୍ଟମ ଟିସ୍ୟୁ। ନଡ଼ିଆଟା ପୁରା ପଥର ଭଳିଆ ଟାଣ। ତ ଯେଉଁ ପଥର ଭଳିଆ ଟାଣ, ସେ କୋଉଠୁ ଗଠିତ? ତ ଆମେ କ'ଣ ଦେଖିଲେ? ସରଳ ଦେଖିଲେ, ସରଳର ବିଭିନ୍ନ ପ୍ରକାର ଆକାର ଦେଖିଲେ। ଏଇଟା ଅସ୍ଥି ରହିଲା, ଅସ୍ଥି ସହିତ ପେଶୀକୁ ସଂଯୋଗ କରୁଛି ଏଇ ଯୋଉ ଜିନିଷଟା, ତାକୁ ଆମେ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ମୁଁ ଶୁଭ୍ରା, ତୁମ ସାଇନ୍ସ ମେଣ୍ଟର, ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସରେ। ବହୁତ ମେସେଜ ଆସିଥିଲା, ବହୁତ ପିଲାଙ୍କ ରିକ୍ୱେଷ୍ଟ କି ମ୍ୟାମ୍, ଟିସ୍ୟୁ ଚାପ୍ଟର ଆଣନ୍ତୁ ବହୁତ ହି ଜଲ୍ଦି। ଆସିଗଲା ତୁମର ଟିସ୍ୟୁ ଚାପ୍ଟର। ଠିକ୍ ଅଛି, ଆଜି ଗୋଟିଏ ଲେକ୍ଚରରେ ଟିସ୍ୟୁ ଚାପ୍ଟର କମ୍ପ୍ଲିଟ୍ କରିଦେବା। ଚିତ୍ର ଦେଖିବା, ସୁନ୍ଦର ସୁନ୍ଦର ଚିତ୍ର ଦେଖିବା, ଦେଖିକି ଭଲ ଭାବରେ ପ୍ରତିଟି ପାର୍ଟକୁ ବୁଝିବା, ରାଇଟ୍? ତ ଆଜିର ଚାପ୍ଟର ନାଁ କ'ଣ ରହିଲା ତାହେଲେ? ଟିସ୍ୟୁ ତନ୍ତ୍ର ରହିଲା। ଟିସ୍ୟୁ ତନ୍ତ୍ରରେ କ'ଣ କ'ଣ କଭର କରିବା ଆଜି ଦେଖିଦେବା। ଫାର୍ଷ୍ଟ କ'ଣ କ'ଣ କଭର କରିବା? ଉଦ୍ଭିଦ ଟିସ୍ୟୁ ବିଷୟରେ ଦେଖିବା। ଆଜି ଉଦ୍ଭିଦ ଟିସ୍ୟୁକୁ କଭର କରିବା, ଠିକ୍ ଅଛି? ତାପରେ ଆଉ କ'ଣ କଭର କରିବା? ଉଦ୍ଭିଦ ଟିସ୍ୟୁ କଭର କରୁଛନ୍ତି ତ ପ୍ରାଣୀ ଟିସ୍ୟୁ ବି କଭର କରିବା। ପ୍ରାଣୀ ଟିସ୍ୟୁରେ ତୁମର ଆସିବ ଏପିଥେଲିଆଲ ଟିସ୍ୟୁ ଆସିବ, ସଂଯୋଜକ ଟିସ୍ୟୁ ଆସିବ, ପେଶୀ ଟିସ୍ୟୁ ଆଉ ସ୍ନାୟୁ ଟିସ୍ୟୁ ଆସିବ। ଏତିକି ସବୁ ଟିସ୍ୟୁ ଆଜି ଆମେ ପଢ଼ିକି ସାରିବା, କଭର କରିଦେବା, ରାଇଟ୍? ରେଡି ଅଛ ତ? ଏବେ ଗୋଟେ ଗୋଟେ କରିକି ଦେଖିବା। ପ୍ରଥମେ ଦେଖିବା ଟିସ୍ୟୁ ବିଷୟରେ। ଟିସ୍ୟୁ ତନ୍ତ୍ର ଜିନିଷଟା କ'ଣ? ଟିସ୍ୟୁ ସିଷ୍ଟମଟା କ'ଣ? ତ ଆମ ଶରୀର ଯେଉଁ ଗଠିତ ହେଇଛି, ଏଇ ଯେଉଁ ଶରୀରର ଚିତ୍ରଟା ଲଗେଇଛି, ହାତ, ଗୋଡ଼, ଆଖି, ନାକ ସବୁ ଆମର ଗଠିତ ହେଇଛି। କେମିତି ଗଠିତ ହେଇଛି? ବିଭିନ୍ନ ପ୍ରକାର ଅଙ୍ଗକୁ ନେଇ ଗଠିତ ହେଇଛି। ତ ହାତ ଗୋଟେ ଅଙ୍ଗ, ଗୋଡ଼ ଗୋଟେ ଅଙ୍ଗ, ସେଇଭଳିଆ ବିଭିନ୍ନ ପ୍ରକାର ମୁଣ୍ଡ ଗୋଟେ ଅଙ୍ଗ, ଅଙ୍ଗକୁ ନେଇକି ଆମର କ'ଣ ହେଇଛି? ପୁରା ଶରୀରଟା ଗଠିତ ହେଇଛି। ଆଚ୍ଛା, ଏଇ ଯେଉଁ ଗୋଟେ ଗୋଟେ ଆମର ଅଙ୍ଗ ରହିଛି, ସେଗୁଡ଼ାକ କେମିତି ପୁଣି ଗଠିତ ହେଇଛନ୍ତି? ସିଏ ସବୁ ବିଭିନ୍ନ ପ୍ରକାରର ଟିସ୍ୟୁର ସମାହାରରେ, ବିଭିନ୍ନ ପ୍ରକାର ଟିସ୍ୟୁକୁ ନେଇକି ଗୋଟେ ଗୋଟେ ଅଙ୍ଗ ଆମର ଗଠିତ ହେଇଛି। ଗୋଟେ ଅଙ୍ଗ ଅଲଗା ଅଙ୍ଗ ଅପେକ୍ଷା ଟିକେ ଭିନ୍ନ, ହଁ କି ନାହିଁ? ଯେମିତିକି ତୁମର ଜିଭ, ଜିଭଟା ଦେଖ, ଜିଭ ଯୋଉ ଭଳିଆ ଗଢ଼ା, ତୁମର ହାତର ଆଙ୍ଗୁଳି କ'ଣ ସେଇଭଳିଆ ଗଢ଼ା କି? ସେଇଭଳିଆ ଗଢ଼ା ନୁହେଁ। ଆଚ୍ଛା, ମୁଣ୍ଡ ଯେଭଳିଆ ଗଢ଼ା କି ମୁଣ୍ଡ ଭିତରେ ଆମର ଯୋଉ ମସ୍ତିଷ୍କ ରହିଛି, ଯୋଉ ବ୍ରେନ୍ ରହିଛି, ସେଟା ଯେମିତି ଗଢ଼ା, ତୁମର ପାଦ କ'ଣ ସେଇଭଳିଆ ଗଢ଼ା କି? ସେଇଭଳିଆ ଗଢ଼ା ନୁହେଁ। ତ ବିଭିନ୍ନ ପ୍ରକାରର ଅଙ୍ଗ ଆମର ଭିନ୍ନ ଭିନ୍ନ ପ୍ରକାରରେ ଗଢ଼ା। କାହିଁକି ଏମିତି ହେଇଛି? କାରଣ ଟିସ୍ୟୁ ବି ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି। ଯୋଉ ଟିସ୍ୟୁ ଯୋଉ ଅଙ୍ଗରେ ଥିବ, ସେ ଅଙ୍ଗଟା ସେଇଭଳି ଗଢ଼ା। ସେଇଭଳିଆ ଆମର ହୃଦୟ ରହିଲା। ହୃଦୟ ଯେଭଳି ଗଢ଼ା, କ'ଣ ତୁମ ହାତ ପାପୁଲି ସେଇଭଳିଆ ଗଢ଼ା? ଅଲଗା ଭଳିଆ ଗଢ଼ା। ତ ଏକ୍ଜାକ୍ଟଲି ସେଇଥିପାଇଁ ଆମେ ପଢ଼ିବା ଟିସ୍ୟୁ ତନ୍ତ୍ର ବିଷୟରେ। ଟିସ୍ୟୁ ଗୁଡ଼ିକ ଗଢ଼ା କେମିତି ହେଇଛନ୍ତି, କେତେ ପ୍ରକାରର ଟିସ୍ୟୁ ଆମର ଅଛନ୍ତି, ତା ବିଷୟରେ ଦେଖିବା। ଆଚ୍ଛା, ଟିସ୍ୟୁ ଗଢ଼ା କେମିତି ହେଇଛନ୍ତି? ବହୁତ ହି ସିମ୍ପଲ ଜିନିଷରୁ ଗଢ଼ା, ଯୋଉଟାକୁ ହେଉଛି ଆମର କୋଷ, ଜୀବକୋଷ। ଅଲରେଡ଼ି ଆମେ ପଢ଼ିକି ଚାପ୍ଟରରେ ସାରି ଦେଇଛନ୍ତି। ତ ଯେତେବେଳେ ବହୁତ ଗୁଡ଼ିଏ କୋଷ ଏଭଳିଆ ଯୋଡ଼ି ହୁଅନ୍ତି, ବହୁତ ଗୁଡ଼ିଏ କୋଷ ଏଭଳିଆ ଯୋଡ଼ି ହେଇକି କୋଷର ସମାହାରରେ ଆମର କ'ଣ ଆସେ? ଗୋଟେ ଟିସ୍ୟୁ ତିଆରି ହବ, ଠିକ ଅଛି? ତ ଏଇଭଳିଆ ଯୋଉ ଟିସ୍ୟୁ ଗୁଡ଼ାକ ଆସିକି ଯୋଡ଼ି ହେବେ, ଟିସ୍ୟୁର ସମାହାରରେ କ'ଣ ଟିସ୍ୟୁ ତନ୍ତ୍ର ତିଆରି ହବ। ଟିସ୍ୟୁ ତନ୍ତ୍ରରେ ଆସିକି କ'ଣ ହବ? ବିଭିନ୍ନ ପ୍ରକାର ଶରୀରର ଅଙ୍ଗ ତିଆରି ହବ, ଠିକ ଅଛି? ଏପର୍ଯ୍ୟନ୍ତ କ୍ଲିୟର ହେଲେ ଦେଖିବା କ'ଣ ଲେଖା ହେଇଛି, ଦେଖିଦେବା। ଆଚ୍ଛା, ବୈଜ୍ଞାନିକ ଫାହାଙ୍କ ମତରେ, ବୈଜ୍ଞାନିକ ଫାହା ବୋଲି ଜଣେ ଥିଲେ, ସିଏ ତାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଆଉ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷ, ଯୋଉମାନେ ସମାନ ପ୍ରକାରର କୋଷ, ସେମିତି ନୁହେଁ କି ମନ ଇଚ୍ଛା କୋଉ ବି କୋଷ ଆସିକି ଯୋଡ଼ିଗଲେ, ଯୋଡ଼ି ଗୋଟେ ଟିସ୍ୟୁ ବନେଇଦେବେ। ସମାନ ପ୍ରକାରର କୋଷ ଗୋଟେ ଜାଗାରେ ଠୁଳ ହେବେ, ସେମାନେ ଏକ ପ୍ରକାରର କାର୍ଯ୍ୟ କରୁଥିବେ, ସେଇମାନେ ମିଶିକି ଗୋଟେ ପ୍ରକାରର ଟିସ୍ୟୁ ତୁମକୁ ଦେବେ। ଅଲଗା ପ୍ରକାରର ଟିସ୍ୟୁ ଗଢ଼ିବ, ସେଠି ବି ସେଇଭଳିଆ ସମାନ ପ୍ରକାରର କିଛି କୋଷ ଆସିବେ, ତାଙ୍କ କାର୍ଯ୍ୟକରଣ ପ୍ରଣାଳୀ ଗୁଡ଼ାକ କ'ଣ ସମାନ ଥିବ, ସେତେବେଳେ ଆମକୁ ଅଲଗା ପ୍ରକାରର ଟିସ୍ୟୁ ଆସିବ। ତ ଟିସ୍ୟୁର ମେନଲି ଡେଫିନେସନ୍ ଏଇଟା ରହିଲା। ଆଚ୍ଛା, ଅନେକ ଟିସ୍ୟୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିଲେ ସେମାନେ କ'ଣ ହେଇଯିବେ? ଅଙ୍ଗ ହେଇଯିବେ। ଯେମିତି ହାତରେ ଯେତିକି ସବୁ ଅଛନ୍ତି ଅଙ୍ଗ ମୋର, ଯେମିତି ଧର ଚମ ରହିଲା, ଚମର କାମ କ'ଣ? ଚମର କାମ ଆମ ଦେହକୁ ଘୋଡ଼େଇକି ରଖିବ, ଶରୀରର ଆବରଣ ହେଇକି ରହିବ। ତ ଚମରେ ଯେତିକି ଟିସ୍ୟୁ ଅଛନ୍ତି, ସମସ୍ତେ ଏକ ପ୍ରକାରର କାର୍ଯ୍ୟ କରୁଛନ୍ତି ଆଉ ସବୁ ମିଶିକି ଏଇ ଅଙ୍ଗଟା ଦେଲେ କ'ଣ? ଆମ ଚର୍ମ ଅଙ୍ଗଟି ଦେଲେ, ରାଇଟ୍? ଆଚ୍ଛା, ଉଦ୍ଭିଦରେ ସେଇଭଳିଆ। ଉଦ୍ଭିଦରେ କ'ଣ ରହୁଛି? କାଣ୍ଡ ରହୁଛି, ଚେର ରହୁଛି, ପତ୍ର ରହୁଛି। ପତ୍ରରେ ଯୋଉ ଟିସ୍ୟୁ ଗୁଡ଼ାକ ରହୁଛନ୍ତି, ଚେରରେ କ'ଣ ସେଇ ଟିସ୍ୟୁ ରହିଥିବେ କି? ଅଲଗା ଟିସ୍ୟୁ ରହିଥିବେ, କାରଣ ପତ୍ରର କାମ ଅଲଗା, ଚେରର କାମ ଅଲଗା। ତ ସେଇଭଳିଆ ଟିସ୍ୟୁର ଗଠିତ। ଆଚ୍ଛା, କେତେକ ଅଙ୍ଗ ମିଶି ଅଙ୍ଗ ସଂସ୍ଥାନ ଗଠନ କରୁଛନ୍ତି। ଅଙ୍ଗ ସଂସ୍ଥାନ ପୁଣି କ'ଣ? ଯେମିତିକି ଆମର ଖାଦ୍ୟ ଖାଉଛନ୍ତି, ଖାଦ୍ୟ ହଜମ ପାଇଁ ଆମର ପୁରା ପୁରା ସଂସ୍ଥାନ ରହିଛି, ପାକତନ୍ତ୍ର ରହିଛି। ଖାଇବା ମୁହଁ ପାଖରୁ ନେଇକି ମଳତ୍ୟାଗ ପର୍ଯ୍ୟନ୍ତ ପୁରା ସଂସ୍ଥା ଗୋଟେ କାମ କରୁଛି। ସେ ସଂସ୍ଥାର କେବଳ ଏତିକି କାମ, ସେ ଖାଦ୍ୟ ଡିପାର୍ଟମେଣ୍ଟ ବୁଝିବ, ହଁ କି ନାହିଁ? ତ ସେଇଭଳିଆ ରକ୍ତ ସଞ୍ଚାଳନ। ରକ୍ତ ସଞ୍ଚାଳନ ପାଇଁ କ'ଣ ରହିଲା? ଆମର ହୃତ୍ପିଣ୍ଡ ରହିଲା, ଆମର ଶିରା ପ୍ରଶିରା ରହିଲେ। ସେମାନଙ୍କର କେବଳ ଗୋଟିଏ କାମ, ସେମାନେ କ'ଣ କରିବେ? ରକ୍ତ କଥା ତାଙ୍କର ବୁଝିବେ। ସେମାନେ ରକ୍ତ ସଞ୍ଚାଳନ ବ୍ୟବସ୍ଥା ବୁଝିଲେ। ଏଇଭଳିଆ ଗୋଟେ ଗୋଟେ ସଂସ୍ଥାନ ଆମର ରହିଛି ଅଙ୍ଗମାନଙ୍କୁ ନେଇକି। ଠିକ ଅଛି, ଏପର୍ଯ୍ୟନ୍ତ ବୁଝିଲେ? ଏପର୍ଯ୍ୟନ୍ତ କ୍ଲିୟର ହେଲା ନା? ଆଚ୍ଛା, ଏବେ ଦେଖିବା ଉଦ୍ଭିଦ ଟିସ୍ୟୁ ବିଷୟରେ। ଉଦ୍ଭିଦରେ କୋଉ ପ୍ରକାରର ଟିସ୍ୟୁ ରହୁଛନ୍ତି? ଉଦ୍ଭିଦରେ ମେନଲି ଦି ପ୍ରକାରର ଟିସ୍ୟୁ ଅଛନ୍ତି। ଗୋଟେ ହେଉଛି ମେରିଷ୍ଟମାଟିକ୍ ଟିସ୍ୟୁ ଆଉ ଗୋଟେ ସ୍ଥାୟୀ ଟିସ୍ୟୁ। ୱାର୍ଡ ଗୁଡ଼ାକ ଏଇଠି ନୂଆ ନୂଆ କିଛି ୱାର୍ଡ ଆସିବ। ନୋଟ୍ ଯଦି ରଖିଛ, ନୋଟ୍ ଟିକେ କରିଚାଲ। ଫାର୍ଷ୍ଟ ଆସିବ ମେରିଷ୍ଟମାଟିକ୍ ଟିସ୍ୟୁ, ତାପରେ କ'ଣ ଆସିବ ବାବା? ସ୍ଥାୟୀ ଟିସ୍ୟୁ ଆସିବ। ତ ମେରିଷ୍ଟମାଟିକ୍ ଟିସ୍ୟୁର ମେନ୍ ଜିନିଷ ଏଇଟା ମନେ ରଖିବ କି ସିଏ ହେଉଛି ବୃଦ୍ଧି କରେଇବ, ବୃଦ୍ଧି ଟିସ୍ୟୁ କି ବଢ଼ି ବଢ଼ି ଚାଲିଥିବ। ସେ ଟିସ୍ୟୁ କ'ଣ ଆହୁରି ବାହାରିବେ, ଆହୁରି ବାହାରିବେ, ଆହୁରି ବାହାରିବେ, ଏଭଳିଆ ବିଭାଜନ ହେଇ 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 ସେ କ'ଣ ବଢ଼ି ବଢ଼ି ଚାଲିବ। ସେଇଗୁଡ଼ାକ ଟିସ୍ୟୁ ଗୁଡ଼ାକ କ'ଣ ଆମେ କହିବା? ମେରିଷ୍ଟମାଟିକ୍ ଟିସ୍ୟୁ କହିବା। ବାକି ଦ୍ୱିତୀୟଟା ଯୋଉ ରହିଲା ସ୍ଥାୟୀ ଟିସ୍ୟୁ, ତା ନାଁରୁ ହିଁ ଜାଣିପାରୁଛ କି ସିଏ ଆଉ ଭାଙ୍ଗିବନି, ବିଭାଜନ ହବନି ବା ବଢ଼ିବନି ସିଏ। ଠିକ ଅଛି, ଯାହା ହେଲା ସ୍ଥାୟୀ ହେଇକି ସେ ରହିଗଲା, ବାସ୍, ଆଉ ସେ ବଡ଼ ହବନି। କିନ୍ତୁ ମେରିଷ୍ଟମାଟିକ୍ ଟିସ୍ୟୁ କ'ଣ ବଡ଼ ହେଇ ହେଇ ଚାଲିଥିବ। ଠିକ ଅଛି, ମେରିଷ୍ଟମାଟିକ୍ର ଲକ୍ଷଣ ଦେଖିଦେବା ବା ଗୁଣ ଦେଖିବା। ଟିସ୍ୟୁ ଗୁଡ଼ାକ କ'ଣ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ସିଏ ଯୋଉ କୋଷକୁ ନେଇ ଗଠିତ, ସେ କୋଷ ଗୁଡ଼ାକ ଜୀବନ୍ତ, ମାନେ ବଞ୍ଚିଛନ୍ତି। ବଞ୍ଚିଛନ୍ତି ମାନେ କ'ଣ? ହାତ ଗୋଡ଼ ଧରି ବୁଲୁଛନ୍ତି ଚାରିଆଡ଼େ? ବଞ୍ଚିଛନ୍ତି। ବଞ୍ଚିଛନ୍ତିର ମାନେ ହେଉଛି ତାଙ୍କ ଭିତରେ କୋଷ ଜୀବକ ରହୁଛି, ତାଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲିଛି, ଶକ୍ତି ବାହାରୁଛି, ଶକ୍ତି ଭାଙ୍ଗୁଛି। ସେଇ ସବୁ ବିଭିନ୍ନ ପ୍ରକାର କୋଷର ଯୋଉ ପ୍ରକ୍ରିୟା, ଶୋଷଣ ହଉ, ଯାହା ବି ହଉ, କୋଷର ପ୍ରକ୍ରିୟା ସବୁ ଚାଲିଛି। କାହା ଭିତରେ? କୋଷମାନଙ୍କ ଭିତରେ, ଯେଉଁଗୁଡ଼ାକ ଜୀବନ୍ତ କୋଷ ବୋଲି ଆମେ କହିବା। ସେଗୁଡ଼ାକ କୋଉଠି ଅଛନ୍ତି? ମେରିଷ୍ଟମାଟିକରେ ଜୀବନ୍ତ କୋଷକୁ ନେଇକି ସେ ଗଠିତ। ଆଚ୍ଛା, କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ, ମାନେ ଜୀବନ ସାରା ସେ ବଢ଼ି ଚାଲିଥିବ, ବଡ଼ ହେଇ ଚାଲିଥିବ। ସେଇଥିପାଇଁ ତାଙ୍କର ବିଭାଜନ କ୍ଷମତା ଅଛି, ସେଇଥିପାଇଁ ତାକୁ ଆମେ ମେରିଷ୍ଟମାଟିକ୍ ଟିସ୍ୟୁ ବୋଲି କହୁଛନ୍ତି। କୋଷ ଗୁଡ଼ିକ ଆୟତକାର ଆଉ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଦେଖ, ଚିତ୍ର ଲଗେଇଛି, ସେଇଥିପାଇଁ କହିଲି ସୁନ୍ଦର ସୁନ୍ଦର ଚିତ୍ର ବାବା ଆସିବ ଚାପ୍ଟରରେ, କନଫ୍ୟୁଜନ ରହିବନି। ଚିତ୍ର ଦେଖିଲେ ତୁମକୁ କ'ଣ ମନେ ପଡ଼ିଯିବ ଜିନିଷଟା। କୋଷ ଗୁଡ଼ିକ ଦେଖୁଛ ଆୟତକାର, ତା ଆକାର ଦେଖୁଛ ଆୟତକାର ସବୁ। ଦେଖ, ଆୟତକାର କୋଷ ଗୁଡ଼ାକର ଆକାର ଦେଖିପାରୁଛ? ଆଉ କୋଷ ଗୁଡ଼ାକ ଦେଖ କେମିତି ରହିଛନ୍ତି। କୋଷ ଗୁଡ଼ାକ ପାଖାପାଖି ପୁରା ଲାଗାଲାଗି ହେଇକି, ପୁରା ଜାକି ଜୁକି ହେଇକି ରହିଛନ୍ତି। ତାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ନାହିଁ। ଅନ୍ତଃକୋଷୀୟ କ'ଣ? କୋଷ ଭିତର ଭିତର ଯୋଉ ସ୍ଥାନ। ଧର ଦିଟା କୋଷ ରହିଲା, ଦିଟା କୋଷ ଭିତର ସ୍ଥାନ ସବୁ ଗୁଡ଼ାକ ପୁରା ଯୋଡ଼ି ଜାଡ଼ି ହେଇକି ରହିଛନ୍ତି। ଭିତରେ ଆଉ ଫାଙ୍କା ଜାଗା ନାହିଁ, ଅନ୍ତଃକୋଷୀୟ ସ୍ଥାନ ଏମାନଙ୍କର ନାହିଁ। ତ ସେମାନେ ପରସ୍ପର ସହିତ କ'ଣ ହେଇକି ସଂଯୁକ୍ତ ହେଇକି ରହିଛନ୍ତି। ଆଚ୍ଛା, କୋଷ ଭିତ୍ତି ଏମାନଙ୍କର ପତଳା। କୋଷ ଭିତ୍ତି କ'ଣ କହିଥିଲି? କୋଷ ବାହାରେ ଯୋଉ ଆବରଣଟା, ସେଟା ଏମାନଙ୍କର କ'ଣ ପତଳା ପତଳା ଥାଏ। କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଆଉ ନ୍ୟଷ୍ଟି କ'ଣ ସୁସ୍ପଷ୍ଟ। କୋଷ ଜୀବକ କ'ଣ ମନେ ଅଛି? କୋଷ ଚାପ୍ଟରରେ କହିଥିଲି। ଧରାଯାଉ ଯୋଉ କୋଷ ରହିଲା, କୋଷ ଭିତରେ ଗୋଟେ ଅର୍ଦ୍ଧ ତରଳ ବା ତରଳ ଜିନିଷ ଭରି ହେଇକି ରହିଥିବ, ଯୋଉଠି ସବୁ କୋଷ ଅଙ୍ଗୁକା ମାନେ କ'ଣ ଭାସି ହଉଥିବେ ବୋଲି କହିଥିଲି, ହଁ କି ନାଇଁ? ତ କୋଷ ଜୀବକ ଭରି ହେଇକି ପୁରା ଫୁଲ ହେଇକି ରହିଛି। ଗୋଟେ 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 କୋଷ ଭିତରେ କୋଷ ଜୀବକ ସବୁ ଫୁଲ ହେଇକି ରହିଛି। ଆଉ ଯୋଉ ନ୍ୟଷ୍ଟି ରହିଛି, ସେ ଭଲ ଭାବରେ ଦେଖାଯାଏ, ସୁସ୍ପଷ୍ଟ। ଦେଖ, ରେଡ୍ ରେଡ୍ ଡଟ୍ ଗୁଡାକ ଦେଖିପାରୁଛ? ରେଡ୍ ରେଡ୍ ଡଟ୍ ଗୁଡାକ, ଏଗୁଡ଼ା ସବୁ କ'ଣ? ତାର ନ୍ୟଷ୍ଟି, କୋଷର ମୁଖିଆ ଯିଏ କହିଥିଲି, ସେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଠିକ ଅଛି, ମେରିଷ୍ଟମାଟିକର ଜାଣିଲେ ଏଇଟା। କୋଷରେ ରସଧାନୀ ଛୋଟ, ଅନ୍ତର୍ଜୀବକୀୟ ଜାଲିକା ଆଉ କ'ଣ ମାଇଟୋକଣ୍ଡ୍ରିଆ, ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। କିଛି କୋଷ ଅଙ୍ଗିକା ଏଇଭଳିଆ, ଯେଭଳିଆ ମାଇଟୋକଣ୍ଡ୍ରିଆ ରହିଲା ଆଉ ଅଲଗା କୋଷ ଅଙ୍ଗିକା ରହିଲା, ସେଗୁଡ଼ାକ ବି କୋଷ ଭିତରେ ଥାଏ। ଠିକ ଅଛି। ଆଚ୍ଛା, ନେକ୍ସଟ ଯୋଉ ଆମେ ମ୍ୟାରିଷ୍ଟୋମାଟିକର କ'ଣ ଦେଖିଲେ? ତାର ଲକ୍ଷଣ ଗୁଡ଼ାକ ଦେଖିଲେ କି କୋଷର ଲକ୍ଷଣ ଏଗୁଡ଼ା, ତାର ଗୁଣ ଏଗୁଡ଼ା ସବୁ। ଏବେ ଆମେ ସେଇ କୋଷକୁ ଦି ଭାଗରେ ଭାଗ କରିପାରିବା। ଗୋଟେ ହେଉଛି ପ୍ରାଥମିକ ମାରିଷ୍ଟମେଟିକ୍, ଆଉ ଗୋଟେ ହେଉଛି କ'ଣ ସେକେଣ୍ଡାରୀ ବା ଉତ୍ତର ମାରିଷ୍ଟମେଟିକ୍ ବୋଲି କହୁଛେ। ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ସେକେଣ୍ଡାରୀ, ଗୋଟେ ପ୍ରଥମ ଆଉ ଗୋଟେ ଦ୍ୱିତୀୟ ବୋଲି ଭାବିନିଅ। ଠିକ୍ ଅଛି। ଆଚ୍ଛା, ଭାଗ କାହିଁକି କଲେ ମ୍ୟାମ୍? ଭାଗ ଏଇଥିପାଇଁ କଲେ, କିଛି ମାରିଷ୍ଟମେଟିକ୍ ଟିସ୍ୟୁ ଆମେ ଦେଖିଲେ ଯେଉଁମାନେ କ'ଣ ବଡ଼ ହେଇ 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 ଚାଲିଛନ୍ତି, ବଢ଼ି ଚାଲିଛନ୍ତି। ଠିକ୍ ଅଛି। କିନ୍ତୁ ଆଉ ଷ୍ଟାର୍ଟିଂରୁ ଅଛନ୍ତି, ଷ୍ଟାର୍ଟିଂରୁ ଅଛନ୍ତି, ବଡ଼ ହେଇ ହେଇ ଚାଲିଛନ୍ତି। ଆଉ କିଛି ମେରିଷ୍ଟମାଟିକ୍ ଟିସ୍ୟୁ ଆମେ ଦେଖିଲେ, ଭାଇ ଏମାନେ ବଡ଼ ତ ହେଉଛନ୍ତି, କିନ୍ତୁ ଏମାନେ ଷ୍ଟାର୍ଟିଂରୁ ନଥିଲେ। ଏମାନେ ଷ୍ଟାର୍ଟିଂରୁ ନଥିଲେ, ସଡନଲି କୋଉଠୁ ଗୋଟେ ବାହାରି ପଡ଼ିଲେ, ବାହାରି ପଡ଼ିକି ଏବେ ବଡ଼ ହେଉଛନ୍ତି। ତ ଯେଉଁ ଫାଷ୍ଟରୁ ଥିଲେ ଆଉ ବଡ଼ ହେଉଛନ୍ତି, ତାଙ୍କୁ ଆମେ ପ୍ରାଥମିକ ବୋଲି କହିଲେ। ଆଉ ଯେଉଁମାନେ ଷ୍ଟାର୍ଟିଂରୁ ନଥିଲେ, ଏବେ କୋଉଠୁ ଗୋଟେ ବାହାରି ପଡ଼ିକି ବଡ଼ ହେଉଛନ୍ତି, ତାଙ୍କୁ ଆମେ କ'ଣ କହିବା? ଉତ୍ତର ମେରିଷ୍ଟମ୍ କହିବା ବା ସେକେଣ୍ଡାରୀ ମେରିଷ୍ଟମାଟିକ୍ ଟିସ୍ୟୁ ବୋଲି କହିବା। ଠିକ୍ ଅଛି। ଦେଖିଦେବା ତାହେଲେ କ'ଣ ଲେଖା ହେଇଛି। ଉଦ୍ଭିଦର କାଣ୍ଡ, ଚେର ଆଉ ପତ୍ରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ଏହାର ବିଭାଜନ ଦ୍ୱାରା ଶାଖା ପ୍ରଶାଖା ବାହାରିଥାଏ। ଯୋଉଟା ମୁଁ କହିଲି, କାଣ୍ଡ, ଚେର ଆଉ ପତ୍ରରେ ଷ୍ଟାର୍ଟିଂରୁ ଏଗୁଡ଼ାକ ରହିଛି ପ୍ରାଥମିକ ମାରିଷ୍ଟମ୍ ଟିସ୍ୟୁ। କିନ୍ତୁ ଯୋଉ ଉତ୍ତର ମାରିଷ୍ଟମ୍ ଯୋଉଟା ରହୁଛି, ସିଏ ପ୍ରଥମରୁ ନଥାଏ। ଏକ ବୀଜପତ୍ରୀ ଉଦ୍ଭିଦରେ ତ ଆଦୌ ଦେଖାଯାଏନି। ଏକ ବୀଜପତ୍ରୀ ଉଦ୍ଭିଦ କ'ଣ? ମନୋକୋଟାଇଲଡନ୍ ଯୋଉଟା କହିଥିଲି। ଏକ ବୀଜ ମାନେ ତାର ଯୋଉ ମଞ୍ଜି ଥିବ, ସେ ମଞ୍ଜିଟା କ'ଣ ଗୋଟିଏ ହିଁ ବୀଜ, ତାକୁ ମଝିରୁ ଫାଳ ଆଉ କରିପାରିବନି ତୁମେ। ତାହେଲେ ମଝିରୁ କାହାକୁ ଫାଳ କରିପାରିବା? ମଝିରୁ ଯେମିତି ଶିମ୍ବ ମଞ୍ଜି ରହିଲା, ଶିମ୍ବ ମଞ୍ଜିକୁ ଯେମିତି ତୁମେ ମଝିରୁ ଧର ଫାଳ କରିଦେଲ, ଫାଳ କଲେ କ'ଣ ଦେଖାହବ? ସମାନ ଦି ଫାଳ ତୁମକୁ ମିଳିବ, ହଁ କି ନାଇଁ? ଶିମ୍ବ ମଞ୍ଜିକୁ ଭାଙ୍ଗିଦବ, ସମାନ ଦି ଫାଳ ମିଳିବ। କିନ୍ତୁ ଏମିତି କିଛି ମଞ୍ଜି ଅଛି, ଯୋଉଗୁଡ଼ାକ ଭାଙ୍ଗିଦେଲେ ତୁମେ ଦି ଫାଳ ସେମିତି ତୁମକୁ ମିଳିବନି। ଯେମିତିକି ରହିଲା ଆମର ଧାନ। ଧାନକୁ କେବେ ଭାଙ୍ଗିଛ? ପୁରା ଏମିତି ଦି ଫାଳ ସମାନ କେବେ ହବ? କାରଣ ସେ ଗୋଟିଏ ବୀଜ, ତାର ଦି ଫାଳ ଭାଙ୍ଗରେ ଭାଙ୍ଗିବନି। ସେଇଭଳିଆ ଆଉ କ'ଣ ରହିଲା? ଘାସ ରହିଲା, କୋକୋନେଟ୍ ନଡ଼ିଆ ଭଳି ସେଇଭଳିଆ ରହିଲା, ମକା ସେଇଭଳିଆ ରହିଲା। ଏଗୁଡ଼ାକ ସବୁ କ'ଣ ମନୋକୋଟାଇଲଡନ୍ କହିବା ବା ଏକ ବୀଜପତ୍ରୀ କହିବା। ତ ଏଇ ଉଦ୍ଭିଦ ଗୁଡ଼ାକରେ କ'ଣ ହୁଏ? ଉତ୍ତର ମାରିଷ୍ଟମ୍ ଜମା ଆମକୁ ଦେଖାଯାଏ ନାହିଁ। ବାକି ଉଦ୍ଭିଦରେ ପ୍ରାୟ ଥାଏ। ପ୍ରାଥମିକ ମାରିଷ୍ଟମେଟିକ୍ ଟିସ୍ୟୁରୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସ୍ୟୁ ପୁଣି ବିଭାଜନ କ୍ଷମ ହୋଇ ଉତ୍ତର ମାରିଷ୍ଟମ୍ ହୁଅନ୍ତି। ମାନେ ଯେଉଁଗୁଡ଼ାକ ପ୍ରଥମ ମାରିଷ୍ଟମ୍ ଥିଲେ, ସେଇମାନେ କ'ଣ ହେଉଛନ୍ତି? ସେଇମାନେ ସ୍ଥାୟୀ ଭାବରେ ଥିଲେ, ତାପରେ ସେମାନେ କ'ଣ ହେଇକି ସେଇମାନେ ତାପରେ ପୁଣି ବଢ଼ିବାକୁ ଷ୍ଟାର୍ଟ କଲେ। ପ୍ରଥମ ମାରିଷ୍ଟମ୍ ବିଷୟରେ କ'ଣ ଜାଣିଲ? ଇଏ ଷ୍ଟାର୍ଟିଂରୁ ଅଛି, ଷ୍ଟାର୍ଟିଂରୁ ଅଛି, ବଡ଼ ହେଇ ଚାଲିଛି। ଠିକ୍ ଅଛି। ଆଉ କିଛି ଥିଲେ ଯେଉଁମାନେ ଷ୍ଟାର୍ଟିଂରୁ ନଥିଲେ, ଏଇ ପ୍ରାଥମିକ ମାରିଷ୍ଟମରୁ ହିଁ ଆସିଲେ। ଆସିକି ପୁଣି କ'ଣ ହେଉଛି? ସେକେଣ୍ଡାରୀ ମାରିଷ୍ଟମ୍ ବା ଉତ୍ତର ମାରିଷ୍ଟମ୍ ହେଇକି ବଡ଼ ହେଉଛନ୍ତି। ଠିକ୍ ଅଛି। ଦି ପ୍ରକାରର ମାରିଷ୍ଟମ୍ ବିଷୟରେ ଜାଣିଲେ। ଆଚ୍ଛା, ଏବେ ଦି ପ୍ରକାରର ମାରିଷ୍ଟମ୍ ବିଷୟରେ ଜାଣିଲା ପରେ ଏଇ ମାରିଷ୍ଟମେଟିକ୍ ଟିସ୍ୟୁକୁ ବି ଆଉ କିଛି ପ୍ରକାରର ଭାଗ କରିହବ। ଆଉ କିଛି ପ୍ରକାରର କାହିଁ ଭାଗ କରିବା? କାରଣ ଗଛର କିଛି ଅଂଶରେ ଏଇ ପ୍ରକାରର ଟିସ୍ୟୁ ମାନେ ଥାଆନ୍ତି। ଗଛର ଅଂଶ ହିସାବରେ ଆମେ ଭାଗ କରିପାରିବା କି କୋଉ ଅଂଶରେ କୋଉ ମାରିଷ୍ଟମ୍ ରହୁଛି। ଏଇଟା ଧରାଯାଉ ତୁମର ଗଛର ଚିତ୍ର ମୁଁ ଲଗେଇଲି। ଗଛର ଏଇଟା ଗଛର ଅଗ୍ରଭାଗ ଦେଖ, ଗଛର ଏଇଟା ଅଗ୍ରଭାଗ, ତାପରେ ଗଛର ଏଇ ଯୋଉ ମଝି ଭାଗ, ମଝି ଭାଗ, ତାପରେ ଇଏ ରହିବ ଗଛର ଗଣ୍ଡି ଭାଗ ରହିବ, ଚେର ଭାଗ ରହିବ। ଠିକ ଅଛି। ଗଛର ଅଗ୍ରଭାଗରେ କିଛି ପ୍ରକାରର ମାରିଷ୍ଟମେଟିକ୍ ଟିସ୍ୟୁ ଦେଖାଯାଏ। କେବଳ ଅଗ୍ରଭାଗରେ ତୁମେ ଦେଖିବ। ସେଗୁଡ଼ାକ ଆମେ କ'ଣ କହିବା? ଅଗ୍ରସ୍ଥ ମେରିଷ୍ଟମ୍ ବୋଲି କହିବା। କେବଳ ଅଗ୍ରଭାଗରେ, କାଣ୍ଡ ଆଉ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି, ଅଗ୍ରଭାଗରେ ମାନେ ଉପରେ ବି ରହିବ, ଆଉ ଯେ ଚେର ରହୁଛି, ଚେରର ଯୋଉ ଅଗ୍ରଭାଗ ରହିବ, ସେଠି ବି ରହିବ। ଅଗ ମାନେ କେବଳ ଭାବନି କି ଉପରେ ହିଁ, ତଳେ ବି ଯୋଉ ଚେର ରହୁଛି, ତା ଚେରର ବି ତ ଗୋଟେ ଅଗ ରହିବ। ଉପରଟା ସିନା ଉପରକୁ ବଢି ଚାଲିଛି, ଚେର କୋଉଠିକି ବଢିବ? ଚେର ତଳକୁ ବଢି ଚାଲିଛି। ମାନେ ଚେରର ଯୋଉ ଅଗ ରହିବ ବା ଉପର ଗଛର ଉପରେ ଯୋଉ ଅଗ ରହିବ, ଏଇ ଦିଟା ଜାଗାରେ ଆମେ କ'ଣ କରିବା? ଅଗ୍ରସ୍ଥ ମାରିଷ୍ଟମକୁ ଦେଖିବାକୁ ମିଳେ। ଅଗ୍ରସ୍ଥ ମାରିଷ୍ଟମ କ'ଣ କ୍ଲିୟର ହେଲା? ବୁଝିଲ? ଆଚ୍ଛା, ଫୁଲର ଉତ୍ପତ୍ତି ହେଇଥାଏ ବା ଶାଖା, ଡାଳ, ଚେର, ପତ୍ର, ଇଏ ସବୁ ଜିନିଷ କୋଉଠୁ ଆସେ? ଅଗ୍ରସ୍ଥ ମାରିଷ୍ଟମରୁ ଆସେ। କାରଣ ସେଟା କୋଉଠି ଥାଏ? ସାମ୍ନାରେ ବା ଟିପରେ ବା ଅଗରେ ଥାଏ। ତାପରେ ଆସିଲା ପାର୍ଶ୍ୱସ୍ଥ ମେରିଷ୍ଟମ। ପାର୍ଶ୍ୱସ୍ଥ ମେରିଷ୍ଟମ କୋଉଠି ଥାଏ? ପାର୍ଶ୍ୱସ୍ଥ ମେରିଷ୍ଟମ ଗଛର ଏଇଠି ଥାଏ। ଏଇ ଯେଉଁ ଗଛର ଯେଉଁ ଗଣ୍ଡିଟା କୁହନ୍ତି, ଗଛର ଗୋଟେ ଗୋଟେ ଗଣ୍ଡି ବହୁତ ମୋଟା ଥିବ, ଗୋଟେ ଗୋଟେ ସରୁଆ ଗଛ ହେଇଥିବ। ଅମୃତଭଣ୍ଡା ଗଛ ଯେମିତି ସରୁଆ, ବରଗଛ ଯେମିତି ପୁରା ବହୁତ ହି ମୋଟା ଟାଇପ୍ର ଥିବ। ଠିକ୍ ଅଛି, ଏଇସବୁ ଜିନିଷ ଏଇଗୁଡ଼ା କ'ଣ ପାର୍ଶ୍ୱସ୍ଥ ମେରିଷ୍ଟମ୍ ଏଇଠି ଥାଏ। ପାର୍ଶ୍ୱସ୍ଥ ମେରିଷ୍ଟମ୍ ରହିକି କ'ଣ ହବ? ଗଛର ଚେରକୁ ମୋଟା କରିବ ବା ଗଛର ଯେଉଁ ଚଉଡ଼ାଟା ସେ ମୋଟା କରିବ। ଗଛର ପାର୍ଶ୍ୱସ୍ଥ ମେରିଷ୍ଟମ୍ ତାକୁ କହିବା, ରାଇଟ୍? ଆଚ୍ଛା, ତାପରେ ରହିଲା ଅନ୍ତର୍ବିଷ୍ଟି ମେରିଷ୍ଟମ୍। ଏଟା କୋଉଠି ଥାଏ? ଇଏ ଦିଟା ନୋଡ୍ ଭିତରେ ଥାଏ, ମାନେ ଦିଟା ଗଣ୍ଠି ଭିତରେ ସବୁବେଳେ ୟାକୁ ମିଳିବ। ଦିଟା ଗଣ୍ଠି ଭିତରେ, ଯେମିତି ଏଟା ଗୋଟେ ରହିଲା ପତ୍ର, ଏଟା ଗୋଟେ ରହିଲା ପତ୍ର, ଧରାଯାଉ ଏଟା ଗୋଟେ ଡାଳ ବା ଏଟା ଗୋଟେ ଡାଳ, ଦିଟା ଡାଳ ଭିତରେ ଯୋଉ ଜାଗା ରହିଛି ନା ବାବା, ସେଇଠି ଆସିବ ତୁମର ଏଇ ମେରିଷ୍ଟମଟା। ସିଏ କ'ଣ କରିବ? ସେ ଫାଙ୍କ ବଢ଼େଇବ ବା ଭାବ କି ଉଚ୍ଚତା ବଢ଼େଇବ ବା ଟିକେ ଫାଙ୍କ ବଢ଼ଉଛି। ଏଇ ଜାଗାରେ ସେ ରହିବ। କ'ଣ? ଅନ୍ତର୍ବିଷ୍ଟ ମେରିଷ୍ଟମ୍ ବା ଇଣ୍ଟରକାଲାରୀ ମେରିଷ୍ଟମ୍ ବୋଲି ଇଂଲିଶରେ କୁହାଯାଏ। ଆଉ କୋଉଠି ଥାଏ? ଆଉ ସେ ଯୋଉ ଡେମ୍ଫରେ ବି ଥାଏ। ପତ୍ରର ଯୋଉ ଡେମ୍ଫ ଥିବ, ଯୋଉଠୁ ପତ୍ରଟାକୁ ଭାଙ୍ଗିବ ତୁମେ, ପତ୍ରର ଡେମ୍ଫରେ ବି ଅନ୍ତର୍ବିଷ୍ଟ ମେରିଷ୍ଟମ୍ ଥାଏ। ଆଚ୍ଛା, ଏହା ଏକବୀଜପତ୍ରୀ ଉଦ୍ଭିଦମାନଙ୍କରେ କାଣ୍ଡରେ ଥିବା ଗଣ୍ଠି ଉପରେ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ଏହି ଟିସ୍ୟୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପର ପବ ବା ଇଣ୍ଟରନୋଡର ଲମ୍ବରେ ବୃଦ୍ଧି ଘଟିଥାଏ। ପବ କୋଉଟା? ଏଇଟା ଯୋଉ କହିଲି, ଏଇ ଯୋଉ ଗୋଟେ ନୋଡ୍ ରହିଲା ଆଉ ଗୋଟେ ନୋଡ୍ ରହିଲା, ଏଇ ଯୋଉ ମଝି ଜିନିଷଟା ରହିଲା, ସେଇ ଯୋଉ ପବ ଯୋଉଟା, ତାର ଉଚ୍ଚତାକୁ ଇଏ ବୃଦ୍ଧି କରେଇବ। ଠିକ ଅଛି? ଠିକ ଅଛି ବେଟା। ଆଚ୍ଛା, ଏବେ ଆମେ କ'ଣ ପଢ଼ିଲେ? ମେରିଷ୍ଟମାଟିକ୍ ଟିସ୍ୟୁ ବିଷୟରେ ଏପର୍ଯ୍ୟନ୍ତ ପଢ଼ିଲେ କି ଯୋଉଗୁଡ଼ାକ ବଢ଼ଉଛନ୍ତି, ବଡ଼ ହେଉଛନ୍ତି। ଦ୍ୱିତୀୟ ପ୍ରକାରର କ'ଣ କହିଥିଲି? ସ୍ଥାୟୀ ଟିସ୍ୟୁ କହିଥିଲି କି ଯୋଉମାନେ ବଢ଼ୁନାହାନ୍ତି, ସେମାନେ ସେଇଭଳିଆ ରହିଗଲେ, ତାଙ୍କର କାର୍ଯ୍ୟ ଅଲଗା, ତାଙ୍କର ବୃଦ୍ଧି କାର୍ଯ୍ୟ ନୁହେଁ, ତାଙ୍କ କାର୍ଯ୍ୟ ଅଲଗା। ତାହେଲେ କ'ଣ ରହିଲା ସ୍ଥାୟୀ ଟିସ୍ୟୁରେ? ସ୍ଥାୟୀ ଟିସ୍ୟୁରେ ବିଭିନ୍ନ ପ୍ରକାର ତାହେଲେ ଆମର ରହିଛି। ସ୍ଥାୟୀ ଟିସ୍ୟୁରେ ମୁଖ୍ୟତଃ ଦୁଇ ପ୍ରକାର ଆମେ ରଖିଲେ। ଗୋଟେ ରହିଲା ସରଳ ଟିସ୍ୟୁ, ନାଁଟିରୁ ଜାଣିପାରୁଥିବ କି ଟିସ୍ୟୁଟା ବହୁତ ହି ସରଳ ବା ଗୋଟେ କ'ଣ ଗୋଟେ ଲେୟର କହିପାରିବ ବା ସରଳତା, ଗଠନଟା ହିଁ ସରଳ। ଠିକ ଅଛି? ଦ୍ୱିତୀୟଟା ହେଉଛି ଜଟିଳ ଟିସ୍ୟୁ। ନାଁରୁ ଜାଣୁଥିବ ଜଟିଳ ଟିସ୍ୟୁ ମାନେ କ'ଣ? ଟିକେ କଠିନ, ଟିକେ ମାନେ କ'ଣ ଟିକେ ଜଟିଳ ହେଇକି ହେଇଛି, ତାହେଲେ ବହୁତ ଗୁଡ଼େ କ'ଣ ଘାଣ୍ଟା ଘାଣ୍ଟି ହେଇଯାଇଛି। ଠିକ ଅଛି? ଆଚ୍ଛା, ଜଟିଳ ଟିସ୍ୟୁରେ ତୁମର ଗୋଟେ ଜାଇଲମ୍ ଅଛି ଆଉ ଗୋଟେ ଫ୍ଲୋଏମ୍ ଅଛି। ଜଟିଳ ଟିସ୍ୟୁରେ ଜାଇଲମ୍ ଆଉ ଫ୍ଲୋଏମ୍ ଦେଖିବାକୁ ପଡ଼ିବ। ଆଉ ସରଳ ଟିସ୍ୟୁକୁ ପୁଣି ଚାରି ଭାଗରେ ଆମେ ବିଭକ୍ତ କରିଛନ୍ତି। ସରଳ ଟିସ୍ୟୁ ଗୋଟେ ଆସିବ ପାରେନକାଇମା, କଲେନକାଇମା, ଆଉ ତିନି ଭାଗରେ ସରି ବିଭକ୍ତ କରିଛନ୍ତି। ଗୋଟେ ହେଉଛି ପାରେନକାଇମା, କଲେନକାଇମା ଆଉ ସ୍କ୍ଲେରେନକାଇମା। ଆଚ୍ଛା, ନାଁ ଗୁଡ଼ାକ ଶୁଣିକି ନିହାତି ଟିକେ ଟଫ୍ ଲାଗୁଥିବ। କିଛି ବ୍ୟସ୍ତ ହୁଅନି, ଗୋଟେ ଗୋଟେ ଚିତ୍ର ସହିତ ବୁଝେଇବି, ଚିତ୍ର ସହିତ ତାର କାର୍ଯ୍ୟ ବୁଝେଇଦେବି, ମନେ ରହିଯିବ, ଆଉ ଜମା ଭୁଲିବନି, ଜମା ଭୁଲିବନି, ବ୍ୟସ୍ତ ହୁଅନି। ଦେଖ, ଗୋଟେ ଗୋଟେ ଦେଖିବା। ଆଚ୍ଛା, ପ୍ରଥମେ ହେଉଛି କ'ଣ? ପ୍ରଥମେ ଆମେ ଦେଖିବା ପାରେନକାଇମା ବିଷୟରେ ଦେଖିବା। ଠିକ ଅଛି? ଏଇଟା ହେଉଛି କ'ଣ? ପାରେନକାଇମା। ଏଇଟା ହେଉଛି କ'ଣ? ପାରେନକାଇମା ଟିସ୍ୟୁ। ଠିକ ଅଛି? କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର ବା ଡିମ୍ବାକାର, ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ଥାଏ। କୋଷ ଗୁଡ଼ାକ ବାବା ଦେଖିବା ପାଇଁ କେମିତି? କୋଷ ଗୁଡ଼ିକ ଏଇଭଳିଆ ଦେଖିବା ପାଇଁ। ଚିତ୍ରକୁ ଧ୍ୟାନ ଦେଇକି ଦେଖ, ମନେ ରହିଯିବ, ଜମା ଆଉ କନଫ୍ୟୁଜ ହବନି। ପାରେନକାଇମା ଦେଖ, ପଟା କେମିତି ଲେଖନ୍ତି ଆମେ? ପଟା ଏମିତି ଲେଖନ୍ତି କି ନାଇଁ? ଗୋଲିଆ କରିକି, ପୁରା ପେଟୁଆ ପ, ପୁରା ଗୋଲିଆ ହେଇକି ଠୁନ୍ ଠୁନ୍ ହେଇକି ଥିବ ପଟା। ତ ୟାର କୋଷ ଗୁଡ଼ାକ ବି ସେଇଭଳିଆ। ମନେ ରହିବ? ମନେ ରହିବ ବଚ୍ଚା? ଏବେ ପଟା ଦେଖିବାକୁ ଯେମିତି, ଏଟା ବି ସେମିତି। ଏଇଟା ଦେଖ, ପ ଭଳିଆ ଦେଖାହଉଛି। ଏଇଟା ଦେଖ, ଏଟାକୁ ବି ମୁଁ ପ ଲେଖିଦେବି। ଏଟା ଦେଖ, ଏଟାକୁ ବି ମୁଁ ପ ଲେଖିଦେବି। ଏଟାକୁ ବି ପ ଲେଖିଦେବି। ତ ୟା କୋଷ ଗୁଡ଼ାକ ବି ଠିକ ପ ଭଳିଆ ଦେଖିବା ପାଇଁ, କ'ଣ ଗୋଲାକାର ବା ଡିମ୍ବାକାର। ଠିକ ଅଛି? କୋଷ ଗୁଡ଼ାକ ସେଇଭଳିଆ। କୋଷ ଭିତରେ ଦେଖ, ସବୁ ଫାଙ୍କା ଜାଗା ଦେଖିପାରୁଛ? ଏଇ ସବୁ ଫାଙ୍କା ଜାଗା ସବୁ ଦେଖ, କେତେ ଫାଙ୍କା ଜାଗା କୋଷ ଭିତରେ, ହଁ କି ନାଇଁ? ତ ଏକୁ ଆମେ କ'ଣ କହିବା? ଅନ୍ତଃକୋଷୀୟ ସ୍ଥାନ କହିଥିଲି। କୋଷ ଭିତରେ ଯୋଉ ଫାଙ୍କା ଜାଗା, ଅନ୍ତଃକୋଷୀୟ ସ୍ଥାନ ତାକୁ କୁହାଯାଏ। ତ ଏଇ ଅନ୍ତଃକୋଷୀୟ ଜାଗା ୟାର ବହୁତ, ଫାଙ୍କା ଜାଗା ୟାର ବହୁତ ଦେଖିବାକୁ ମିଳେ। କୋଉଠି? ପାରେନକାଇମା ଟିସ୍ୟୁରେ। ଠିକ ଅଛି? ଆଚ୍ଛା, ମରୁ ଉଦ୍ଭିଦ ମାନଙ୍କରେ କୋଷ ଗୁଡ଼ିକ ଅତି ନିବିଡ଼ ଭାବେ ଲାଗି ରହିଥିବାରୁ ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ଥାଏ। ମରୁ ଉଦ୍ଭିଦ ମାନେ ଯୋଉଗୁଡ଼ାକ ଡେଜର୍ଟ ଏରିଆରେ ହୁଏ। ବା ମରୁଭୂମିରେ ଯେଉଁ ଉଦ୍ଭିଦ ଗୁଡ଼ାକ ହୁଏ, ଠିକ୍ ଅଛି, କଣ୍ଟା ଜାତୀୟ ଉଦ୍ଭିଦ, ମରୁଭୂମିରେ ଯେଉଁ ଉଦ୍ଭିଦ ଗୁଡ଼ାକ ହୁଏ, ତାଙ୍କର ଏଇ ସ୍ଥାନ କ'ଣ ବହୁତ କମ୍ ଥାଏ, ସେଗୁଡ଼ାକ ସବୁ ଲାଗା ଲାଗି ହେଇକି ଥାଏ। କିନ୍ତୁ ଯେଉଁଗୁଡ଼ାକ ଜଳରେ ଯେଉଁ ଉଦ୍ଭିଦ ଗୁଡ଼ାକ ହୁଅନ୍ତି, ପାଣିରେ ଯେଉଁ ଉଦ୍ଭିଦ ଗୁଡ଼ାକ ହୁଅନ୍ତି, ଆଚ୍ଛା ଦେଖିଛ, ପାଣିରେ ଯେଉଁ ଗୁଡ଼ାକ ହୁଅନ୍ତି, ସେଗୁଡ଼ା ସବୁ ଭାସୁଥାନ୍ତି, ହଁ କି ନାହିଁ? ଦଳ ଯେଭଳିଆ, ନହେଲେ ପୋଖରୀରେ ସବୁ ଯେଉଁ ରହିଲା, ପୋଖରୀରେ ଅଲଗା ଅଲଗା ସବୁ ବଡ଼ ବଡ଼ ପତ୍ର ନେଇକି ସବୁ ଭାସୁଥାନ୍ତି ଯେଉଁଗୁଡ଼ାକ, ସେଇଗୁଡ଼ାକ ସବୁ କ'ଣ ଜଳରେ ଯେଉଁ ଉଦ୍ଭିଦ ହୁଅନ୍ତି ତାକୁ ଆମେ କହିବା। ସେଥିରେ କ'ଣ ହୁଏ? ସେଥିରେ ଯେଉଁ ଏଇ ଅନ୍ତଃକୋଷୀୟ ସ୍ଥାନ ଅଛି, ଯେଉଁ ଖାଲି ଜାଗା ଅଛି, ଖାଲି ଜାଗା ଭିତରେ କ'ଣ ବାୟୁ ଭରିକି ଥାଏ, ଏୟାର ଭରିକି ଥାଏ। ଯେହେତୁ ଏୟାର ଭରିକି ଥାଏ, ସେଗୁଡ଼ାକ କ'ଣ ହୁଏ? ସେଗୁଡ଼ାକ ଫୁଲିବ, ହାଲକା ହବ, ହାଲକା ହେଇ କ'ଣ ଭାସିବ। ବାୟୁ ଭରିକି ତାକୁ ଭାସିବାରେ ସାହାଯ୍ୟ କରେ। କୋଉଠି? ଜଳଜ ଉଦ୍ଭିଦ ଗୁଡ଼ାକରେ। କୋଉଠି ଥାଏ ବାୟୁ? ପାରେନକାଇମା ଟିସ୍ୟୁର ଅନ୍ତଃକୋଷୀୟ ସ୍ଥାନରେ ବାୟୁ ଭର୍ତ୍ତି ହେଇକି ଥାଏ। କୋଉଠି ଥାଏ? ଜଳଜ ଉଦ୍ଭିଦରେ। ଠିକ ଅଛି। ଆଚ୍ଛା, ଯେହେତୁ ବାୟୁ ଭରିକି ଥାଏ, ଏଇଭଳିଆ ଟିସ୍ୟୁକୁ ଆମେ କ'ଣ କହିବା? ଏରେନକାଇମା ବୋଲି କହିବା। ଏୟାରରୁ ଆସିଛି ଏରେନକାଇମା, ଏରେନକାଇମା ଟିସ୍ୟୁ ବୋଲି କହିବା। ଠିକ ଅଛି, ଏପର୍ଯ୍ୟନ୍ତ କ୍ଲିୟର ହେଲା? ଆଚ୍ଛା, ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍, ମେଜୋଫିଲ୍ ଆଦି ପାରେନକାଇମା ଦ୍ୱାରା ଗଠିତ। ଆଚ୍ଛା ମ୍ୟାମ୍, ଏତେ ସବୁ ଜିନିଷ ପଢ଼ି ଦେଇଗଲେ, କ'ଣ ଏଗୁଡ଼ା ସବୁ? ଏଇଗୁଡ଼ାକ ସବୁ ହେଉଛି, ଧରାଯାଉ ତୁମେ ଗୋଟେ ଉଦ୍ଭିଦ ନେଲ, ଉଦ୍ଭିଦ ନେଇକି ଗଛଟେ ନେଇକି ତାକୁ କ'ଣ କାଟିଦେଲ। ଠିକ ଅଛି, ଲମ୍ବା ଗଛଟେ ଅଛି, ତାକୁ ଏମିତି କାଟିଦେଲ। କାଟି ଦେଇକି ଦି ସ୍ଲାଇସ୍ କରିବ, କରିକି ସେଇ ଯେଉଁ ଛୋଟିଆ ଗୋଟେ ଡିସ୍କ ଭଳିଆ ଆସିବ, ତାକୁ ଏମିତି ଦେଖିବ। ଛୋଟ ଡିସ୍କ ଭଳିଆ ଆସିବ, ତାକୁ ଦେଖିବ। ତାକୁ ଦେଖିଲେ କ'ଣ କ'ଣ ଇଏ କହୁଛି? କହୁଛି ଏପିଡର୍ମିସ୍। ଏପିଡର୍ମିସ୍ ମାନେ ତାର ତ୍ୱଚା, ତାର ଯୋଉ ତ୍ୱଚା ବା ଗ୍ରୀନ କଲରର ଯୋଉ ତ୍ୱଚାଟା ବାହାରେ ରହିଛି, ଗଛର ଯୋଉ ବାହାର ଗ୍ରୀନ କଲର ତ୍ୱଚାଟା, ସେଇଟା ଦେଖିବ। ସେଇଟା ଏଇଥିରୁ ଗଠିତ। ଠିକ ଅଛି। ତାପରେ ଆଉ କ'ଣ ଗଠିତ? କର୍ଟେକ୍ସ ଗଠିତ। ୟା ଭିତରେ ଯୋଉ ଜାଗାଟା ରହିବ, ୟା ଭିତରେ ଯୋଉ କିଛି ଅଂଶ ରହିବ, ତାକୁ କର୍ଟେକ୍ସ କୁହାହବ। ସେଟା ବି ଗଠିତ। ତା ଭିତରେ ବି ଗୋଟେ ଲେୟର ରହିବ, ତା ଭିତରେ ବି ଗୋଟେ ଲେୟର ରହିବ। ସେଟାକୁ ଆମେ କ'ଣ କହିବା ବେଟା? ସେଟାକୁ ଆମେ କ'ଣ କହିବା? ପିଥ୍ କହିବା। ଜାଇଲେମ୍ ଫ୍ଲୋଏମ୍ ତ ନୁହେଁ, ପିଥ୍ କହିବା। ଠିକ ଅଛି। ୟା ଭିତରେ ଯୋଉ ଅଂଶ ରହିଲା, ତାକୁ ପିଥ୍ କହିବା। ସେଟା ବି କୋଉଥିରୁ ଗଠିତ? ପାରେନକାଇମା ଟିସ୍ୟୁରୁ ଗଠିତ। ଠିକ ଅଛି, ଏପର୍ଯ୍ୟନ୍ତ କ୍ଲିୟର ହେଲା? ରାଇଟ୍। ଆଚ୍ଛା, ଏଟା କ୍ଲିୟର ହେଇଗଲା। ନେକ୍ସଟ ହଉଛି କ'ଣ? କଲେନକାଇମା। ପାରେନକାଇମା, କଲେନକାଇମା, ସ୍କ୍ଲେରେନକାଇମା, ଏଇ ତିନିଟା ଟିସ୍ୟୁ କୋଉଠୁ ଆସିଲା? ଆମର ସରଳ ଟିସ୍ୟୁରୁ ଆସିଲା। ସରଳ ଟିସ୍ୟୁର ପ୍ରକାର ଭେଦ ଗୋଟେ କମ୍ପ୍ଲିଟ୍ କରିଦେଲେ। ଏବେ ଦେଖିବା କଲେନକାଇମା ବିଷୟରେ। ଏଗୁଡ଼ିକ ସାଧାରଣତଃ ଲମ୍ବାକାର ଆଉ ଦୁଇ ପଟରେ ମୁନିଆ କୋଷ ଭିତ୍ତି ଥାଏ। ଦେଖ, ଚିତ୍ର ଲଗେଇଛି, ଦେଖ, ଚିତ୍ର ଲଗେଇଛି, ଦେଖ, ଜମା କନଫ୍ୟୁଜ ହବନି। ଏଗୁଡ଼ାକ କୋଷ ଗୁଡ଼ାକ, ଏଇଗୁଡ଼ା ଦେଖୁଛ, ମୁନିଆ ହେଇକି ଅଛି, ମୁନିଆ ମୁନିଆ ହେଇକି ଅଛି। ୟାର କୋଷ ଭିତ୍ତି ଗୁଡ଼ାକ ସବୁ ମୁନିଆ ହେଇକି ଅଛି। ତ କଲେନକାଇମାରେ କ'ଣ? କଲେନକାଇମାରେ କୋଷ ଭିତ୍ତି ଗୁଡ଼ା ସବୁ ମୁନିଆ ହେଇକି ଅଛି। ଆଚ୍ଛା, ଯଦି ମୁଁ ଏଇଠି କ ଲେଖିବି, ମୁଁ ଯଦି ଏଇଠି କ ଲେଖିବି, କ ର ତଳେ କ'ଣ? କ ରୁ କଣ୍ଟା ଲେଖି ହବ? କ ରୁ ମୁଁ କଣ୍ଟା ଲେଖିବି କି? କ ରୁ ଯଦି ମୁଁ କଣ୍ଟା ଲେଖିଲି, କଣ୍ଟାଟା କେମିତି ଟିକେ ମୁନିଆ ଥାଏ, ହଁ କି ନାଇଁ? କଣ୍ଟାଟା ମୁନିଆ ଥାଏ। ତ ଏଇ ଯୋଉ କୋଷ ଗୁଡ଼ିକ ଅଛି, ଇଏ କୋଷ ଗୁଡ଼ିକ ବି ତ ସବୁ ମୁନିଆ ମୁନିଆ। ତାହେଲେ କଲେନକାଇମା ଯେତେବେଳେ ପଢିବ, କଲେନକାଇମାର କୋଷ କେମିତି କହିଥିଲେ ମ୍ୟାମ୍, କେମିତି କହିଥିଲେ, ସେତେବେଳେ କ'ଣ ମନେ ପକେଇବ? କଲେନକାଇମା କଣ୍ଟା, କଣ୍ଟାଟା ମୁନିଆ। ତ ଏଇ ଯୋଉ କୋଷ ଗୁଡାକ ରହିଲା, ତାହେଲେ ଏଗୁଡାକ ମୁନିଆ। ତ ଏଗୁଡାକର କୋଷ ଭିତ୍ତି ଗୁଡା ସବୁ ମୁନିଆ ମୁନିଆ ହେଇକି ଥାଏ, ମୁନିଆ ହେଇକି ସବୁ କୋଷ ଗୁଡାକ ସବୁ ରହିଥାଏ। ଠିକ ଅଛି। ଆଚ୍ଛା, ତାପରେ ଆଉ କ'ଣ? ୟାର ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥାଏ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ ବେଟା, ଷ୍ଟାର ମାର୍କ କରୁଛି, ଏକ୍ଜାମରେ ଆସିବାର ବହୁତ ଚାନ୍ସ ରହିଛି। କଲେନକାଇମା ଟିସ୍ୟୁରେ ଅନ୍ତଃକୋଷୀୟ ସ୍ଥାନ, ଅନ୍ତଃକୋଷୀୟ କ'ଣ କହିଥିଲି? କୋଷ ଭିତରେ ଯୋଉ ସ୍ଥାନ। କୋଷ ଭିତରେ ୟାର ଫାଙ୍କା ଜାଗା ଅଛି କି ଦେଖ। ଆମେ ସିନା ଦେଖିକି ଆସିଲେ ପାରେନକାଇମାରେ ଫାଙ୍କା ଜାଗା ଥିଲା, ଏଥିରେ କ'ଣ ଫାଙ୍କା ଜାଗା ଅଛି? ନାହିଁ। ଏଇ ସବୁ ସବୁଜ ସବୁଜ ଭରିକି ରହିଛି। କ'ଣ ରହିଛି ସେଗୁଡାକ? ସେଗୁଡାକ ହଉଛି ଲିଗ୍ନିନ୍। ତା ନାଁ ମନେ ରଖିବ, ଲିଗ୍ନିନ୍ ଭରିକି ରହିଛି। ଯେହେତୁ ଲିଗ୍ନିନ୍ ଏଇଭଳିଆ ଭରିକି ରହିଛି, ଇଏ କୋଷ କ'ଣ ହବ? ଇଏ କୋଷ ଟାଣ ହବ। ଲିଗ୍ନିନ୍ ଭରିକି ରହିଛି। ଆଉ କ'ଣ ହବ? ନମନୀୟ ହବ। ନମନୀୟ ମାନେ କ'ଣ? ସହଜରେ ବଙ୍କା ହେଇଯାଇ ପାରୁଥିବ। ସେଇଥିପାଇଁ ଗଛର ଯୋଉ ଡାଳ ରହିଥାଏ, ଦେଖିଛ, ବଡ଼ ବଡ଼ ଡାଳ ରହିବ, ତୁମେ ଡାଳକୁ ଧର ଟାଣି ଆଣିବ ତଳକୁ, ଡାଳ କ'ଣ ନଇଁ ଆସେ। ଭାଙ୍ଗି ଯାଇକି ଭାଙ୍ଗେନି, ନଇଁ ଆସେ। ତୁମେ ପୁଣି ଛାଡ଼ିଦେବ, ସେ ପୁଣି ଉପରକୁ ପଳେଇବ। ଡାଳ ଆଉ ଶାଖା କ'ଣ ହେଇପାରେ? ବଙ୍କା ହେଇପାରେ। କ'ଣ ପାଇଁ? ଏଇ ଜିନିଷ ପାଇଁ କି ଲିଗ୍ନିନ୍ ରହିଛି ଆଉ ସେଗୁଡ଼ିକ କୋଲେନ୍ କାଇମା ଟିସ୍ୟୁରୁ ଗଠିତ ହେଇଥାଏ। ଠିକ ଅଛି, କ୍ଲିଅର ହେଲା? କ୍ଲିଅର ହେଲା? କୋଲେନ୍ କାଇମା ଟିସ୍ୟୁ କାହିଁକି ରହିଲା? ମୁନିଆ କୋଷଯୁକ୍ତ କୋଷ ଭିତ୍ତି ମୁନିଆ ରହିବ, ଭିତରେ ଲିଗ୍ନିନ୍ ରହିବ, ଆଉ କ'ଣ ରହିବ? ଟାଣ ଆଉ ନମନୀୟ ରହିଛି କୋଷର ନେଚରଟା, ଟିସ୍ୟୁର ନେଚରଟା। ଆଚ୍ଛା, ମରୁ ଉଦ୍ଭିଦ ମାନଙ୍କରେ କୋଲେନ୍ କାଇମାର ସ୍ତର ମୋଟା, ଜଳଜ ଉଦ୍ଭିଦ ମାନଙ୍କରେ ଏହା ନଥାଏ। ତ ଯୋଉମାନେ ମରୁଭୂମିରେ ଯୋଉ ଉଦ୍ଭିଦ ଗୁଡାକ, ସେଥିରେ କ'ଣ ଥାଏ? ଟିକେ ମୋଟା ସ୍ତରର କୋଲେନ୍ କାଇମା ଥାଏ। ଆଉ ଯେ ଜଳଜ ଉଦ୍ଭିଦ ଯୋଉଟା ପାଣିରେ ରହୁଛନ୍ତି, ସେଥିରେ ଏଇ ଟିସ୍ୟୁଟିଏ ତୁମକୁ ଦେଖିବାକୁ ମିଳିବ ନାହିଁ। ରାଇଟ୍। ଆଉ ଗୋଟେ ପ୍ରକାରର ଟିସ୍ୟୁ ଥାଏ, ଯୋଉଟା କୋଲେନ୍ କାଇମା ଭିତରେ ରହିବ। ସିଏ ହଉଛି କ'ଣ? ସିଏ ହଉଛି ତା ପାଖରେ କ'ଣ ଥାଏ? ସବୁଜ କଣିକା ଥାଏ। ସେଟା ତୁମକୁ ପାରେନ୍ କାଇମାରେ ବି ଦେଖିବାକୁ ମିଳିବ। ଠିକ ଅଛି, ପାରେନ୍ କାଇମାରେ ବି ଦେଖିବାକୁ ମିଳିବ। ସବୁଜ କଣା ଥିବ ସେଇ ଟିସ୍ୟୁ ଭିତରେ, ତାକୁ ଆମେ କ'ଣ କହିବା? କ୍ଲୋରେନ୍ କାଇମା କହିବା। ତା ଭିତରେ କ'ଣ ସବୁଜ କଣା ଥିବ। ସବୁଜ କଣା କ'ଣ କିରେ? ସବୁଜ କଣା ହଉଛି କ୍ଲୋରୋଫିଲ୍। କ୍ଲୋରୋଫିଲ୍ ରହିଲେ କ'ଣ ହୁଏ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ତ ତେଣୁ ଏଇଭଳିଆ ଯୋଉ ଟିସ୍ୟୁ ଗୁଡ଼ିକ ଥିବ, ଯୋଉଥିରେ ସବୁଜ କଣା ଥିବ ଆଉ ସେ କ୍ଲୋରେନ୍ କାଇମା ହେଇଥିବ, କ'ଣ କଲେନ୍ କାଇମା ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା? କ୍ଲୋରେନ୍ କାଇମା କହିବା। କନଫ୍ୟୁଜ ହେଇଯିବ କି? କନଫ୍ୟୁଜ ହେଇଯିବ କି? ୟାର ନାଁ ହଉଛି କ'ଣ? କଲେନ୍ କାଇମା। ଯୋଉଠି ବି ବସିଛ, ମୋ ସହିତ କୁହ ପିଲାମାନେ। ସେଇଥିପାଇଁ ବାରମ୍ବାର କହୁଛି, ଯୋଉଠି ବି ବସିଛ, ମୋ ସହିତ କୁହ, କୋଲେନ୍ କାଇମା। କାହା ବିଷୟରେ ଆମେ ପଢୁଛନ୍ତି? କୋଲେନ୍ କାଇମା। ଆଚ୍ଛା, କୋଲେନ୍ କାଇମାର ଯଦି ସବୁଜ କଣା ରହୁଛି, ତାର ନାଁ କ'ଣ? କ୍ଲୋରେନ୍ କାଇମା ର ଆସିବ, କ୍ଲୋରେନ୍ କାଇମା। ଠିକ ଅଛି, ଭୁଲିବନି। କ୍ଲୋରେନ୍, କ୍ଲୋରେନ୍, କ୍ଲୋରୋ କୋଉଠୁ ଆସିଲା? କ୍ଲୋରୋଫିଲ୍ ରୁ ଆସୁଛି। କ୍ଲୋରୋଫିଲ୍ ରୁ ଆସୁଛି କ'ଣ? କ୍ଲୋରେନ୍ କାଇମା। ଠିକ ଅଛି। ଇଏ କ'ଣ କରିବ? ସବୁଜ କଣା ଥିବ, ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିବ। କାହା ଅଣ୍ଡରରେ ଇଏ ସବୁ ଆସୁଛି? ସରଳ ଟିସ୍ୟୁ ଅଣ୍ଡରରେ ଏମାନେ ସବୁ ଆସୁଛନ୍ତି। ଆଚ୍ଛା, ପାରେନ୍ କାଇମା ଦେଖିଦେଲେ, କଲେନ୍ କାଇମା ଦେଖିଦେଲେ, ଏବେ କ'ଣ ଦେଖିବା? ସ୍କ୍ଲେରେନ୍ କାଇମା ଦେଖିବା। ତୃତୀୟ ପ୍ରକାରର ଟିସ୍ୟୁ ଆମେ ଦେଖିବା, ସ୍କ୍ଲେରେନ୍ କାଇମା। ଆଚ୍ଛା, କୋଷ ଗୁଡ଼ିକ ମୃତ। ସ୍କ୍ଲେରେନ୍ କାଇମାର କୋଷ ଗୁଡ଼ିକ ମୃତ। ଉଦାହରଣ କ'ଣ? ନଡ଼ିଆ। ନଡ଼ିଆର ଯୋଉ କତା ଦେଖିଛ? ନଡ଼ିଆ କତା, ନଡ଼ିଆକୁ ଯେତେବେଳେ ଚିରି କାଢନ୍ତି, ନଡ଼ିଆ ପାଚି ଯାଇଥିବ, ଚିରି କାଢିବେ, ନଡ଼ିଆ କତା ଯୋଉ ତନ୍ତୁ ବା ଫାଇବର ବାହାରିବ, ସିଏ ସବୁ ସ୍କ୍ଲେରେନ୍ କାଇମା ଟିସ୍ୟୁକୁ ନେଇକି ଗଠିତ। କୋଷ ଗୁଡ଼ିକ ମୃତ ମାନେ କ'ଣ? କୋଷରେ ଆଉ କିଛି କାମ ହଉନି। କୋଷରେ ଆଉ କିଛି କାମ ହଉନି, ଶୋଷଣ ଭଳି କାମ କିଛି ହଉନି, କୋଷରେ କିଛି ପ୍ରକ୍ରିୟା ଆଉ ହଉନି। ଡେଡ୍ ସେଲ୍ ଗୁଡାକ। ଠିକ ଅଛି, ସେ ରହିବା ନ ରହିବା ସହିତ ସମାନ। କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହେଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଆଉ ଶକ୍ତ ହୋଇଥାଏ। ଲିଗ୍ନିନ୍ ଏଥିରେ ବି ଜମା ହେଇକି ଅଛି। ଦେଖ, ଏଥିରେ ବି ଲିଗ୍ନିନ୍ ଜମା ହେଇକି ଅଛି। ଆଉ କ'ଣ ଥାଏ? ସେଇଥିପାଇଁ ବହୁତ ହି ଦୃଢ଼ ଆଉ ଶକ୍ତ ହେଇକି ଥାଏ। ନଡ଼ିଆର ଯୋଉ ସେଲ୍ଟା ରହିଥିବ, ନଡ଼ିଆର ଯୋଉ କ'ଣଟା ସେଇଟା, ତାର ଯୋଉ ସଢୁଆଟା କେତେ ଶକ୍ତ ହେଇକି ଥାଏ। ତ ବହୁତ ପରିମାଣରେ ଲିଗ୍ନିନ୍ ଜମା ହେଇକି ଥାଏ। ଦେଖ, ଏଇଭଳିଆ ହେଇଛି। ଏଇଭଳିଆ କୋଷ ଗୁଡାକ ଏଇଭଳିଆ ଦେଖିବା ପାଇଁ। ଆଉ ଯୋଉ ଭିତରେ ଯୋଉ ଅନ୍ତଃକୋଷୀୟ ସ୍ଥାନ ରହିଲା, ଯୋଉ ମଝାମଝି ଜାଗା ରହିଲା, ବହୁତ ପରିମାଣରେ ଲିଗ୍ନିନ୍ କ'ଣ ଜମା ହେଇକି ତା ଭିତରେ ରହିଛି। ଠିକ ଅଛି। ଏଟା ଦୁଇ ପ୍ରକାରର ଥାଏ। ଗୋଟେ ହଉଛି ଦୃଢ଼ ତନ୍ତୁ ଆଉ ଗୋଟେ ହଉଛି ଦୃଢ଼ କୋଷ ଥାଏ। ଠିକ ଅଛି। ଏହି ପ୍ରକାର ଟିସ୍ୟୁ ମେନଲି ଆମକୁ କୋଉଠି ଦେଖିବାକୁ ମିଳେ? ଯୋଉ ନଳିତା, ଛଣ, କୁଟା, ଏଇଗୁଡା ସବୁ କ'ଣ ଥାଏ? କୁଟା ତ ତାର ଶୁଖିକି ହେଇଥାଏ, ସେ ସେଇ ଜିନିଷଟା କୁଟା ଭିତରେ ଆସିବନି। କିନ୍ତୁ ମେନଲି ନଳିତା ଆଉ ଛଣ ପଟ ଯୋଉ ଥାଏ, ସେଇଗୁଡାକ କ'ଣ ମେନଲି ଆସିବ? ସ୍କ୍ଲେରେନ୍ କାଇମା ଟିସ୍ୟୁରେ ସେଇ ଜିନିଷ ଗୁଡାକ ଗଠିତ। ଆଚ୍ଛା, ଦୃଢ଼ କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଆଉ ସୁବେରିନ୍ ଜମା ହେଇକି ଥାଏ, ପଥର ଭଳି ଟାଣ ହେଇଥାଏ। ଠିକ ଅଛି। ସେଇଥିପାଇଁ ଦୃଢ଼ କୋଷ ଗୁଡ଼ିକୁ କ'ଣ କହିବା ଆମେ? ଷ୍ଟୋନ୍ ସେଲ୍ସ ବୋଲି କହିବା। ଷ୍ଟାର ମାର୍କ କରୁଛି ବେଟା, ଭୁଲିବନି। ଷ୍ଟୋନ୍ ସେଲ୍ସ ଆମେ ୟାକୁ କହିବା। କାହାକୁ? ଦୃଢ଼ କୋଷର ସେଲ୍ ଗୁଡାକୁ ଷ୍ଟୋନ୍ ସେଲ୍ ବୋଲି କହିବା। ଦୃଢ଼ କୋଷ କୋଉଠୁ ଆସିବ? ଦୃଢ଼ କୋଷ ଆସିବ ସ୍କ୍ଲେରେନ୍ କାଇମା ଟିସ୍ୟୁରେ। କେମିତି ମନେ ରଖିବ? କେମିତି ମନେ ରଖିବ? ଏଇ ଗୋଟିଏ ଚିତ୍ର ମନେ ରଖ। ନଡ଼ିଆକୁ ମନେ ରଖ। ନଡ଼ିଆକୁ ମନେ ରଖିବ। ସ୍କ୍ଲେରେନ୍ କାଇମା ଯେତେବେଳେ ଦେଖିବ, ନଡ଼ିଆକୁ ମନେ ରଖିବ। ନଡ଼ିଆଟା କେମିତି ଗଠିତ? ନଡ଼ିଆ ମନେ ପକେଇବ। ନଡ଼ିଆଟା ତ ବହୁତ ଶକ୍ତ। ନଡ଼ିଆଟା ବହୁତ ଶକ୍ତ, ପଥର ଭଳିଆ ପୁରା ଟାଣ, ହଁ କି ନାହିଁ? ନଡ଼ିଆଟା ପୁରା ପଥର ଭଳିଆ ଟାଣ। ତ ଯେଉଁ ପଥର ଭଳିଆ ଟାଣ, ସେ କୋଉଠୁ ଗଠିତ? ସିଏ ଦୃଢ଼ କୋଷରୁ ଗଠିତ। ତାହେଲେ ଦୃଢ଼ କୋଷର ସେଲ୍କୁ କ'ଣ କହିବା? ଷ୍ଟୋନ୍ ସେଲ୍ସ କହିବା। ଠିକ ଅଛି, ଷ୍ଟୋନ୍ ସେଲ୍ସ କହିବା, ମନେ ରହିବ। ଏବେ ନଡ଼ିଆଟା ପଥର ଭଳିଆ ଶକ୍ତ, ସିଏ ଯୋଉ ଟିସ୍ୟୁରୁ ଗଠିତ, ସେଇ ଟିସ୍ୟୁର କୋଷମାନଙ୍କର ନାଁ କ'ଣ? ଷ୍ଟୋନ୍ ସେଲ୍ସ। ମନେ ରହିବ ଏବେ, ଭୁଲିବନି। ଆଚ୍ଛା, ଏବେ ଦେଖିବା କାହା ବିଷୟରେ? ଏବେ ଦେଖିବା ଜଟିଳ ଟିସ୍ୟୁ ବିଷୟରେ। କାହିଁକି ନା ଏବେ ସରଳ ଟିସ୍ୟୁ ଦେଖିଦେଲେ। କ'ଣ ଦେଖିଲେ? ପାରେନକାଇମା, କଲେନକାଇମା, ସ୍କ୍ଲେରେନକାଇମା, ତିନିଟା ଦେଖିଦେଲେ। ଠିକ ଅଛି, ଏବେ ଦେଖିବା ଜଟିଳ ଟିସ୍ୟୁ ବିଷୟରେ। ଜଟିଳ ଟିସ୍ୟୁ କୋଉ ଦୁଇଟା ଜିନିଷକୁ ନେଇ ଗଠିତ କହିଥିଲି? ଦି ପ୍ରକାରରେ ଭାଗ ଜଟିଳ ଟିସ୍ୟୁ। ଗୋଟେ ଆମେ ଫ୍ଲୋଏମ୍ ଭାଗ କରିଛନ୍ତି, ଆଉ ଗୋଟେ ଜାଇଲମ୍ ନାମରେ ଭାଗତ କରିଛନ୍ତି। ଗୋଟେ ହେଉଛି ଆମର ଜାଇଲେମ୍, ଆଉ ଗୋଟେ ହେଉଛି ଆମର କ'ଣ? ଫ୍ଲୋଏମ୍। ଜାଇଲେମ୍ ଯୋଉ ରହିଛି ଟିସ୍ୟୁଟା, ସିଏ ପୁଣି ଚାରି ପ୍ରକାରରେ, ଚାରି ପ୍ରକାରର କ'ଣ ଭିନ୍ନ ଭିନ୍ନ ଜିନିଷକୁ ନେଇକି ଗଠିତ। କ'ଣ ହେଇଛି ଚାରି ପ୍ରକାରର ସରଳ ଟିସ୍ୟୁ ଗୁଡ଼ାକ? ଗୋଟେ ହେଉଛି ଟ୍ରାକିଡ୍, ତା ନାଁ କ'ଣ? ଟ୍ରାକିଡ୍। ଆଉ ଗୋଟେ ହେଉଛି ଭେସେଲ୍, ଆଉ ଗୋଟେ ଜାଇଲେମ୍ ପାରେନକାଇମା, ଆଉ ଗୋଟେ ଜାଇଲେମ୍ ଫାଇବର। କୋଉଟା କ'ଣ ମ୍ୟାମ୍? କୋଉଟା କ'ଣ କହିଦେଲେ ତ ଆମେ କେମିତି ବୁଝିବା କୋଉଟା କ'ଣ? ଆଚ୍ଛା ଦେଖ, ଏଇ ଯୋଉ ଚିତ୍ରଟି ଲଗେଇଛି, ଏଇ ଚିତ୍ରଟା ହେଉଛି ପୁରା ଜାଇଲେମ୍ ଟିସ୍ୟୁର। ଠିକ ଅଛି, ପୁରା ଜାଇଲେମ୍ ଟିସ୍ୟୁର ଚିତ୍ରଟା। ଜାଇଲେମ୍ ଟିସ୍ୟୁରେ ଏଇଠି ଯୋଉ ରହିଛି କୁନି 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 ସେଲ୍ ଗୁଡ଼ାକ, ଏଇ ଯୋଉ ଦେଖିପାରୁଛ, ଏଇ ଯୋଉ କୁନି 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 ସେଲ୍ ଗୁଡ଼ାକ ବାଉଣ୍ଡ୍ରିରେ ରହିଛି, ତାକୁ ଆମେ କ'ଣ କହିବା? ଜାଇଲେମ୍ ପାରେନକାଇମା। ଏଗୁଡ଼ାକ ଜାଇଲେମ୍ ପାରେନକାଇମା। ଆଚ୍ଛା, ଏଇ ଯୋଉ ସବୁଜ ରଙ୍ଗର ମଝିରେ ମଝିରେ ଦେଖିପାରୁଛ, ସବୁଜ ରଙ୍ଗର ନଳି ସଦୃଶ ହେଇକି ରହିଛି, ୟାକୁ ଆମେ କ'ଣ କହିବା? ଟ୍ରାକିଡ୍ କହିବା, ଟ୍ରାକିଡ୍ କହିବା। ଠିକ ଅଛି, ଜାଇଲେମ୍ ପାରେନକାଇମା ଆଉ ଟ୍ରାକିଡ୍ ହେଇଗଲା। ତାପରେ ଭେଜେଲ ଦେଖିବା। ଭେଜେଲ କୋଉ ଗୁଡ଼ାକ? ଏଇ ଯୋଉ ରହିଛି ଦେଖ, ବଡ ବଡ ନଳି ଗୁଡ଼ାକ, ଯୋଉ ଗୁଡ଼ାକ ନୀଳ କଲରର ଦେଖିପାରୁଛ, ସେଗୁଡ଼ାକ ଭେଜେଲ ଏଲିମେଣ୍ଟ ବା ଭେଜେଲ କହିବା। ୟାର କାମ କ'ଣ? ୟାର କାମ ହଉଛି ଜଳ, ଦେଖ, ପରସ୍ପର ସହିତ ନଳି ସଦୃଶ ଭୂଲମ୍ବ ଭାବରେ ଜଳ ଆଉ ଲବଣ ସରବରାହରେ ସେମାନେ ସାହାଯ୍ୟ କରନ୍ତି। ଟ୍ରାକିଡ୍ ଆଉ ଭେଜେଲ, ମେନଲି ଟ୍ରାକିଡ୍ ଆଉ ଭେଜେଲର କାମ କ'ଣ? ଜଳ ନବା ଆଣିବା କରିବାରେ ସେମାନେ ବ୍ୟବହାର ହୁଅନ୍ତି, ବ୍ୟବହାର କରନ୍ତି। ଜାଇଲେମ୍ ପାରେନକାଇମାର ଜୀବନ୍ତ ଟିସ୍ୟୁ ଖାଦ୍ୟ ସଂଗ୍ରହଣ କରେ। ଜାଇଲେମ୍ ପାରେନକାଇମା ଯୋଉ ରହିଲା, ତା କାମ ହଉଛି ସେ ଖାଦ୍ୟ କ'ଣ କରିବ? ସଂରକ୍ଷଣ କରିବ। ଆଚ୍ଛା, ଜାଇଲମ୍ ଫାଇବର ଯୋଉ ରହିଲା, ସିଏ ଦୃଢ଼ ଟିସ୍ୟୁ। ସିଏ କ'ଣ କରିବ? ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇବ। ଠିକ ଅଛି, ଚାରିଟା ଜିନିଷ ବୁଝିଲେ। ଜାଇଲେମ୍ ବିଷୟରେ ଚାରିଟା ୱାର୍ଡ ମନେ ରଖିବ, ରାଇଟ୍? ଏବେ ଦେଖିବା ଫ୍ଲୋଏମ୍ ବିଷୟରେ। ଫ୍ଲୋଏମ୍ ହଉଛି ବି ଚାରି ପ୍ରକାର। ଜାଇଲେମ୍ ଚାରି ପ୍ରକାରର, ଫ୍ଲୋଏମ୍ ବି ସେଇଭଳିଆ ଚାରି ପ୍ରକାରର। ଫ୍ଲୋଏମ୍ କାହାକୁ କାହାକୁ ନେଇ ଗଠିତ? ଗୋଟେ ହଉଛି ସିଭ୍ ଟ୍ୟୁବକୁ ନେଇ ଗଠିତ, ଆଉ ଗୋଟେ ହଉଛି ତାର କମ୍ପାନିଅନ୍ ସେଲ୍, ଆଉ ଗୋଟେ ଫ୍ଲୋରେନ୍ ପାରେନକାଇମା, ଆଉ ଗୋଟେ ହଉଛି କ'ଣ? ଫ୍ଲୋରେନ୍ ଫାଇବରକୁ ନେଇକି ଗଠିତ। ଦେଖ, ଚିତ୍ର ଲଗେଇଛି, ସେଭଳିଆ ଫ୍ଲୋଏମ୍ର ଚିତ୍ର ଲଗେଇଛି। ପୁରାଟାକୁ ଆମେ ଫ୍ଲୋଏମ୍ ଟିସ୍ୟୁ। ଫ୍ଲୋଏମ୍ ଟିସ୍ୟୁରେ ଏଇ ଯୋଉ ଦେଖିପାରୁଛ, ଏଇ ଯୋଉ ଟିସ୍ୟୁଟା ସବୁଜ କଲରର ହେଇଛି, ୟାକୁ ଆମେ କ'ଣ କହିବା? ସିଭ୍ ଟ୍ୟୁବ୍ କହିବା ବା ସିଭ୍ ନଳିକା ବୋଲି କହିବା। ସେଥିରେ କ'ଣ ହୁଏ? ତାର ସ୍ପେଶାଲିଟି ଏଇଟା କି ସିଭ୍ରେ ଛୋଟ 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 କଣା ସବୁ ହେଇଛି। ଦେଖ, ଏଇ ସବୁ କୁନି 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 କଣା ହେଇଛି। ଦେଖିପାରୁଛ? କୁନି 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 କଣା ହେଇଛି, ଯେମିତି ଚାଲୁଣି ଆମର ଥାଏ। ସିଭ୍ ସେଇଠୁ ଆସିଛି ନାଁଟା। ଚାଲୁଣି ଯେଇଭଳିଆ ଥାଏ, ଚାଲୁଣିରେ କଣା ଥାଏ, ସେଇଭଳିଆ ଏଇ ଯୋଉ କୋଷରେ କ'ଣ ଛୋଟ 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 କଣା ସବୁ ଥାଏ। ଠିକ ଅଛି, ବାକି ତୁମର କ'ଣ ରହିଲା? ଫ୍ଲୋଏମ୍ ପାରେନକାଇମା। ଦେଖ, ଫ୍ଲୋଏମ୍ ପାରେନକାଇମାଟା ଏଇ ଯୋଉ ସାଇଡରେ ବର୍ଡର ଏରିଆରେ ଯୋଉଟା ଦେଖିପାରୁଛ, ସେଇଟା ହଉଛି ଫ୍ଲୋଏମ୍ ପାରେନକାଇମା। ଆଚ୍ଛା, ଫ୍ଲୋଏମ୍ର ମେନ୍ କାମ କ'ଣ? ଫ୍ଲୋଏମ୍ର ମେନ୍ କାମ ହଉଛି ସିଏ ଖାଦ୍ୟ, ତାର ଖାଦ୍ୟ ଡିପାର୍ଟମେଣ୍ଟ ବୁଝାବୁଝି କରିବ। ଖାଦ୍ୟ ନବା ଆଣିବାରେ ସେ ହେଲ୍ପ କରିବ ଫ୍ଲୋଏମ୍। ଜାଇଲେମ୍ କୋଉଥିରେ ବ୍ୟବହାର ହଉଥିଲା? ଜାଇଲେମ୍ର ମେନ୍ କାମ ଥିଲା ଜଳ ନବା ଆଣିବା କରିବାରେ। ଫ୍ଲୋଏମ୍ର ମେନ୍ କାମ କ'ଣ? ଖାଦ୍ୟ ନବା ଆଣିବାରେ। ମନେ କେମିତି ରଖିବ? ମନେ ରଖିବ ଜ ଜଳ, ଜ ଜାଇଲେମ୍। ଠିକ ଅଛି, ଜ ଜଳ, ଜ ଜାଇଲେମ୍। ଆଚ୍ଛା, ଫ୍ଲୋଏମ୍ କ'ଣ? ଫ୍ଲୋଏମ୍ କେମିତି ଲେଖିବ? ଫ ଫୁଡ, ଫୁଡ କୁହନ୍ତି ନା ଆମେ ଖାଦ୍ୟକୁ? ଖାଦ୍ୟକୁ ଫୁଡ କୁହନ୍ତି ନା? ଫ ଫୁଡ, ଫ ହଉଛି କ'ଣ? ଫ୍ଲୋଏମ୍। ଠିକ ଅଛି, ଜ ଜଳ, ଜ ଜାଇଲେମ୍, ଫ ଫୁଡ, ଫ ଫ୍ଲୋଏମ୍। ଠିକ୍ ଅଛି, ଟ୍ରିକ୍ଟା ମନେ ରହିବ, ଟ୍ରିକ୍ରେ ମନେ ରଖିପାରିବ, ଆଉ ଅସୁବିଧା ହବନି। ଆଚ୍ଛା, ଏବେ କାହା ବିଷୟରେ ଦେଖିବା? ଉଦ୍ଭିଦ ବିଷୟରେ ପଢ଼ିଦେଲେ, ଏବେ ଦେଖିବା ପ୍ରାଣୀ ବିଷୟରେ। ଆମ ଦେହରେ ତାହେଲେ କେତେ ପ୍ରକାରର ଟିସ୍ୟୁ ଅଛନ୍ତି ମ୍ୟାମ୍? କ'ଣ କ'ଣ ଚାଲିଛି ଆମ ଦେହ ଭିତରେ, କ'ଣ ଚାଲିଛି? ଏକ୍ସାଇଟେଡ୍ ଲାଗୁଛି ନା? ପଢ଼ିବା। ଆଚ୍ଛା ଦେଖ, ଟିସ୍ୟୁ ମାନଙ୍କ କାର୍ଯ୍ୟକୁ ଆଧାର କରି ଏଠି ମୁଁ କ'ଣ କହିଲି? ଏଠି ଆମର କାର୍ଯ୍ୟ କେତେ ପ୍ରକାରର, କିଏ କ'ଣ କ'ଣ କାର୍ଯ୍ୟ କରୁଛି, ସେ ଡିପାର୍ଟମେଣ୍ଟ ହିସାବରେ ତାଙ୍କୁ ଡିଭାଇଡ୍ କରାଯାଇଛି ବା ବିଭକ୍ତ କରାଯାଇଛି। ଚାରି ପ୍ରକାର ବିଭକ୍ତ ହେଇଛି। କୋଉଟା? ପ୍ରାଣୀ ଟିସ୍ୟୁ, ମାନେ ଆମ ଦେହ ଭିତରେ ପ୍ରାଣୀମାନଙ୍କ ଭିତରେ। ଗୋଟେ ହେଉଛି ଏପିଥେଲିଆଲ ଟିସ୍ୟୁ, ଆଉ ଗୋଟେ ସଂଯୋଜକ ଟିସ୍ୟୁ, ଆଉ ଗୋଟେ ପେଶୀ ଟିସ୍ୟୁ, ଆଉ ଫୋର୍ଥଟା ହେଉଛି କ'ଣ? ସ୍ନାୟୁ ଟିସ୍ୟୁ। ଗୋଟେ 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 କରିକି ଦେଖିବା, ଠିକ ଅଛି? ପ୍ରଥମେ କାହା ବିଷୟରେ ଦେଖିବା? ଏପିଥେଲିଆଲ ଟିସ୍ୟୁ ବିଷୟରେ ଦେଖିବା। ଏପିଥେଲିୟମର ଅର୍ଥ ହେଉଛି କ'ଣ? ଆବରଣ ବା ଚର୍ମ। ଏଇ ଯୋଉ ଚର୍ମଟି ଆମର ଗଠିତ ହେଇଛି, ଦେହ ସାରା ଚାରିଆଡ଼େ ଚର୍ମ ରହିଛି, ହଁ କି ନାହିଁ? ତ ଏଇ ଯୋଉ ଚର୍ମଟି ଆମର ଗଠିତ ହେଇଛି, ଇଏ ସବୁ ଟିସ୍ୟୁର ନାଁ ହେଉଛି କ'ଣ? ଏପିଥେଲିଆଲ ଟିସ୍ୟୁ ବା ଏପିଥେଲିୟମ ଟିସ୍ୟୁ। ଠିକ ଅଛି? ଆଚ୍ଛା, ଶରୀରର ବାହାର ପଟ ଚର୍ମ, ମୁଖ ଗହ୍ୱରର ପୃଷ୍ଠଥର, ଖାଦ୍ୟ ନଳୀର ଭିତର ପାଖ, ଶିରା ଧମନୀର ଭିତର ପାଖ, ଇଏ ସବୁ ଏପିଥେଲିଆଲ ଟିସ୍ୟୁକୁ ନେଇ ଗଠିତ। ମାନେ ଭାବ, ଯୋଉଠି ଯୋଉଠି ଆବରଣ ରହିଲା, ଯୋଉଠି ଯୋଉଠି ଦରକାର ନୁହେଁ କି ଏଇଭଳିଆ ହିଁ ଚମ ଥିବ, ତୁମର ଶରୀର ଭିତରେ ବି ବହୁତ ଗୁଡ଼େ ଏମିତି ଆବରଣ ଯାଇଥିବ, ହଁ କି ନାହିଁ? ତ ସେଗୁଡ଼ା ବି ଗୋଟେ ପ୍ରକାରର କ'ଣ ଆବୃତ କରିକି ରଖିଛି। ତ ତାକୁ ବି ଆମେ ଏପିଥେଲିଆଲ ଟିସ୍ୟୁ ବିଷୟରେ ଭିତରେ କାଉଣ୍ଟ କରିବା, ତାକୁ ବି ଗଣନା କରିବା। ଠିକ ଅଛି? ଆଚ୍ଛା, ୟାର ଲକ୍ଷଣ କ'ଣ? ଏପିଥେଲିଆଲ ଟିସ୍ୟୁର ଲକ୍ଷଣ କ'ଣ ଆମେ ଦେଖିବା। ୟାର ଅନ୍ତଃକୋଷୀୟ ସ୍ଥାନ ଆଉ ଅନ୍ତଃକୋଷୀୟ ସ୍ଥାନ ଆଉ ଆଧାର ନଥାଏ। ଅନ୍ତଃକୋଷୀୟ ଆଧାର ନଥାଏ। ଅନ୍ତଃକୋଷୀୟ ସ୍ଥାନ କ'ଣ କହିଥିଲି? ଦିଟା କୋଷ ଭିତରେ ଯୋଉ ସ୍ଥାନ ଥିବ, ଦି ତିନିଟା କୋଷ ଧର ରହିଲେ, କୋଷ ଭିତରେ ଯୋଉ ମଝି ଜାଗାଟା, ଯୋଉ ଫାଙ୍କା ଜାଗାଟା, ସେଠି ଏଥିରେ ନଥାଏ। କୋଷ ଗୁଡା ସବୁ ଯୁଡ଼ି ଯୋଡ଼ି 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 ହେଇକି, ଗଚ୍ଛିତ ହେଇକି, ଯୋଡ଼ି ଯୋଡ଼ି ହେଇକି ରହିଥାନ୍ତି। ତାଙ୍କ ଭିତରେ ଫାଙ୍କା ଜାଗା ନଥାଏ। ଆଉ କ'ଣ ନଥାଏ? ଆଧାର ନଥାଏ। ଆଧାର ମାନେ କ'ଣ? ଅନ୍ତଃକୋଷୀୟ ଜାଗା ଯୋଉଟା, କୋଷ ଭିତରେ ଯୋଉ ଖାଲି ଜାଗା ରହିଲା, ଖାଲି ଜାଗା ଭିତରେ ବେଳେ ବେଳେ କ'ଣ ହୁଏ? ଯୋଉ ଦିଟା କୋଷ ଭିତରେ ଖାଲି ଜାଗାର ବେଳେ ବେଳେ କିଛି ତରଳ ପଦାର୍ଥ ରହିଥାଏ, କିଛି ତରଳ ପଦାର୍ଥ ବୁଲୁଥାଏ, ତାକୁ ଆମେ ଆଧାର ବୋଲି କହିବା ବା ମ୍ୟାଟ୍ରିକ୍ସ ବୋଲି କହିବା। ସେ ଜିନିଷଟା ବି ଏଠି ନଥାଏ। ଠିକ ଅଛି? ଅନ୍ତଃକୋଷୀୟ ତାର ଫାଙ୍କା ଜାଗା ନଥାଏ ବା ଆଧାର ବି ନଥାଏ। କୋଉଠି ନଥାଏ? ଏପିଥେଲିଆଲ ଟିସ୍ୟୁରେ ନଥାଏ। ଏହି କୋଷ ଗୁଡ଼ିକ ପୁନରୁଦ୍ଭାବନ କ୍ଷମ, ମାନେ ପୁନରୁଦ୍ଭାବନ, ଆଉ ଥରେ ଉଦ୍ଭାବନ ହେଇପାରିବେ, ଆଉ ଥରେ ସେ ରିଜେନେରେସନ ହେଇପାରିବେ, ଆଉ ଥରେ ସେ ବଢି ପାରିବେ। ଧରାଯାଉ ତୁମର ଧର କଟିଗଲା କି ଛିଡ଼ିଗଲା କି ଧରାଯାଉ କ'ଣ ହୁଏ, ବେଳେବେଳେ ଆମର ଚମ ଉଠେ, ଲକ୍ଷ୍ୟ କରିଥିବ, ଶୀତ ଦିନ ମାନଙ୍କରେ ହଉ କି ବେଳେବେଳେ ହଉ, କ'ଣ ହାତରୁ ସବୁ ଚମ ଉଠି ଯାଇଥିବ, ଚମ ସବୁ ବାହାରିଯିବ। ନହେଲେ ଓଠ ଯେତେବେଳେ ଫାଟିଯିବ ବା ଶୁଖିଯିବ, ଓଠରୁ ବି କ'ଣ ହେଲେ ଚମ ବାହାରି ପଳେଇବ। ତ ଓଠରୁ ଯେତେବେଳେ ଚମ ତୁମେ କାଢ଼ିକି, ଶୁଖିଲା ଚମ ବାହାରିକି ଫିଙ୍ଗି ଦିଅ, ତାପରେ କ'ଣ ହୁଏ? କିଛି ଦିନ ପରେ ପୁଣି ଗୋଟେ ନୂଆ ନୂଆ ଆବରଣ ବା ନୂଆ ଆସ୍ତରଣ ପଳେଇ ଆସେ ଓଠ ଉପରେ, ହଁ କି ନାହିଁ? ତା ମାନେ କ'ଣ ହେଉଛି? ସେ ଆଉ ଥରେ ରିଜେନେରେସନ ହେଇପାରୁଛି। ତ ଏପିଥେଲିଆଲ ଟିସ୍ୟୁ ଗୁଡ଼ାକ କ'ଣ ପୁନରୁଦ୍ଭାବନ ହେଇପାରିବେ। କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। ମାନେ ଏଇ ଯୋଉ କୋଷ ଗୁଡ଼ିକ ରହିଲେ, ଏଇ ଯୋଉ କୋଷ ଗୁଡ଼ିକ ରହିଲେ, ଏମାନେ ଗୋଟେ ଝିଲ୍ଲି ଉପରେ ସଜ୍ଜିତ ହେଇକି ରହିଛନ୍ତି। ମାନେ ଭାବ, ଗୋଟେ ଚାଦର ରଖା ହେଇଛି, ଚାଦର ଉପରେ ଏମାନେ ସବୁ ସଜା ହେଇକି ରଖା ହେଇଛନ୍ତି। ଠିକ ଅଛି? କ୍ଲିୟର ହେଲା? ଆଚ୍ଛା, କାର୍ଯ୍ୟ କ'ଣ? ଶରୀରକୁ ଜଳକ୍ଷୟ, ଆଘାତ, ବାହ୍ୟ ରୋଗ, ଜୀବାଣୁ ପ୍ରବେଶରୁ ଏମାନେ ରକ୍ଷା କରିବେ। ଆଉ କ'ଣ? ରେଚନ, କ୍ଷରଣ, ଶ୍ୱାସନ, ଏଇସବୁ ଜିନିଷରେ ବି ହେଲ୍ପ କରିବେ। ମେନଲି ଏମାନେ ଆମକୁ ପ୍ରୋଟେକ୍ସନ ଦଉଛନ୍ତି। ଏମାନେ ଆମର ବଡିଗାର୍ଡ। ବାହାରେ ଯଦି ତୁମର ଚର୍ମ ନଥାନ୍ତା, କ'ଣ ହେଇଥାନ୍ତା? ତୁମର ରକ୍ତ ଦେଖା ହେଇଥାନ୍ତା, ଭିତରେ ଯୋଉ ମାଂସପେଶୀ ସବୁ ଦେଖା ହେଇଥାନ୍ତା, ହଁ କି ନାହିଁ? ସେଟା ସବୁ ବାହାର ଜୀବାଣୁ ଆସି ତୁମକୁ ଆଟାକ୍ କରିଥାନ୍ତେ। ତ ଚର୍ମ ବା ଏପିଥେଲିଆଲ ଟିସ୍ୟୁର ମେନଲି କାମ ହଉଛି ସେ କ'ଣ ଆମକୁ ରକ୍ଷା କରିବ, ବାହାର ଆଘାତରୁ ଆମକୁ ରକ୍ଷା କରିବ। ଠିକ ଅଛି? ଆଚ୍ଛା, ଏବେ ଏଇ ଯୋଉ ଏପିଥେଲିଆଲ ଟିସ୍ୟୁ ଗୁଡ଼ାକ, ମୁଁ କ'ଣ କହିଲି କି ଜରୁରୀ ନୁହେଁ କି ତୁମର ବାହାରେ ଯୋଉ ଚର୍ମ ଅଛି, ସେଇଭଳିଆ ଶରୀର ଭିତରେ ବି ଥିବ। ଶରୀର ଭିତରେ ଅଲଗା ପ୍ରକାରର ଏପିଥେଲିଆଲ ଟିସ୍ୟୁ ଥିବ, ଶରୀର ବାହାରେ ଚର୍ମ ଭଳିଆ ଏପିଥେଲିଆଲ ଟିସ୍ୟୁ ରହିଛି। ତେଣୁ ଯେହେତୁ ବିଭିନ୍ନ ପ୍ରକାରର ଏପିଥେଲିଆଲ ଟିସ୍ୟୁ ବିଭିନ୍ନ ପ୍ରକାରର ଗଠିତ ହେଇଛନ୍ତି, ତ ତାଙ୍କୁ ଗଠନକୁ ନେଇକି ଆମେ ତାଙ୍କୁ ପୁଣି ଭାଗ କରିଛନ୍ତି କି କେତେ ପ୍ରକାରର ଏମାନେ ରହିଛନ୍ତି ଟିସ୍ୟୁ ଗୁଡ଼ାକ। ଆଚ୍ଛା, ଗଠନ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ, ଆଉ ଗୋଟେ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ ବୋଲି କହିବା। ସରଳ ପୁଣି କ'ଣ ହେଇଛି? ସରଳ ପୁଣି ଚାରିଟା ଭାଗରେ ବିଭକ୍ତ ଗଠନ ଅନୁଯାୟୀ। ଆମେ ଗଠନ ଉପରେ ମେନଲି ଫୋକସ୍ କରୁଛନ୍ତି କି ଦେଖିବାକୁ କିଏ କେଭଳିଆ, କେମିତି ତିଆରି ହେଇଛନ୍ତି, ଠିକ ଅଛି? ତା ଉପରେ ଆମେ ତାକୁ ଡିଭିଜନ କରୁଛନ୍ତି। ଗୋଟେ ହେଉଛି ସ୍କ୍ୱାମସ୍। ପ୍ରଥମଟାକୁ ଆମେ କ'ଣ କହିବା? ସ୍କ୍ୱାମସ୍ କହିବା। ଏଇ ଯେଉଁ ଚାରିଟା ଜିନିଷ ଏବେ ମୁଁ କହିବି, ଲାଗୁଥିବ କି ମ୍ୟାମ୍ କେମିତି ମନେ ରଖିବା, ଚାରିଟା ଜିନିଷ କହୁଛନ୍ତି। ଦେଖ, ମନେ ରଖିବା କିଛି ଅସୁବିଧା ହେବନି, କାରଣ ସବୁଥିର ଫଟୋ ନେଇକି ଆସିଛି। ସବୁଥିର କେବଳ ଫଟୋ ତୁମେ ଦେଖିବ, ଜିନିଷଟା ପଢ଼ିବ, ମ୍ୟାଚ୍ ହେଇଯିବ, ମୁଣ୍ଡରେ ପ୍ରିଣ୍ଟ ହେଇଯିବ ତୁମର। ତୁମେ ଆଉ ଟେନସନ୍ ନେବା ଦରକାର ନାହିଁ। କେବଳ ଗୋଟିଏ କାମ କରିବ କି ଧ୍ୟାନ ଦେଇକି ମୁଁ ଯାହା କହୁଛି ତାକୁ ଦେଖିବ। ଏତିକି ହିଁ ତୁମର କାମ, ଆଉ କିଛି ନାହିଁ। ଦେଖ, ନେକ୍ସଟ ହେଉଛି କ'ଣ? ସ୍ତମ୍ଭାକାର, ଆଉ ଗୋଟେ କ'ଣ? ଘନାକାର, ଆଉ ଗୋଟେ କୂଟସ୍ତରୀକୃତ। ଠିକ ଅଛି, ଗୋଟେ ଗୋଟେ ଦେଖିବା, ଗୋଟେ ଗୋଟେ ଦେଖିବା। ଏବେ ତୁମେ ହିଁ ଦେଖିବ କି କେମିତି ମନେ ରହିଯିବ। ଦେଖ, ତୁମେ ଦେଖିବ କେମିତି ମନେ ରହିଯିବ। ପ୍ରଥମଟା ହେଉଛି ସ୍କ୍ୱାମସ୍ ଏପିଥେଲିୟମ। ସ୍କ୍ୱାମସ୍ ଏପିଥେଲିୟମଟା ଦେଖିବା ପାଇଁ ଏଇଭଳିଆ। ଦେଖ, ଦେଖିବା ପାଇଁ ଜିନିଷଟା ଏଇଭଳିଆ, ରାଇଟ୍? ଧ୍ୟାନ ଦେଇକି ଦେଖ, ମନ ଧ୍ୟାନ ଦେଇକି, ଯେତେ ପର୍ଯ୍ୟନ୍ତ ପେଟ ପୁରିନି ସେ ପର୍ଯ୍ୟନ୍ତ ଦେଖ। ଦେଖିଲ? ଆଚ୍ଛା, କ'ଣ ଦେଖିଲ ୟା ଭିତରେ? ଆମେ ଏଇଟା ଦେଖିଲେ କି ମ୍ୟାମ୍, ୟାର ଲମ୍ବ ପ୍ରସ୍ତ ଅଧିକା, ୟାର ଲମ୍ବ ପ୍ରସ୍ତ ଅଧିକା, କିନ୍ତୁ ଉଚ୍ଚତାଟା ଟିକେ କମ୍, ହଁ କି ନାହିଁ? ପୁରା ମେଲେଇ ହେଇକି ଥାଳି ଭଳିଆ ରହିଛି। କୋଷ ଗୁଡ଼ାକ ମେଲେଇ ହେଇକି ପ୍ଲେଟ୍ ଭଳିଆ ବା ଥାଳି ଭଳିଆ ରହିଛି। ତ ଲମ୍ବ ପ୍ରସ୍ତ ୟାର ଅଧିକା, କିନ୍ତୁ ଉଚ୍ଚତାଟା କମ୍। ଏଇଟା ଆମେ ଦେଖିଲେ, ସେଇଟା ହିଁ ଲେଖା ହେଇଛି। ଦେଖ, ବହୁ କୋଣ ବିଶିଷ୍ଟ, ଉଚ୍ଚତା ଅପେକ୍ଷା ପ୍ରସ୍ତ ବେଶୀ। ଦେଖ, ତୁମେ ହିଁ କହିଦେଲ ଆନ୍ସର, ମତେ କହିବାକୁ ହିଁ ପଡିଲାନି। ଉଚ୍ଚତା ଅପେକ୍ଷା ପ୍ରସ୍ତ ବେଶୀ, କୋଷର ଗୋଟେ ଗୁଣ ଲେଖିଦେଲ। କେମିତି କୋଷ ଗୁଡାକ? ଆଚ୍ଛା, ଏଇଟା କୋଉଠି ଥାଏ? ଫୁସଫୁସର କୋଟରିକା, ଆଲଭିଓଲାଇ, ଫୁସଫୁସର ଯୋଉ ଛୋଟ ଛୋଟ କୋଠରୀ ଥାଏ ସେଠି ଥାଏ। ବୃକକର ବାଉମେନ୍ ଖୋଳ, ବାଉମେନ୍ସ କ୍ୟାପସୁଲ ବୃକକ ଆମର ଥାଏ, ସେଥିରେ ଏଇଟା ଥାଏ। ଆଚ୍ଛା, ମୂତ୍ରନଳୀରେ ଥାଏ, ରକ୍ତନଳୀର ଭିତର ସ୍ତରରେ। ଆମର ଯୋଉ ରକ୍ତନଳୀ ଦେହ ସାରା ଯାଇଛି, ତାର ଭିତର ପଟେ ଯୋଉ ସ୍ତରଟି ଯାଇଛି, ଭିତର ଯୋଉ ଆମର ସ୍ତର ରହୁଛି, ସେଥିରେ ଏଇ ସବୁ ଏଇଟା ନେଇକି ସେଇଗୁଡ଼ିକ ଗଠିତ। ଠିକ ଅଛି, ସେଇ ସବୁ ଜାଗା ଗୁଡ଼ିକ ଏଇ ପ୍ରକାର ଟିସ୍ୟୁକୁ ନେଇକି ଗଠିତ। ଆଚ୍ଛା, ଏବେ ଦେଖିବା ସ୍ତମ୍ଭାକାର ଏପିଥେଲିୟମ। ସ୍ତମ୍ଭ ନାଁଟା କ'ଣ ବାବା? ସ୍ତମ୍ଭ। ଦେଖିବା ପାଇଁ ବି ସ୍ତମ୍ଭ ଭଳିଆ। ଦେଖ, ଫଟୋଟା ଲଗେଇଛି, ଦେଖ, ସ୍ତମ୍ଭ ଭଳିଆ ଦେଖା ହଉନି? ଖୁଣ୍ଟ ଭଳିଆ ଠିଆ ହେଇଛି ପୁରା। ବଡ ବଡ ପିଲାର ଯେମିତି ଠିଆ ହୁଅନ୍ତି, ସେଇଭଳିଆ ଖୁଣ୍ଟ ଭଳିଆ ଠିଆ ହେଇଛି। ଦେଖିଲ? ମନ ଭରିକି ଦେଖିଲ? ଆଚ୍ଛା, କ'ଣ ଦେଖିଲ ମ୍ୟାମ୍? ଆମେ ଦେଖିଲୁ ୟାର ଉଚ୍ଚତାଟା ଅଧିକ, ଲମ୍ବ ପ୍ରସ୍ତ ତ ଏତେ ନାହିଁ, ଲମ୍ବ ପ୍ରସ୍ତ ତ ଏତେ ନାହିଁ, ଛୋଟିଆ ଲମ୍ବ ପ୍ରସ୍ତ ୟାର, କିନ୍ତୁ ଉଚ୍ଚତାଟା ତ ତାର ବହୁତ ଅଧିକ। ଦେଖିଲ, ଜାଣିଲ? ଦେଖିବା ଏବେ କ'ଣ ଲେଖା ହେଇଛି। ଆଚ୍ଛା, କୋଷ ଗୁଡ଼ିକ ସ୍ତମ୍ଭାକାର, ଉଚ୍ଚତା ପ୍ରସ୍ତ ଅପେକ୍ଷା ତାର କ'ଣ? ଉଚ୍ଚତା ଅଧିକ। ପ୍ରସ୍ତ ଅପେକ୍ଷା ଉଚ୍ଚତା ଅଧିକ। ଏଇଟା କୋଉଠି ଥାଏ? ପାକସ୍ଥଳୀର ଭିତର ପଟ କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ପିତ୍ତକୋଷ ଆଉ ପିତ୍ତନଳୀ ଗ୍ରନ୍ଥିରେ ଦେଖାଯାଏ। ପାକସ୍ଥଳୀର ଭିତରେ ଦେଖିବ, କ୍ଷୁଦ୍ରାନ୍ତ ବୃହଦନ୍ତରେ ଦେଖିବ, ଠିକ ଅଛି? ପିତ୍ତନଳୀରେ ଏଇଭଳିଆ ସବୁ ଦେଖିବ। ଏଇଠି ଆଉ କିଛି ପ୍ରକାରର ସ୍ତମ୍ଭାକାର ଥାଏ। ଏଇଟା ତ ଗୋଟେ ପ୍ରକାର ରହିଲା। ଏଇଭଳିଆ ସ୍ତମ୍ଭାକାର ଟିସ୍ୟୁ ଗୁଡାକ ବେଳେ ବେଳେ କ'ଣ ହୁଏ? ତାଙ୍କ ଉପରେ ଛୋଟ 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 ରୁମ ଭଳିଆ ସବୁ ହେଇଥିବ। କ'ଣ ହେଇଥିବ? ରୁମ ଭଳିଆ, ଛୋଟ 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 ଛୋଟ, ଯେମିତି ଛୋଟ ଛୋଟ ଚୁଟି ଉଠେ, ଛୋଟ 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 ରୁମ ଭଳିଆ ସବୁ ଉଠିଥିବ। ତାଙ୍କର ଛୋଟ ଛୋଟ ରୁମ ଉଠିଥିବ। ସେଗୁଡାକୁ ଆମେ କ'ଣ କହିବା? ସେଗୁଡାକୁ ଆମେ ସିଲିଆ ଯୁକ୍ତ କହିବା। ସେ ଛୋଟ ଛୋଟ ରୁମକୁ ସିଲିଆ ବୋଲି କହିବା ତାକୁ। ତାପରେ ସିଲିଆ ଯୁକ୍ତ ସ୍ତମ୍ଭାକାର ଏପିଥିଲିଆଲ ଟିସ୍ୟୁ ବୋଲି କହିବା। ଠିକ ଅଛି, ନାଁଟା ମନେ ରହିବ। ଇଏ କ'ଣ ଥିଲା? ଇଏ ଥିଲା ସ୍ତମ୍ଭାକାର ଏପିଥିଲିୟମ ଟିସ୍ୟୁ। ୟା ଉପରେ ଯଦି ସିଲିଆ ଲାଗିଗଲା, କ'ଣ କହିବ? ସିଲିଆ ଯୁକ୍ତ ଏପିଥିଲିଆଲ ଟିସ୍ୟୁ, ସ୍ତମ୍ଭାକାର ଏପିଥେଲିଆଲ ଟିସ୍ୟୁ। ଠିକ ଅଛି ମ୍ୟାମ୍, ସିଲିଆ କାହିଁକି ଦରକାର? ସିଲିଆ ହେଉଛି ଛୋଟ ଛୋଟ ଚୁଟି ଭଳିଆ ବା ଛୋଟ ଛୋଟ ରୁମ ଭଳିଆ। ତାଙ୍କ କାମ ହେଉଛି, ଯୋଉ ବି ଗୋଟେ ଜିନିଷ ଧର ଆସିଲା, ଗୋଟେ କଣିକା ଆସିଲା, ତାକୁ ସେ ଆଗକୁ ବଢେଇବେ, ଆଗକୁ ଯେମିତି ସେ ଠେଲିବେ। ରୁମ ଗୁଡାକ ଯେମିତି ହଲିବ, ସେ ତାକୁ ଆଗକୁ ଚଳନ କରେଇବେ, ଆଗକୁ ତାକୁ ପାସ୍ କରି ଚାଲିବେ। ଚାଲ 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 ଚାଲ, ଆଗକୁ ବଢି ଚାଲ, ଆଗକୁ ବଢି ଚାଲ। ଏଇଥିପାଇଁ ଏଇଭଳିଆ ସିଲିଆ ଯୁକ୍ତ ଜିନିଷ କୋଉଠି କୋଉଠି ଦେଖା ହୁଏ? ଏଗୁଡ଼ିକ ଆମକୁ ଦେଖା ହୁଏ ଶ୍ୱାସନଳୀ ଆଉ ଡିମ୍ବନଳୀର ଭିତର ପଟେ ଦେଖା ହୁଏ। ଶ୍ୱାସନଳୀରେ ସେମିତି କ'ଣ ହୁଏ? ଶ୍ୱାସନଳୀରେ ଯେଉଁ ମ୍ୟୁକସ୍ ଥାଏ ବା ଯାହା ସବୁ ପାଣି ଜିନିଷ ଥିବ, ତାକୁ ସେ ମୁଭ୍ କରିବ। ଡିମ୍ବନଳୀରେ କାହିଁକି ଦେଖା ହୁଏ? କାରଣ ଡିମ୍ବାଣୁକୁ ସେ କ'ଣ କରିବ? କହିବ ଆଗକୁ ଚାଲ, ଆଗକୁ ଚାଲ ବା ପଛକୁ ଚାଲ। ତାର କ'ଣ କରିବ? ସେ ଗତିବିଧି ସେ ନିୟନ୍ତ୍ରଣ କରିବ। ଠିକ ଅଛି, ବୁଝିଲେ? ଆଚ୍ଛା, ଏବେ ଦେଖିବା ଘନାକାର ଏପିଥେଲିୟମ। ଘନାକାର ଏପିଥେଲିୟମ ଦେଖ, ଚିତ୍ରଟି ଲଗେଇଛି, ମନ ଧ୍ୟାନ ଦେଇକି ଦେଖ, ଆରାମସେ ଦେଖ, ଶାନ୍ତିରେ ଦେଖ। କ'ଣ ଦେଖିଲ? କ'ଣ ଦେଖିଲ ବାବା ଚିତ୍ରରେ? ଘନାକାର। ମ୍ୟାମ୍, ଆମେ ଦେଖିଲେ ୟାର ଉଚ୍ଚତା ଯେଇଭଳିଆ, ଲମ୍ବ ପ୍ରସ୍ଥ ବି ସେଇଭଳିଆ, ପୁରା ମାନେ ଘନ ଗୋଟେ, ଯେମିତି କ୍ୟୁବ ଗୋଟେ ଯେମିତି ରୁହେ, ଘନାକାର ଆକାରରେ ରହିଛି। ଉଚ୍ଚତା, ଲମ୍ବ, ପ୍ରସ୍ଥ ସବୁ ସମାନ ହେଇକି ଗୋଟେ ସୁନ୍ଦର ଭାବେ ରହିଛି, ହଁ କି ନାହିଁ? ଆଚ୍ଛା, ଦେଖିବା କ'ଣ ଲେଖା ହେଇଛି। ଘନାକାର ଅର୍ଥାତ୍ କୋଷର ଉଚ୍ଚତା, ପ୍ରସ୍ଥ ପ୍ରାୟ ସମାନ। ଦେଖିଲ, ଚିତ୍ରଟି ଦେଖିଲ, କୋଷ ବିଷୟରେ ଲେଖିଦେଲ, ଆଉ କିଛି ଅସୁବିଧା ନାହିଁ। ହେଲା, ମନେ ରହିବ। ଏକ୍ଜାମରେ ବି ଏମିତି ମନେ ରଖିବ। ଏକ୍ଜାମରେ ସିନା ଚିତ୍ର ନଥିବ, କିନ୍ତୁ ଏବେ ତ ମୋ କ୍ଲାସରେ ଚିତ୍ର ଅଛି ନା, ତ କ୍ଲାସଟିକୁ ବାରମ୍ବାର ଦେଖିବ। ଚିତ୍ରଟାକୁ ପଜ୍ କରିଦେଇକି ନହେଲେ ବସିକି ଦେଖ, ଭିଡ଼ିଓଟା ପଜ୍ କରିଦେଇକି ଚିତ୍ରଟାକୁ ଦେଖ। ଦେଖିକି ମନେ ରଖିବ କି ଘନାକାର ଏପିଥିଲିୟମ ଏଇଭଳିଆ ଦେଖା ହୁଏ। ତ କୋଷ ଗୁଡାକ ଘନ ଆକାର, ଉଚ୍ଚତା, ଲମ୍ବ, ପ୍ରସ୍ଥ ପ୍ରାୟ ସବୁ ସମାନ ଭାବରେ ରହିଥାଏ। ଏଇଟା କୋଉଠି କୋଉଠି ଆମକୁ ଦେଖିବାକୁ ମିଳେ? ଇଏ ଆମକୁ ଶ୍ୱାସ ନଳିକା, ଲାଳ ଗ୍ରନ୍ଥି, ବୃକକୀୟ ନଳିକା, ଯକୃତ ଆଉ ଓଭାରି ଆବରଣରେ ଆମକୁ ଏସବୁ ଏଇ ପ୍ରକାର ଟିସ୍ୟୁ ଆମକୁ ଦେଖିବାକୁ ମିଳେ। ଠିକ ଅଛି, ଏପର୍ଯ୍ୟନ୍ତ କ୍ଲିୟର ହେଲା? ଆଚ୍ଛା, ନେକ୍ସଟ ହଉଛି କୂଟସ୍ତରୀକୃତ ବା ସ୍ୟୁଡୋଷ୍ଟ୍ରାଟିଫାଏଡ ଏପିଥେଲିୟମ। କୂଟସ୍ତରୀକୃତ କ'ଣ? ଏଇ ଚିତ୍ରଟା, ଦ୍ୱିତୀୟ ଚିତ୍ରଟାକୁ ଦେଖ ଏବେ। କୂଟସ୍ତରୀକୃତ। କୂଟସ୍ତରୀକୃତ ମାନେ ମିଛି ମିଛିକା ସ୍ତର। କୂଟସ୍ତରୀ କୋଉଠୁ ଆସିଲା? କୂଟସ୍ତରୀ ମାନେ କ'ଣ? ମିଚି ମିଚିକା ସ୍ତର। କୂଟ ପାଦ ଯେମିତି କହିଥିଲି, ମିଛି ମିଚିକା ପାଦ, ସେଇଭଳିଆ କୂଟ ସ୍ତର ମାନେ ମିଚି ମିଚିକା ସ୍ତର। ତା ପାଖରେ ସତରେ ଏତିକି ସ୍ତର ନାହିଁ। ଆଚ୍ଛା, ଏଇ ଚିତ୍ରଟାକୁ ଟିକେ ଧ୍ୟାନ ଦେଇକି ଦେଖିଲ ବାବା। ଦେଖିଲ, ଚିତ୍ରଟା ଦେଖିଲ? ଆଚ୍ଛା, କ'ଣ ଲାଗୁଛି? ଯଦି ଏଇ ଯୋଉ ବ୍ଲୁ ବ୍ଲୁ ଡଟ୍ ଗୁଡାକ, ସେଗୁଡାକ କ'ଣ? ନ୍ୟଷ୍ଟି ଗୁଡାକ। ଆଚ୍ଛା, ଗୋଟେ କୋଷରେ ଗୋଟେ ନ୍ୟଷ୍ଟି ରୁହେ, ତ ତାହେଲେ ଯୋଉ ଯୋଉ ଡଟ୍ ତୁମେ ଦେଖିବ, ସେଗୁଡା ତାହେଲେ ଗୋଟେ ଗୋଟେ କୋଷ। ଏମିତି ଦେଖିକି ଲାଗୁନି କି ଏଇଟା ଗୋଟେ ସ୍ତରର କୋଷ ରହିଛି, ଏଇଟା ଆଉ ଗୋଟେ ସ୍ତରରେ କୋଷ ରହିଛି, ଏଇ ଉପରେ ଆଉ ଗୋଟେ ସ୍ତରରେ କୋଷ ରହିଛି, ସଭା ଉପରେ ଆଉ ଗୋଟେ ସ୍ତରରେ କୋଷ ରହିଛି? ଏଇଭଳିଆ ଦେଖିକି ଲାଗୁଛି ନା କି ବିଭିନ୍ନ ସ୍ତରରେ କୋଷ ଗୁଡାକ ସବୁ ସଜେଇ ହେଇକି ରହିଛନ୍ତି? ଦେଖିକି ଲାଗୁଛି, ହଁ କି ନାହିଁ? କିନ୍ତୁ ମୁଁ ଯଦି କହିବି କି ନା ରେ ବାବା, ଇଏ ସବୁ ଗୋଟିଏ ହିଁ ସ୍ତର, ବିଭିନ୍ନ ସ୍ତର ନାହିଁ, ଏମାନେ ରହିଛନ୍ତି ହିଁ ଏଇଭଳିଆ କି କନଫ୍ୟୁଜ କରିବା ପାଇଁ, ଏମାନେ ଏଭଳିଆ ହିଁ ସଜା ହେଇକି ରହିଛନ୍ତି, କିନ୍ତୁ ସ୍ତର ଏହାର ଗୋଟେ, ଏମାନେ ବିଭିନ୍ନ ସ୍ତରରେ ନାହାନ୍ତି। ସେଇଥିପାଇଁ ୟାଙ୍କୁ କ'ଣ କହିବା? ସିଉଡୋ ଷ୍ଟ୍ରାଟିଫାଏଡ ବା କୂଟସ୍ତରୀକୃତ କୁହନ୍ତି। ଏଇ କୋଷ ଗୁଡ଼ିକ ଅସମାନ ହେଇକି ରହିଛନ୍ତି, ସମାନ ହେଇକି ରହିନାହାନ୍ତି। ଏଇଠି ଯେମିତି ଦେଖିଲ ସମାନ ହେଇକି ସବୁ ଗୋଟିଏ ସ୍ତରରେ ରହିଛନ୍ତି, ସେଇଭଳିଆ ସମାନ ହେଇକି ରହିନାହାନ୍ତି। ସବୁ ଉପର ତଳ ଉପର ତଳ ହେଇକି ଅସମାନ ହେଇକି ରହିଛନ୍ତି। ତେଣୁ ଏହା ବହୁ ସ୍ତର ଭଳି ଦେଖାଯାଏ। ଯେହେତୁ ଅସମାନ ହେଇକି ଉପର ସ୍ତର ହେଇକି ରହିଛନ୍ତି, ସେଇଥିପାଇଁ କ'ଣ ହୁଏ? ବହୁ ସ୍ତର ଭଳିଆ ଦେଖାଯାଏ। କୋଷ ଗୁଡ଼ିକ କ'ଣ ସାଧାରଣତଃ ପଙ୍କ୍ତିଯୁକ୍ତ ଆଉ ଟିସ୍ୟୁ ଗୁଡାକ ଘ୍ରାଣ ପଥ ଆଉ ଶ୍ୱାସନଳୀରେ ଦେଖାଯାଏ। ପଙ୍ଖଯୁକ୍ତ ମାନେ କ'ଣ? ଏଇ ଯୋଉ ଉପରେ ଦେଖ, ଛୋଟ ଛୋଟ କ'ଣ ହେଇଛି? ଏଇ ଯୋଉ ଛୋଟ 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 ଯୋଉ ଦେଖ, ଇଏ ଭଳିଆ ଦେଖା ହଉଛି ତୁମକୁ, ରୁମ ଭଳିଆ ଦେଖା ହଉଛି, ହଁ କି ନାହିଁ? ଛୋଟ ଛୋଟ ରୁମ ଭଳିଆ ହେଇଛି ଦେଖ। ଏଇ ଯୋଉ ଉପରେ ଦେଖିପାରୁଛ, ଛୋଟ ଛୋଟ ରୁମ ଭଳିଆ ହେଇଛି, ସେଗୁଡାକ ପଙ୍ଖଯୁକ୍ତ ବୋଲି କୁହାଯାଉଛି। ସେଗୁଡାକ କଣ କରିବେ? ତାଙ୍କର କାମ କଣ? ଛୋଟ ଛୋଟ ରୁମ ଭଳିଆ ହେଇଛି, ତାଙ୍କର କାମ ବି ସେଇ ସମାନ ଯୋଉ କହିଥିଲି। କୋଉଥିରେ କହିଥିଲି? ସ୍ତମ୍ଭାକାର ଏପିଥିଲିୟମରେ କହିଥିଲି କି ତାଙ୍କର କଣ ରହିଛି? ସିଲିଆ ରହିଛି। ୟାଙ୍କର ବି ସେଇଭଳିଆ ଛୋଟ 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 କଣ ରହିଛି? ରୁମ ଭଳିଆ ରହିଛି, ପଙ୍ଖଯୁକ୍ତ। ତ ସେଇଥିପାଇଁ ସେଗୁଡାକ ମେନଲି କୋଉଠି? ଘ୍ରାଣ ପଥ ଆଉ ଶ୍ୱାସନଳୀରେ ଦେଖାଯାଏ। ଠିକ ଅଛି, ଏପର୍ଯ୍ୟନ୍ତ କ୍ଲିୟର ହେଲା? ଆଚ୍ଛା, ନେକ୍ସଟ ଦେଖିବା ଜଟିଳ ବା ବହୁସ୍ତର ବିଶିଷ୍ଟ। ଏପର୍ଯ୍ୟନ୍ତ ଆମେ କଣ ଦେଖିଲେ? ସରଳ ଦେଖିଲେ, ସରଳର ବିଭିନ୍ନ ପ୍ରକାର ଆକାର ଦେଖିଲେ। ଏବେ ଦେଖିବା ଜଟିଳ। ଜଟିଳ କଣ କହିଥିଲି ଟିକେ? ଜଟିଳ ମାନେ ବହୁସ୍ତର ବିଶିଷ୍ଟ। ଏଇଟା ହଉଛି ଜଟିଳର ଚିତ୍ର। ଧ୍ୟାନ ଦେଇକି 2 ମିନିଟ ଜଟିଳର ଚିତ୍ରଟାକୁ ଦେଖ। ଦେଖିଲ? ଚିତ୍ରଟାକୁ ଦେଖିଲେ ତୁମେ ହିଁ କହିପାରିବ। ତୁମେ ହିଁ କହିପାରିବ କି କୋଷର କ'ଣ ତାର ଅବସ୍ଥା। ଏଇଟା ଗୋଟେ ସ୍ତର, ଏଇଟା ଗୋଟେ ସ୍ତର, ଏଇଟା ଗୋଟେ ସ୍ତର, ପୁଣି ଇଏ ଗୋଟେ ସ୍ତର, ହଁ କି ନାହିଁ? ବିଭିନ୍ନ ପ୍ରକାର ସ୍ତରକୁ ନେଇ ଗଠିତ। ସେଇଥିପାଇଁ ଆମେ କ'ଣ କହିବା? ବହୁ ସ୍ତର ବିଶିଷ୍ଟ କହିବା ବା ଜଟିଳ ବୋଲି କହିବା। ଏହା ଏକାଧିକ ସ୍ତର ବିଶିଷ୍ଟ ଟିସ୍ୟୁ ଶରୀରର ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦ ଗ୍ରନ୍ଥି, ମୂତ୍ରଥଳୀ ଆଉ ବିଭିନ୍ନ ଗ୍ରନ୍ଥିରେ, ମେନଲି ଗ୍ରନ୍ଥି ମାନଙ୍କରେ ଆମକୁ କ'ଣ ଏଇଭଳିଆ ଜଟିଳ ଟିସ୍ୟୁ ଦେଖିବାକୁ ମିଳୁଛି। ଠିକ ଅଛି, କ୍ଲିଅର ହେଲା? ଦେଖିଦେଲ ଶାନ୍ତିରେ ଚିତ୍ର ଗୁଡ଼ାକ, ମନେ ରହିଲା ଆପଣ ତ ଯାହା ପଢ଼ିଲେ? ଠିକ ଅଛି। ଆଚ୍ଛା, ନେକ୍ସଟ ମୁଭ୍ ଅନ୍ କରିବା। ନେକ୍ସଟ ହେଉଛି ସଂଯୋଜକ ଟିସ୍ୟୁ। ଫାଷ୍ଟ କ'ଣ ପଢ଼ିଦେଲେ? ଇପିଥେଲିଆଲ ଟିସ୍ୟୁ କମ୍ପ୍ଲିଟ୍ ହେଇଗଲା। ଟୋଟାଲ ଚାରିଟା ରହିଲା। ପ୍ରାଣୀରେ ଟୋଟାଲ ଚାରିଟା ଟିସ୍ୟୁ ରହିଲା। ଗୋଟେ ଏପିଥେଲିଆଲ ରହିଲା, ସଂଯୋଜକ, ଆଉ ଗୋଟେ କ'ଣ ପେଶୀ ଟିସ୍ୟୁ, ଆଉ ଗୋଟେ ସ୍ନାୟୁ ଟିସ୍ୟୁ। ଇପିଥେଲିଆଲ ଆମେ ସାରିଦେଲେ। ଏବେ କ'ଣ ଦେଖୁଛନ୍ତି? ସଂଯୋଜକ ଟିସ୍ୟୁ ଆମେ ଦେଖିବା। ବାବା, ସଂଯୋଜକର ମାନେ କ'ଣ? ସଂଯୋଜକର ମାନେ ଯିଏ ସଂଯୋଗ କରିବ ବା କନେକ୍ଟ କରିବ। କନେକ୍ଟିଭ ଟିସ୍ୟୁ ଇଂଲିଶରେ କହିବା। ଯିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗା କ'ଣ କରୁଛି? ସଂଯୋଗ କରୁଛି ବା ସଂଯୋଜନା କରୁଛି, କନେକ୍ଟ କରୁଛି। ତ ଏଇଟା ସଂଯୋଜକ ଟିସ୍ୟୁ ମାନେ ଏମାନଙ୍କର କାମ ତାହେଲେ କ'ଣ ହେଇଥିବ? ଶରୀରର ଗୋଟେ ପାର୍ଟକୁ ଆଉ ଗୋଟେ ପାର୍ଟରୁ କନେକ୍ଟ ନିହାତି କରୁଥିବ। ତାହେଲେ ଏମିତି କୋଉ ଜିନିଷ ଅଛି ଯିଏ ଶରୀରର ଗୋଟେ ଅଙ୍ଗକୁ ଆଉ ଗୋଟେ ଅଙ୍ଗ କନେକ୍ଟ କରୁଛି? କିଏ ଅଛି? ରକ୍ତ ଅଛି। ରକ୍ତର କାମ କ'ଣ? ଦେହ ସାରା ବୁଲି ବୁଲି ହଉଛି। ଏଇଠି କାଟିଦିଅ, ରକ୍ତ ବାହାରିବ। ଏଇଠି କଟିଯାଉ, ରକ୍ତ ବାହାରିବ। ଏଇଠି କାଟିଦିଅ, ରକ୍ତ ବାହାରିବ। ଦେହ ସାରା ସେ ବୁଲି ବୁଲି ହଉଛି। ସିଏ ହଉଛି ଆମର ଡାକବାଲା, ହଁ କି ନାଇଁ? ଚିଠି ନେଇକି ଚାରିଆଡ଼େ ସେ ବୁଲୁଛି। ତ ସେଇଭଳିଆ କ'ଣ ସଂଯୋଜକ ଟିସ୍ୟୁରେ କୋଉଟା ଆସିବ? ରକ୍ତ ଆସିବ। ରକ୍ତ ଚାରିଆଡ଼େ ବୁଲୁଛି। ଆଉ କିଏ ଆସିବ ମ୍ୟାମ୍? ଆଉ ଆସିବ ହାଡ଼ ଆସିବ ବା ଅସ୍ଥି ତାକୁ କହିବା। ଅସ୍ଥି ଆସିବ। କାହିଁ ଅସ୍ଥି କ'ଣ କରୁଛି? ଅସ୍ଥି ଗୋଟେ ଜାଗାକୁ ଆଉ ଗୋଟେ ଜାଗା ସହିତ କ'ଣ ଜଏଣ୍ଟ କରିକି ରଖିଛି, ସଂଯୋଜକ କରିକି ରଖିଛି, ହଁ କି ନାଇଁ? ହାତରେ ଅସ୍ଥି ଅଛି, ପୁଣି ଏଠି ଅସ୍ଥି ଅଛି। ଦିଟା ଯାକ ଅସ୍ଥି, ମଝିରେ ଆଉ ଗୋଟେ ଏଠି ରହିଛି। ତିନିଟା କ'ଣ ଅଛି ଯୋଡ଼ିକି ତମକୁ ଶରୀରକୁ ଯୋଡ଼ିକି ରଖିଛି। ଅସ୍ଥି ନଥିଲେ କ'ଣ ହେଇଥାନ୍ତା? ପୁରା ଏମିତି ପୁରା ବସି ଯାଇଥାନ୍ତ, ଦବି ଯାଇଥାନ୍ତ, ହଁ କି ନାଇଁ? ଅସ୍ଥି ଯୋଡ଼ିକି ରଖିଛି। ତ ତେଣୁ ସଂଯୋଜକ ଟିସ୍ୟୁରେ ମେନ୍ ମେନ୍ କିଏ ରହିଲେ? ଦି ଜଣ ହିଁ ରହିଲେ। ଗୋଟେ ରହିଲା ରକ୍ତ, ଆଉ ଗୋଟେ ରହିଲା କ'ଣ? ଅସ୍ଥି ରହିଲା। ଠିକ ଅଛି। ଆଚ୍ଛା, ସଂଯୋଜକ ଟିସ୍ୟୁର ଲକ୍ଷଣ ଗୁଡ଼ାକ ଦେଖିଦେବା। କ'ଣ କ'ଣ ଲକ୍ଷଣ ୟାର? ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସ୍ୟୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ମେନଲି ଏଟା ହେଉଛି ରକ୍ତ ପାଇଁ। ଏଇ ଯୋଉ ଲକ୍ଷଣ ଗୁଡ଼ାକ ମେନଲି ରକ୍ତ ପାଇଁ। ରକ୍ତକୁ କାହିଁକି ଗୋଟେ ସଂଯୋଜକ ଟିସ୍ୟୁ ବୋଲି ଆମେ ଭାବିଛନ୍ତି? ଠିକ ଅଛି। ତ ଏଥିରେ କ'ଣ ହଉଛି? ଏଇଟା ହଉଛି ରକ୍ତ ବହି ଚାଲିଛି, ନଳୀରେ ରକ୍ତ ଯାଉଛି ଏବେ ବହିକି। ଠିକ ଅଛି। ଏଇ ଯୋଉ ନାଲି ନାଲି ଛୋଟିଆ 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 ଦେଖୁଛ, ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ କୋଷ। କୋଷ ଗୁଡ଼ାକ ଦେଖୁଛ କେତେ ହାଲକା ଭାବରେ ବୁଲୁଛନ୍ତି? ତାଙ୍କ ଭିତରେ କେତେ ଫାଙ୍କା ଜାଗା ଅଛି। ହାଲକା ହେଇକି ବୁଲୁଛନ୍ତି, ଫାଙ୍କା ଜାଗା ବହୁତ। ତ ତାଙ୍କର ଅନ୍ତଃକୋଷୀୟ ସ୍ଥାନ ତାହେଲେ କ'ଣ? ଅନ୍ତଃକୋଷୀୟ ସ୍ଥାନ ତାହେଲେ ଅଧିକା। ଆଚ୍ଛା, ଅନ୍ତଃକୋଷୀୟ ସ୍ଥାନ ତ ଅଧିକା ହେଲା, ତା ଭିତରେ ଯୋଉ ଫାଙ୍କା ଜାଗା ରହିଛି, ଫାଙ୍କା ଜାଗାରେ ଏଇଭଳିଆ ସବୁ ବୁଲୁଛନ୍ତି କୋଷ ଗୁଡ଼ାକ। କୋଷ ଗୁଡ଼ାକ ବୁଲୁଛନ୍ତି, ଫାଙ୍କା ଜାଗା ଅଧିକ, ତା ଭିତରେ ତରଳ ବା ଅର୍ଦ୍ଧ ତରଳ କିଛି ବହୁଛି। ତରଳ ବା ଅର୍ଦ୍ଧ ତରଳ ଆଧାର ବା ମ୍ୟାଟ୍ରିକ୍ସ ବି ରହୁଛି। ଠିକ ଅଛି। ଏଥିରେ ଆଧାର ବା ମ୍ୟାଟ୍ରିକ୍ସ ରହୁଛି, ଅନ୍ତଃକୋଷୀୟ ସ୍ଥାନ ବି ରହୁଛି। ଦେଖ, ଅନ୍ତଃକୋଷୀୟ ସ୍ଥାନ ଆଉ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସ ଭରି ହେଇ ରହିଥାଏ। କୋଉଥିରେ? ସଂଯୋଜକ ଟିସ୍ୟୁରେ। କିନ୍ତୁ ଆମେ କ'ଣ ଦେଖିଲେ? ଏପିଥେଲିୟମ ଟିସ୍ୟୁରେ ସେଇଟା ନଥିଲା। ଠିକ ଅଛି, ଏଥିରେ ଅଛି, ମନେ ରଖ। ଏହି ଆଧାର ମୁଖ୍ୟତଃ ଶ୍ୱେତସାର ଆଉ ପୁଷ୍ଟିସାର ଦ୍ୱାରା ଗଠିତ। କୋଉ ଆଧାର? ଏଇ ଯୋଉ ଭିତରେ ବହୁଛି, ଏଇଟା କ'ଣ? ଶ୍ୱେତସାର ବା ପୁଷ୍ଟିସାରକୁ ନେଇକି ମେନଲି ଗଠିତ ହେଇଛି। ଆଚ୍ଛା, କୋଷ ଗୁଡ଼ିକ ଜୀବନ୍ତ କିନ୍ତୁ ଆଧାର ନିର୍ଜୀବ ଅଟେ। ଯୋଉ ଛୋଟ ଛୋଟ ଏଇ ଯୋଉ ରେଡ୍ ରେଡ୍ କୋଷ ଗୁଡ଼ିକ ଦେଖୁଛ, ଏଇ ଯୋଉ କୁନି କୁନି ରେଡ୍ ରେଡ୍ କୋଷ ଗୁଡ଼ିକ, ଏଗୁଡ଼ିକ ସବୁ ଜୀବନ୍ତ। ଏଇ ଯୋଉ କୋଷ ଗୁଡ଼ିକ, ଏଗୁଡ଼ାକ ସବୁ ଜୀବନ୍ତ। ଜୀବନ୍ତ ମାନେ କ'ଣ କହିଥିଲି ରେ? ତା ଭିତରେ କୋଷର ଯୋଉ ପ୍ରକ୍ରିୟା ସବୁ, କୋଷର ଯୋଉ ଜୀବନ କ୍ରିୟା, ସେ ସବୁ ୟା ଭିତରେ ଚାଲିଛି। କୋଷ ଜନ୍ମ ହବ, କୋଷ ମରିବ, କୋଷର ଶୋଷଣ ହବ, କୋଷ ଖାଦ୍ୟ ଖାଇବ, କୋଷର ସବୁ ଜୀବନ୍ତ କୋଷ, ତାଙ୍କର ସବୁ କାର୍ଯ୍ୟ ଗୁଡ଼ିକ ଏଠି ଚାଲିଛି। କିନ୍ତୁ ଏଇ ଯୋଉ ଆଧାର ବହୁଛି, ସିଏ ନିର୍ଜୀବ। ତାର ସେମିତି କିଛି ନାହିଁ, ସିଏ ନିର୍ଜୀବ। ଠିକ ଅଛି। ଆଚ୍ଛା, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଆଡ଼କୁ ସିଏ କ'ଣ ଯୋଗାଯୋଗ କରିବ। ସେଇଥିପାଇଁ ତ ତା ନାଁ ସଂଯୋଜକ ଟିସ୍ୟୁ କି ଶରୀରର ଚାରିଆଡ଼େ ସେ ଯୋଗାଯୋଗ କରାଉଛି। ଆଚ୍ଛା, କୋଷ ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ଥାଏ, ମାନେ ଫାଇବର ଗୁଡ଼ାକ, ଏଥିରେ ବହୁତ ଗୁଡ଼େ ଫାଇବର ସବୁ ଭରିକି ଥାଏ। ଠିକ ଅଛି। ଆଚ୍ଛା, ଏବେ ପର୍ଟିକୁଲାରଲି ରକ୍ତ ବିଷୟରେ ଦେଖିବା। କେବଳ ରକ୍ତ କେମିତି ଗଠିତ, କୋଉ କୋଉ ଟିସ୍ୟୁ, କୋଉ କୋଉ କୋଷକୁ ନେଇକି ରକ୍ତ, ଆମେ ରକ୍ତ ଗଠିତ ବୋଲି ପର୍ଟିକୁଲାରଲି ଦେଖିବା। ଠିକ ଅଛି। ଆଚ୍ଛା, ରକ୍ତ ଏକ ତରଳ ସଂଯୋଜକ ଟିସ୍ୟୁ। ଷ୍ଟାର ମାର୍କ କରୁଛି ବେଟା, ଷ୍ଟାର ମାର୍କ କରୁଛି ଜିନିଷଟା। ନୋଟ୍ ଯଦି ଧରିଛ, ଲେଖିକି ରଖ। କୋଉ ଟିସ୍ୟୁଟି ହେଉଛି ତରଳ ସଂଯୋଜକ ଟିସ୍ୟୁ? ରକ୍ତଟା ହେଉଛି ତରଳ ସଂଯୋଜକ ଟିସ୍ୟୁ। ମାଟ୍ରିକ୍ସକୁ ଆମେ କ'ଣ କହିବା? ପ୍ଲାଜମା ବୋଲି କହିବା। ମାଟ୍ରିକ୍ସ କ'ଣ କହିଲି ଜଷ୍ଟ ଏବେ? କୋଷ ଭିତରେ ଯୋଉଟା ବହିକି ଚାଲିଛି, ଠିକ ଅଛି, ତାକୁ ଆମେ ପ୍ଲାଜମା ବୋଲି କହିବା। ତିନି ପ୍ରକାରର କୋଷ ଆମେ ଦେଖିବାକୁ ପାଇବା କୋଉଠି? ରକ୍ତରେ। ଗୋଟେ ହେଉଛି ଲୋହିତ ରକ୍ତ କଣିକା, ରେଡ୍ ବ୍ଲଡ୍ କର୍ପସ୍କଲ କହିବା ବା ରେଡ୍ ବ୍ଲଡ୍ ସେଲ୍ କହିବା, ଲୋହିତ ରକ୍ତ କଣିକା। ଆଉ ଗୋଟେ ଶ୍ଵେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ୍ କର୍ପସ୍କଲ ବୋଲି କହିବା। ଠିକ ଅଛି। Red blood corpuscle, white blood corpuscle। ଆଉ ଗୋଟେ ଜିନିଷ ରହିବ, ଅଣୁଚକ୍ରିକା ବା ପ୍ଲେଟଲେଟ୍ସ ବୋଲି କହିବା। ଅଣୁଚକ୍ରିକା ବା ପ୍ଲେଟଲେଟ୍ ବୋଲି କହିବା। ଏଇଟା ହେଲା ରକ୍ତ। ଠିକ ଅଛି। ରକ୍ତଟା ଭାବ ଟ୍ୟୁବରେ ବହି ବହି ଚାଲିଛି। ଆଚ୍ଛା, ଏଇ ଯୋଉ ବାବା ଦେଖୁଛ, ରେଡ୍ କଲରର ଦେଖିପାରୁଛ? ନାଲି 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 କଲରର ଦେଖିପାରୁଛ? ନାଲି ନାଲି କଲରର ଯୋଉଗୁଡାକ ରହିଲା, ସିଏ ହଉଛି କଣ? ଲୋହିତ ରକ୍ତ କଣିକା। ଠିକ ଅଛି। ରେଡ୍ ବ୍ଲଡ୍ କର୍ପସ୍କଲ, ଲୋହିତ ରକ୍ତ କଣିକା। ଆଚ୍ଛା, ତାପରେ ଯୋଉ ଏଇ ଯୋଉ ଛୋଟ ଛୋଟ ଧଳା ଧଳା ଦେଖୁଛ, ଧଳା ଧଳା ଗୋଟେ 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 ମଝିରେ ଧଳା ଧଳା ରହିଛି, ଏଗୁଡାକ ଆମେ ପ୍ଲେଟଲେଟ୍ସ ବୋଲି କହିବା। ତାପରେ ଏଇ ଯୋଉ ବଡ ବଡ ଧଳା ଧଳା ଦେଖୁଛ, ବଡ ବଡ ଧଳା ଧଳା ସବୁ ଅଣ୍ଡା ଭଳିଆ ବଡ ବଡ ଧଳା ଧଳା ଦେଖୁଛ, ଇଏ ସବୁ ବଡ ବଡ ଧଳା ଧଳା ଜିନିଷକୁ ଆମେ କଣ କହିବା? ହ୍ୱାଇଟ୍ ବ୍ଲଡ୍ ସେଲ୍ କହିବା, ଶ୍ଵେତ ରକ୍ତ କଣିକା। ନା ଯେମିତି ଦେଖିବାକୁ ସେମିତି ଶ୍ଵେତ, ନାଟା ଶ୍ଵେତ। ଶ୍ଵେତ ମାନେ କଣ? ହ୍ୱାଇଟ୍। ନାଟା ଶ୍ଵେତ, ଦେଖିବାକୁ ବି ହ୍ୱାଇଟ୍। ରେଡ୍ ବ୍ଲଡ୍ ସେଲ୍, ନାଟା ହଉଛି କଣ? ଲୋହିତ, ଲୋହିତ, ରେଡ୍, ରେଡ୍, ସେଇଥିପାଇଁ ଦେଖିବାକୁ ବି ସେଟା ରେଡ୍। ଆଚ୍ଛା, ଏଟା ହେଇଗଲା। ମଝିରେ ଯୋଉ ହଳଦିଆ କଲରର ବହୁଛି, ହଳଦିଆ କଲର ତାଙ୍କ ଭିତରେ ଭରିକି ରହିଛି ନା, ସେଟା ହଉଛି କଣ? ପ୍ଲାଜମା ବା ଆଧାର ବା ମ୍ୟାଟ୍ରିକ୍ସ ବୋଲି କହିବା। ଠିକ ଅଛି। ରକ୍ତ ଏତିକି ଜିନିଷକୁ ନେଇକି ଗଠିତ। ମନେ ରହିଲା? ମନେ ରଖିଲ? ଏବେ ହିଁ ମନେ ରଖ, ମୋ ସହିତ ପଢୁଛ, ଏବେ ହିଁ ମନେ ରଖ। ରକ୍ତ ଏତିକି ଜିନିଷକୁ ନେଇ ଗଠିତ। ଗୋଟେ ହଉଛି ଲୋହିତ ରକ୍ତ କଣିକା, ଗୋଟେ ଶ୍ଵେତ ରକ୍ତ କଣିକା, ଗୋଟେ ଅଣୁଚକ୍ରିକା, ଆଉ ମଝିରେ କଣ ରହିଲା? ଆଧାର ରହିଲା ବା ପ୍ଲାଜମା ବୋଲି ତୁମେ ତାକୁ କହିପାରିବ। ଠିକ ଅଛି। ପ୍ଲାଜମାରେ କଣ କଣ ରହୁଛି? ପ୍ଲାଜମାରେ ସେଟା ଗୋଟେ ଜଳୀୟ ଅଂଶ, ବହି ଚାଲିଛି ନା, ଜଳୀୟ ଅଂଶ। 90 to 92% କ'ଣ ରହିଛି? ଲବଣ, ପ୍ରୋଟିନ୍, ହରମୋନ୍, ଏଇସବୁ ରହିଛି। ଜଳୀୟ ଅଂଶ 90ରୁ 92% ଜଳୀୟ ଅଂଶ ତାର ରହୁଛି। ତାପରେ ଲବଣ ରହୁଛି, ପ୍ରୋଟିନ୍ ରହୁଛି, ହରମୋନ୍ ରହୁଛି। ଏଇସବୁ ଜିନିଷ ମିଶିକି ସେ ଯୋଉ ବହି ଚାଲିଛି ଆଧାରଟା, ପ୍ଲାଜମାଟା ତିଆରି ହେଇଛି। ଠିକ ଅଛି। ଆଚ୍ଛା, ରକ୍ତର ପିଏଚ୍ ହେଉଛି 7.4। ଷ୍ଟାର ମାର୍କ କରୁଛି, ମନେ ରଖ। ରକ୍ତର ପିଏଚ୍ କେତେ? 7.4। ଏହା କ୍ଷାରୀୟ ଆଉ ଲବଣ ସ୍ୱାଦଯୁକ୍ତ। ଠିକ ଅଛି। ନେଚରରେ କ'ଣ ହବ? କ୍ଷାରୀୟ ହବ ଆଉ ହାଲକା ଲୁଣିଆ ଲାଗେ ରକ୍ତଟା, ଲବଣ ସ୍ୱାଦଯୁକ୍ତ। ସୁସ୍ଥ ବା ବୟସ୍କ ବ୍ୟକ୍ତିର ଶରୀରରେ 5ରୁ 6 ଲିଟର ରକ୍ତ ଥାଏ। ଗୋଟେ ବୟସ୍କ ବ୍ୟକ୍ତିର ଶରୀରରେ, ସୁସ୍ଥ ଶରୀରରେ 5ରୁ 6 ଲିଟର ରକ୍ତ ଥାଏ। ଠିକ ଅଛି। ଆଚ୍ଛା, ରକ୍ତରେ ଥିବା ଲବଣ ସମସ୍ତ ସୋଡିୟମ, କ୍ୟାଲସିୟମ, ଲୌହଯୁକ୍ତ ହୋଇ ରହିଥାନ୍ତି। ରକ୍ତରେ ପ୍ରୋଟିନ୍ ବି ଥାଏ, ବିଭିନ୍ନ ପ୍ରକାର ପ୍ରୋଟିନ୍ ଥାଏ ରକ୍ତରେ। ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍ ଆଉ ପ୍ରୋଥ୍ରମ୍ବିନ୍ ଭଳିଆ ପ୍ରୋଟିନ୍ ଥାଏ। ଆଉ ଟିକେ ବଡ଼ କ୍ଲାସକୁ ଯିବ, ଟେନ୍ଥରେ ଯିବ, ଯାଇକି ଏଗୁଡ଼ା ତୁମେ ପଢ଼ିବ କି ରକ୍ତରେ ଏଇ ଯୋଉ ପ୍ରୋଟିନ୍ ଗୁଡ଼ାକ ଅଛନ୍ତି, ଫାଇବ୍ରିନୋଜେନ୍, ପ୍ରୋଥ୍ରମ୍ବିନ୍, ଏଇଗୁଡ଼ାକର କାମ କ'ଣ? ମ୍ୟାମ୍, କ'ଣ କରୁଛନ୍ତି ଏମାନେ? ଏମାନେ ସବୁ କ'ଣ କରନ୍ତି ଜାଣିଛ? ଯେତେବେଳେ ତୁମର କ୍ଷତ ହେଇଯାଏ, କ୍ଷତ ହେଇଗଲା ପରେ କ'ଣ ହବ? ତୁମକୁ ସେଇଠି ଜମାଟ ହେଇଯିବ। କ୍ଷତ ହେଲେ ବକଡ଼ା ବାନ୍ଧିଯିବ, ହଁ କି ନାଇଁ? ରକ୍ତ ଜମାଟ ବାନ୍ଧିଯିବ। ତ ଏଇ ସବୁ ଯୋଉ ପ୍ରୋଟିନ୍ ରହିଛି, ସେମାନେ ସାହାଯ୍ୟ କରିବେ କି ରକ୍ତ ବାନ୍ଧିବାରେ, ରକ୍ତକୁ ଜମାଟ ବାନ୍ଧିବାରେ। ଠିକ ଅଛି। ସେଇଥିପାଇଁ ରକ୍ତରେ ଏସବୁ ପ୍ରୋଟିନ୍ ଗୁଡ଼ାକ ରହିଛି। ରକ୍ତରେ ହେପାରିନ୍ ନାମକ ଆଉ ଗୋଟେ ପଦାର୍ଥ ରହୁଛି। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଷ୍ଟାର ମାର୍କ କରୁଛି। ହେପାରିନ୍ ନାମକ ଗୋଟେ ପଦାର୍ଥ ରକ୍ତରେ ରହୁଛି, ଯାହା ପାଇଁ କ'ଣ ହୁଏ? ଶରୀର ଭିତରେ ଜମାଟ ଆଉ ବାନ୍ଧେନି ରକ୍ତ। ତୁମେ ଭାବୁଥିବ, ମ୍ୟାମ୍, ଏଠି ଯୋଉ କଟିଗଲା, ରକ୍ତ ଜମାଟ ବାନ୍ଧି ଯାଉଛି, ଆମ ଶରୀର ଭିତରେ ତାହେଲେ କାହିଁକି ଜମାଟ ବାନ୍ଧୁନି? ଶରୀର ଭିତରେ ବି ତ ସେଇ ପ୍ରୋଟିନ୍ ରହୁଛି, ବାହାରେ ବି ସେଇ ପ୍ରୋଟିନ୍ ରହିଛି। ଶରୀର ଭିତରେ ହେପାରିନ୍ ନାମକ ଗୋଟେ ପଦାର୍ଥ ରହୁଛି ରକ୍ତ ଭିତରେ, ସେଇଥିପାଇଁ ଦେହ ଭିତରେ ଆମର ରକ୍ତ ଜମାଟ ବାନ୍ଧେ ନାହିଁ। ଠିକ ଅଛି। ବୁଝିଲେ? ଏପର୍ଯ୍ୟନ୍ତ ବୁଝିଲେ? ଆଚ୍ଛା, ଅଣୁଚକ୍ରିକା ପ୍ରଥମେ ଦେଖିବା। ଅଣୁଚକ୍ରିକା ବିଷୟରେ ତିନିଟା ଜିନିଷ ମୁଁ କହିଲା। ଗୋଟେ ରହିଲା କ'ଣ? ଲୋହିତ ରକ୍ତ କଣିକା, ଗୋଟେ ଶ୍ଵେତ ରକ୍ତ କଣିକା, ଗୋଟେ ଅଣୁଚକ୍ରିକା। ଗୋଟେ ଗୋଟେ ଦେଖିଦେବା। ଆଚ୍ଛା, ଅଣୁଚକ୍ରିକା ହେଉଛି ପ୍ଲେଟଲେଟ୍ସ। ଏଇ ଯୋଉ ଚିତ୍ରଟା ଲଗେଇଛି, ଧ୍ୟାନ କରି ଦେଖ, ଧ୍ୟାନ ଦେଇକି ଦେଖ ଏଇ ଚିତ୍ରଟା। ଚିତ୍ରଟା ହଉଛି ଏଇ ଯୋଉ ଧଳା ଧଳା ଗୁଡାକ ଦେଖୁଛ, ଧଳା ଧଳା ଯୋଉ ଟିକେ ଟିକେ କ'ଣ ମୁନିଆ ମୁନିଆ ଭଳିଆ ଦେଖାହଉଛି, ଧଳା ଧଳା ଯୋଉ ଜିନିଷ ଗୁଡାକ, ଏଇଗୁଡାକ ହଉଛି ପ୍ଲେଟଲେଟ୍ସ ଗୁଡାକ ବା ଅଣୁଚକ୍ରିକା। ନାଁଟା ଚକ୍ରିକା, ଚକ୍ର ଭଳିଆ ଦେଖିବା ପାଇଁ। ଅଣୁଚକ୍ରିକା ପ୍ଲେଟଲେଟ୍ସ ଗୁଡାକ, ଠିକ ଅଛି, ରକ୍ତରେ ରହିଛନ୍ତି। ଏମାନଙ୍କର ଆୟୁଷ 10ରୁ 12 ଦିନ। 10ରୁ 12 ଦିନ ପରେ ପୁଣି ଗୋଟେ ନୂଆ ତିଆରି ହବ। ରକ୍ତ ଜମାଟ ବାନ୍ଧିବାରେ ଏହା ମୁଖ୍ୟତଃ ସାହାଯ୍ୟ କରିଥାଏ। ଠିକ ଅଛି? ଏମାନଙ୍କର ମେନ୍ କାମ କ'ଣ? ରକ୍ତକୁ ଜମାଟ ବାନ୍ଧିବେ। ଯୋଉ ପୂର୍ବରୁ ପ୍ରୋଟିନ ଗୁଡାକ କହିଲି, ପ୍ରୋଥ୍ରମ୍ବିନ୍ ଆଉ କ'ଣ କହିଲି, ଆଉ ଯୋଉ ଥ୍ରମ୍ବିନ୍, ପ୍ରୋଥ୍ରମ୍ବିନ୍, ଏଗୁଡାକ ସବୁ ମିଶିବେ ଆଉ ଅଣୁଚକ୍ରିକା ବି ଆସିବ। ଇଏ ସବୁ ମିଶିକି ତୁମ ରକ୍ତକୁ ଜମାଟ ବାନ୍ଧିବେ ଯୋଉଠି କ୍ଷତ ସ୍ଥାନ ହେଇଥିବ। ଠିକ ଅଛି? ଏତି ପର୍ଯ୍ୟନ୍ତ ବୁଝିଲ? ତୁମେ କେବଳ ଏବେ ଏତିକି ମନେ ରଖ କି ଅଣୁଚକ୍ରିକାର କାମ କ'ଣ? ତା କାମ ହେଉଛି ସେ ରକ୍ତ ଜମାଟ ବାନ୍ଧିବାରେ ତୁମକୁ ସାହାଯ୍ୟ କରିବ। ଓକେ, ଏବେ କାହା ବିଷୟରେ ଦେଖିବା? ଏବେ ଦେଖିବା ଲୋହିତ ରକ୍ତ କଣିକା, ରେଡ୍ ବ୍ଲଡ୍ କର୍ପସ୍କଲ ବିଷୟରେ ଦେଖିବା। ନାଁଟା କ'ଣ? ଲୋହିତ। ଦେଖିବାକୁ କେମିତି? ରେଡ୍ ହେଇକି। ଦେଖ, ଏଇ ଯୋଉ ନାଲି ରଙ୍ଗର ଦେଖୁଛ, ଏଇ ଯୋଉ ନାଲି ରଙ୍ଗର କୋଷଟି ଦେଖୁଛ, ସିଏ ହଉଛି ଲୋହିତ ରକ୍ତ କଣିକା। ଦେଖିବା ପାଇଁ କେମିତି? ଦେଖିବା ପାଇଁ ଦି ଅବତଳ। ଦି ଅବତଳ ମାନେ କ'ଣ ବାବା? ଟିକେ ବଙ୍କା ହେଇକି, ଟିକେ କ'ଣ ଭିତରକୁ ଭିତରକୁ ପଶି ଯାଇଥିବ ଟିକେ। ଯେମିତି ଏମିତି ଧର ତାଟିଆ ହେଇଯିବ, ତାଟିଆ ଉପରେ ଆଉ ଗୋଟେ ଯଦି ତୁମେ ଧର ଲେୟର ତାଟିଆ ଲଗେଇଦେଲ, ସେଟା କେମିତି ଦେଖାହବ? ଗୋଟେ ଛୋଟିଆ ପ୍ଲେଟ୍ ନବ, ଛୋଟିଆ ପ୍ଲେଟ୍ ଉପରେ ଆଉ ଗୋଟେ ଛୋଟିଆ ପ୍ଲେଟ୍ ରଖିଦେବ। ଉଲ୍ଟା କରିକି ନୁହେଁ, ସେମିତି ହିଁ ଆଉ ଥରେ ରଖିବ। କେମିତି ଦେଖାହବ? ଏମିତି ଗୋଟେ ଡଙ୍ଗା ଭଳିଆ ଦେଖାହବ କି ନାଇଁ? ଦି ଅବତଳ ଦେଖ, ଏଇଭଳିଆ, ଏଇଭଳିଆ ଦେଖିବା ପାଇଁ। ଠିକ ଅଛି? ଏଇଭଳିଆ ଦେଖିବା ପାଇଁ ଜିନିଷଟା, ଏଇ ଯୋଉ ଜିନିଷଟା ଏଇଭଳିଆ ଦେଖିବା ପାଇଁ ରେଡ୍ ବ୍ଲଡ୍ ସେଲ୍, ଦି ଅବତଳ ଆକାର। ଠିକ ଅଛି? ଆକାର ଦି ଅବତଳ ବା ବାଇକନକେଭ୍। ମନୁଷ୍ୟର ଲୋହିତ ରକ୍ତ କଣିକାରେ ନ୍ୟଷ୍ଟି ନଥାଏ। ଲୋହିତ ରକ୍ତ କଣିକାରେ ନ୍ୟଷ୍ଟି ନଥାଏ। ଠିକ ଅଛି? ଆୟୁ କାଳ ୟାର 120 ଦିନ। ଷ୍ଟାର ମାର୍କ କରୁଛି, ମନେ ରଖ। ଆରବିସି ର ଆୟୁ କାଳ ହଉଛି 120 ଦିନ। 120 ଦିନ ପରେ କ'ଣ ହବ ମ୍ୟାମ୍? 120 ଦିନ ପରେ ପୁଣି ନୂଆ ରକ୍ତ ନିଜ ଶରୀରରେ ତିଆରି ହେବ। ସେଇଥିପାଇଁ ଆମର କ'ଣ ହୁଏ? ଆମେ ରକ୍ତଦାନ କରିବା ଭଲ। ରକ୍ତଦାନ କରିବ ତ ନୂଆ ନୂଆ ରକ୍ତ ପୁଣି ଜେନେରେଟ୍ ହବ, ଫ୍ରେଶ ରକ୍ତ ଜେନେରେଟ୍ ହବ। ଠିକ ଅଛି? ଶରୀରରେ ଏମିତି ବି ନୂଆ ରକ୍ତ କ'ଣ ହୁଏ? ତିଆରି ହୁଏ ଆମର। ଠିକ ଅଛି? ପ୍ରତ୍ୟେକ ଦିନ ଶରୀରରୁ ନୂତନ ଲୋହିତ ରକ୍ତ କଣିକା ତିଆରି ହେଇଥାଏ ଆଉ ମୃତ କଣିକା ଗୁଡାକ କ'ଣ ହେଇଥାଏ? ସବୁ ଡିସ୍ପୋଜ ହେଇଯାଏ, ବାହାରକୁ ପଳାଏ। ହିମୋଗ୍ଲୋବିନ୍ ଥିବାରୁ ରକ୍ତର ବର୍ଣ୍ଣ ଲାଲ। ଷ୍ଟାର ମାର୍କ କରୁଛି ବେଟା, ଷ୍ଟାର ମାର୍କ କରୁଛି ବେଟା। ଦେଖ, କାହିଁକି ଲାଲ ଦେଖାଯାଏ ମ୍ୟାମ୍? କଣିକାଟା ଲାଲ କାହିଁକି ଦେଖାଯାଏ? ଲାଲ ଏଇଥିପାଇଁ ଦେଖାଯାଏ, ଏଥିରେ କ'ଣ ରହୁଛି? ହିମୋଗ୍ଲୋବିନ୍ ନାମକ କଣିକା ରହୁଛି। କ'ଣ ରହୁଛି ବାବା? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ର ମେନ୍ କାମ କ'ଣ ଜାଣ? ତାର ମେନ୍ କାମ ହେଉଛି, ସିଏ ଲାଲ ତା ପାଇଁ ତ ଲାଲ ଦେଖା ହେଉଛି, ଠିକ ଅଛି, ତାର ଆଉ ଗୋଟେ ମେନ୍ କାମ ହେଉଛି ସିଏ ଯୋଉ ଅକ୍ସିଜେନ ରହିଲା, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳକୁ ହାତ ଧରିକି ସେ କ'ଣ କରିବ? ଦେହ ସାରା ବୁଲେଇବ। ରକ୍ତ ଆମର ଅଙ୍ଗାରକାମ୍ଳ ଆଉ ଅକ୍ସିଜେନକୁ ନେଇକି ଦେହ ସାରା ବୁଲଉଛି, ହଁ କି ନାଇଁ? ପ୍ରତି କୋଷକୁ ନେଇକି ଦଉଛି। ତ କାହା ସାହାଯ୍ୟରେ ଏଇଟା ସେ କରୁଛି? ଲୋହିତ ରକ୍ତ କଣିକାରେ ଯୋଉ ହିମୋଗ୍ଲୋବିନ୍ ରହୁଛି, ତା ସାହାଯ୍ୟରେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଆମ ଦେହ ସାରା ବୁଲୁଛନ୍ତି। ଠିକ ଅଛି? କ୍ଲିୟର ହେଲା? ଏପର୍ଯ୍ୟନ୍ତ କ୍ଲିୟର ହେଲା? ଆଚ୍ଛା, ଏବେ କାହା ବିଷୟରେ ଦେଖିବା? ଏବେ ଦେଖିବା ଶ୍ଵେତ ରକ୍ତ କଣିକା ବିଷୟରେ। ଅଣୁଚକ୍ରିକା ଦେଖିଦେଲେ, ଆରବିସି ଦେଖିଦେଲେ, ଲୋହିତ ରକ୍ତ କଣିକା ଦେଖିଦେଲେ, ଏବେ ଦେଖିବା ଶ୍ଵେତ ରକ୍ତ କଣିକା। ଶ୍ଵେତ ରକ୍ତ କଣିକାକୁ କ'ଣ କରାହେଇଛି? କିଛି ଭାଗରେ ବିଭକ୍ତ କରାଯାଇଛି। କାରଣ ଲୋହିତ ରକ୍ତ କଣିକା ଭଳିଆ ଏଇଟା ଗୋଟେ ପ୍ରକାରର ମିଳିନଥାଏ। ୟାର 5-6 ପ୍ରକାରର ଏମାନେ ଦେଖିବାକୁ ମିଳନ୍ତି। ତାର ଏମିତି ଏହା ନ୍ୟଷ୍ଟିଯୁକ୍ତ ଆଉ ରଙ୍ଗହୀନ। ରଙ୍ଗହୀନ ବା ଧଳା ବା ରଙ୍ଗହୀନ ଭଳିଆ ଦେଖାଯାଏ। ଠିକ ଅଛି? ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ଏହାର ଆୟୁକାଳ କେତେ? 3 ଦିନ। 3 ଦିନ ହଉଛି ଏହାର ଆୟୁକାଳ। କ'ଣ କ'ଣ ଭାଗ କରାହେଇଛି ଶ୍ଵେତ ରକ୍ତ କଣିକାକୁ? ଗୋଟେ ଗ୍ରାନୁଲୋସାଇଟ୍ ଆଉ ଗୋଟେ ଆଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ କରାହେଇଛି ଭାଗ ନ୍ୟୁଟ୍ରୋଫିଲ୍, ଇସୋନୋଫିଲ୍ ଆଉ ଗୋଟେ ବାଇସୋଫିଲ୍। ଆଗ୍ରାନୁଲୋସାଇଟ୍ କୁ କ'ଣ କରାହେଇଛି? ଲିମ୍ଫୋସାଇଟ୍ ଆଉ ମୋନୋସାଇଟ୍ ରେ ବିଭକ୍ତ କରାଯାଇଛି। ଠିକ ଅଛି, ଜମା ବ୍ୟସ୍ତ ହବାର ନାହିଁ, ଜମା ନାହିଁ, ଜମା ନାହିଁ, ଜମା ଡରନି। ଦେଖ, ପ୍ରତିଟି ନାଁ ସହିତ ତା ଚିତ୍ର ନେଇକି ଆସିଛି, ତା ଚିତ୍ର ନେଇକି ଆସିଛି। ଚିତ୍ର ଦେଖିବ, ନାଁଟି ମନେ ରଖିବ, ଆଉ ଜମା ଡରିବାର ନାହିଁ। ପ୍ରଥମଟି କ'ଣ ରହିଲା? ପ୍ରଥମଟି ରହିଲା ନ୍ୟୁଟ୍ରୋଫିଲ୍। ଏହାର ନ୍ୟଷ୍ଟି 2 ବା 3 ଲୋବ ବିଶିଷ୍ଟ। ଏହା ଭକ୍ଷକାଣୁ। ଆଚ୍ଛା, ଏଇଟା ହଉଛି ନ୍ୟୁଟ୍ରୋଫିଲ୍। ବାବା, ଦେଖ, ଧ୍ୟାନ ଦେଇକି ଦେଖିଲ, ୟା ଭିତରେ ଯୋଉ ଗୋଟେ ରହିଛି, ଭିତରେ ଗୋଟେ ଗାଢ ରଙ୍ଗର କିଛି ଦେଖିପାରୁଛ? ସେଟା ହଉଛି ତାର ନ୍ୟଷ୍ଟି। ଏଇଟା ହଉଛି ତାର ନ୍ୟଷ୍ଟି। ଦେଖ, ଏଇଟା ହଉଛି ତାର ନ୍ୟଷ୍ଟିଟା, ରାଇଟ୍? ଏଇ ଯୋଉ ନ୍ୟଷ୍ଟିଟା, ଏଇଟା ହଉଛି ନ୍ୟଷ୍ଟିଟା। ଦେଖିପାରୁଛ ଏବେ? କ୍ଲିୟରଲି ଦେଖାଯାଉଥିବ। ଏଇଟା ହଉଛି ତାର ନ୍ୟଷ୍ଟି। ଏଇ ଯୋଉ ନ୍ୟଷ୍ଟି ରହିଲା, ଏଟା 2ଟା ବା 3ଟା ଲୋବ ବିଶିଷ୍ଟ। ଲୋବ ମାନେ କ'ଣ? ଏଇ ଯୋଉ ପେଣ୍ଡୁଳା ପେଣ୍ଡୁଳା ହେଇଛି, ଗୋଟେ ଗୋଟେ ପେଣ୍ଡୁଳାକୁ ଗୋଟେ ଗୋଟେ ଲୋବ ବୋଲି କହୁଛନ୍ତି। ଠିକ ଅଛି? 2ଟା ବା 3 ଟିକିଆ ଏଇଭଳିଆ ହେଇକି ଇଏ କୋଷଟି କ'ଣ ହେଇଥିବ? ନ୍ୟଷ୍ଟି ବିଶିଷ୍ଟ ହେଇଥିବ। ଠିକ ଅଛି? ଏହା ହଉଛି ଭକ୍ଷକାଣୁ ବା କ'ଣ, ଯେତିକି ପାଥୋଜେନ୍ ଯେତିକି ସବୁ ଆସିବେ ଶରୀରରେ, ତାଙ୍କୁ ସେ ଖାଇକି ନଷ୍ଟ କରିଦେବ। କୌଣସି ପ୍ରକାରର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ଏହାର ପ୍ରତିରୋଧ କରିଥାଏ। କିଛି ବ୍ୟାକ୍ଟେରିଆ ତୁମ ଶରୀରକୁ ଆକ୍ରାନ୍ତ କରିବ, ଇଏ ସାଙ୍ଗେ ସାଙ୍ଗେ ନ୍ୟୁଟ୍ରୋଫିଲ୍ ଯାଇ କ'ଣ କରିବ? ଲଢ଼େଇ କରିବ। ଠିକ ଅଛି? ସାଙ୍ଗେ ସାଙ୍ଗେ ଯାଇକି ତା ସହିତ ଫାଇଟ୍ କରିବ। ଆଚ୍ଛା, ଇସୋନୋଫିଲ୍। ନେକ୍ସଟ ହଉଛି ଇସୋନୋଫିଲ୍। ଏହାର ନ୍ୟଷ୍ଟି ଦୁଇ ଲୋବ ବିଶିଷ୍ଟ, 2ଟା ଲୋବ ବିଶିଷ୍ଟ ନ୍ୟଷ୍ଟି। ଦେଖ, ଏଇଠି କ୍ଲିୟରଲି ଦେଖିପାରୁଥିବ, 2ଟା ପେଣ୍ଡୁଳା ଭଳିଆ ହେଇଛି, ହଁ କି ନାଇଁ? 2ଟା ପେଣ୍ଡୁଳା ଭଳିଆ ହେଇଛି, ଦୁଇଟି ଲୋବ ବିଶିଷ୍ଟ ନ୍ୟଷ୍ଟି ୟାର। ୟାର ନାଁ ହଉଛି କ'ଣ ବାବା? ଇସୋନୋଫିଲ୍। ଆଚ୍ଛା, କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। ଲୋହିତ ବାଦାମୀ ରଙ୍ଗର କଣିକା, କଣିକା ଗୁଡିଆ ଦେଖିପାରୁଛ? ଛୋଟ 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 କଣିକା ଦେଖିପାରୁଛ? କୋଉଠି ଥାଏ? କୋଷ ଜୀବକରେ ଥାଏ। କୋଷ ଜୀବକ କ'ଣ? କୋଷ ଭିତରେ ଯୋଉ ତରଳ ବା ଅର୍ଦ୍ଧ ତରଳ ପଦାର୍ଥ, ଯୋଉଥିରେ ଅଙ୍ଗିକା ମାନେ ଭାସନ୍ତି, କୋଷ ଜୀବକ, ସେଇଥିରେ ସବୁ କ'ଣ ଲୋହିତ ବାଦାମୀ ରଙ୍ଗର କଣିକା ଥାଏ। ସେଟା ହଉଛି କିଏ? ଇସୋନୋଫିଲ୍। ଚିତ୍ରଟି ଦେଖିଲ, ନାଁଟି ରଖିଲ ମନେ। ଠିକ ଅଛି? ଆଚ୍ଛା, ପରଜୀବୀ ମାନଙ୍କୁ ଶରୀରରେ ତଡ଼ି ଦେବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଇଏର ବି କାମ ସେଇଆ। ଇଏ କ'ଣ କରିବ? ପରଜୀବୀ ମାନଙ୍କୁ ଶରୀରରୁ ତାଡ଼ି ଦେବ। ଓଭରଅଲ୍ କହୁଛି, ଶ୍ୱେତ ରକ୍ତ କଣିକା ଯୋଉ ରହିଲା, ଯେତେ ପ୍ରକାର ବି ଆମେ ପଢିବା, ସମସ୍ତଙ୍କର ପ୍ରାୟ କାର୍ଯ୍ୟ ସେମ୍, ସମସ୍ତଙ୍କର କାର୍ଯ୍ୟ ଏକ ପ୍ରକାରର। ସେମାନଙ୍କର ମେନ୍ କାମ ହଉଛି ବାହାରୁ ଯୋଉ ଅଣୁଜୀବ ଆସିଲେ ବା ବ୍ୟାକ୍ଟେରିଆ ଆସିଲେ, ଯାହା ବି ଆସିଲେ, ତାଙ୍କ ସହିତ ସେମାନେ କ'ଣ ଫାଇଟ୍ କରିବେ। ଠିକ ଅଛି? ଶ୍ୱେତ ରକ୍ତ କଣିକାର ଗୋଟିଏ ଜିନିଷ ମନ ଭିତରେ ରଖିଦିଅ କି ସେମାନେ ଯେତିକି ସବୁ ବାହାର କାରକ ସହିତ ଫାଇଟ୍ କରିବେ, ଯୁଦ୍ଧ କରିବେ, ତାଙ୍କୁ ଲଢ଼େଇ କରି ହରେଇବେ। ନେକ୍ସଟ ରହିଲା ବାସୋଫିଲ୍। ନ୍ୟୁଟ୍ରୋଫିଲ୍ ନ୍ୟଷ୍ଟି ସହିତ ଏହା ସାମଞ୍ଜସ୍ୟ ଅଛି। ବାଇଗଣୀ ରଙ୍ଗର କଣିକା ଥାଏ। ବାସୋଫିଲ୍, ଏଇଟା ଦେଖ, ବାସୋଫିଲ୍ର ଚିତ୍ର ଦେଖ। ୟାର ବାଇଗଣୀ ରଙ୍ଗର କଣିକା ଦେଖିପାରୁଛ? ୟା କଣିକା ଗୁଡ଼ିକ ବାଇଗଣୀ ରଙ୍ଗର। ଠିକ ଅଛି? ଆଉ ନ୍ୟଷ୍ଟିଟା ବି କ'ଣ, କୋଉ ଭଳିଆ? ଟିକେ ନ୍ୟୁଟ୍ରୋଫିଲ୍ ଭଳିଆ ଦେଖିବା ପାଇଁ, ଆଉ ବାଇଗଣୀ ରଙ୍ଗର କଣିକା ଥାଏ। ୟାର ଆଉ ଗୋଟେ ଜିନିଷ କ'ଣ? ଏହା ଜୀବାଣୁନାଶକ ନୁହେଁ। ଜୀବାଣୁନାଶକ ଏଇଟା ନୁହେଁ। ତୁମେ କହିଲ, ମ୍ୟାମ୍, ଏବେ ହିଁ କହିଲେ ଶ୍ୱେତ ରକ୍ତ କଣିକା ସମସ୍ତେ ଜୀବାଣୁନାଶ କରୁଛନ୍ତି, କିନ୍ତୁ ବାସୋଫିଲ୍ ଗୋଟେ ଜିନିଷ, ଇଏ ଜୀବାଣୁନାଶକ କରେ ନାହିଁ। ଠିକ ଅଛି? ଆଚ୍ଛା, ଆଉ କ'ଣ ରହିଲା? ଆଉ ରହିଲା ଲିମ୍ଫୋସାଇଟ୍। ଏହାର ନ୍ୟଷ୍ଟି ଗୋଲାକାର ଆଉ ସାମାନ୍ୟ ଛିଦ୍ରଯୁକ୍ତ। ଏହା ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ ଥାଏ। ଲିମ୍ଫୋସାଇଟ୍ ଯୋଉ କୁହନ୍ତି, ଟି ଲିମ୍ଫୋସାଇଟ୍, ଏଇଟା ସବୁ କୁହନ୍ତି ନା, ଟି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍, ଏଗୁଡ଼ା କୁହନ୍ତି। ତ ଲିମ୍ଫୋସାଇଟ୍ର କ'ଣ ସବୁଠୁ ଅଧିକା, ମାନେ ଭାବିନିଅ କି ଏମାନେ ବହୁତ ଷ୍ଟ୍ରଙ୍ଗ, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଏମାନେ। ଠିକ ଅଛି? ତ ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ସବୁଠୁ ଅଧିକା, ସବୁଠୁ ଭଲ ଯୋଦ୍ଧା ଏମାନେ, ଠିକ ଅଛି? ତ ଏଟା ହଉଛି ୟାର କ'ଣ, ଲିମ୍ଫୋସାଇଟ୍ର ଚିତ୍ର। ନ୍ୟଷ୍ଟିଟା ତାର କ'ଣ ଗୋଲ ହେଇକି ନ୍ୟଷ୍ଟିଟା ରହିଛି। ଆଚ୍ଛା, ନ୍ୟଷ୍ଟିରେ ଯୋଉ ଛୋଟ ଛୋଟ ଧଳା ଧଳା ଡଟ୍ ଦେଖିପାରୁଛ? ଛୋଟ ଛୋଟ ଧଳା ଡଟ୍, ତା ମାନେ ଏଇଟା କ'ଣ ଛିଦ୍ରଯୁକ୍ତ, ଛୋଟ ଛୋଟ ଛିଦ୍ର ରହୁଛି ନ୍ୟଷ୍ଟିରେ। ତ ଏଟା ହଉଛି କ'ଣ ଲିମ୍ଫୋସାଇଟ୍ ଗୁଡାକ। ଠିକ ଅଛି? ଆଚ୍ଛା, ନେକ୍ସଟ କିଏ ରହିଲା? ନେକ୍ସଟ ହଉଛି ମୋନୋସାଇଟ୍। ସବୁଠୁ ବଡ କୋଷ ଏଇଟା, ସବୁଠୁ ବଡ କୋଷ, ଶ୍ୱେତ ରକ୍ତ କଣିକାର ବୃହତ୍ତମ କୋଷ ଏଇଟା ମୋନୋସାଇଟ୍। ଦେଖ, ଏଇଟା ହଉଛି ମୋନୋସାଇଟ୍। ତାର ନ୍ୟଷ୍ଟିଟା ବି ଦେଖ, ଏଡେ ବଡ ନ୍ୟଷ୍ଟିଟା ରହିଛି ତାର। ଠିକ ଅଛି? ଆଚ୍ଛା, ଏହାର ନ୍ୟଷ୍ଟି 2 ବା 3 ଲୋବ ବିଶିଷ୍ଟ। ବ୍ୟାକ୍ଟେରିଆ ୟା କ୍ଷତିକାରକ ଯୋଉ ବାହାରୁ ଜୀବାଣୁ ସବୁ ଆସନ୍ତି, ତାଙ୍କୁ ଇଏ ନଷ୍ଟ କରିବ। କିଏ? ମୋନୋସାଇଟ୍। ଠିକ୍ ଅଛି, କ୍ଲିୟର ହେଲେ? ଶ୍ୱେତ ରକ୍ତ କଣିକା ବୁଝିଦେଲେ, ଆଉ ଲୋହିତ ରକ୍ତ କଣିକା ବୁଝିଦେଲେ, ଆଉ ଅଣୁଚକ୍ରିକା ବୁଝିଦେଲେ। ତାମାନେ ଆମେ କ'ଣ ବୁଝିଦେଲେ? ରକ୍ତଟାକୁ ବୁଝିକି ସାରିଦେଲେ। ଠିକ୍ ଅଛି। ଆଚ୍ଛା, ଏବେ ଦେଖିବା ଅସ୍ଥି ବିଷୟରେ। କହିଥିଲି, ଅସ୍ଥି ବି ଗୋଟେ ସଂଯୋଜକ ଟିସ୍ୟୁ। କ'ଣ କରେ ଅସ୍ଥି? ଗୋଟେ ଶରୀରର ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ କନେକ୍ଟ କରେ। କଠିନ ସଂଯୋଜକ ଟିସ୍ୟୁ। ଅସ୍ଥି ହେଉଛି ଆମର କଠିନ ସଂଯୋଜକ ଟିସ୍ୟୁ। ରକ୍ତ ଥିଲା ଆମର ତରଳ ସଂଯୋଜକ ଟିସ୍ୟୁ, ଅସ୍ଥି ହେଉଛି କଠିନ ସଂଯୋଜକ ଟିସ୍ୟୁ। ଆଚ୍ଛା, ଶରୀରର ଆକାର ନିର୍ଦ୍ଧାରଣ ଇଏ କରିବ କି ତୁମେ କେମିତି ଠିଆ ହବ, କେମିତି ହାତ ଚଲେଇବ, ଶରୀରର ଆକାର ନିର୍ଦ୍ଧାରଣ କରିବ। କୋଷ ଗୁଡାକୁ କ'ଣ କହିବା? ଅଷ୍ଟିଓସାଇଟ୍ ବୋଲି କହିବା। ମନେ ରଖିବ ଏଇଟା ବାବା, ଅସ୍ଥିର କୋଷ ଗୁଡାକୁ ଅଷ୍ଟିଓସାଇଟ୍ ବୋଲି କହିବା। ଏଇଟା ଦେଖ, ତୁମର ଅସ୍ଥି, ଏଇଟା ହଉଛି ଅସ୍ଥିଟା। ଠିକ ଅଛି। ଅସ୍ଥିର ଗୋଟିଏ କୋଷ, ଛୋଟିଆ ପାର୍ଟଟେ ଦେଖା ହେଇଛି। ଏଇଟା ହଉଛି ତୁମର କ'ଣ? ଅଷ୍ଟିଓସାଇଟ୍। ଏଇଗୁଡାକ ଛୋଟ ଛୋଟ ଅଷ୍ଟିଓସାଇଟ୍। ଏଇଭଳିଆ କୋଷକୁ ସବୁ ନେଇକି କ'ଣ ହେଇଛି? ପୁରା ଅସ୍ଥିଟା ତୁମର ଗଠିତ ହେଇଛି। ଆହୁରି ବି ବହୁତ ପ୍ରକାର କୋଷ ଅଛନ୍ତି, କିନ୍ତୁ ଏବେ ପାଇଁ ମେନଲି ତୁମେ ଜାଣିବ କି ଅଷ୍ଟିଓସାଇଟ୍ ମେନଲି ଅସ୍ଥିର ଗଠନରେ କ'ଣ କରୁଛି? ପୁରା ପୁରା ରହିଛି। ଠିକ ଅଛି। ଆଚ୍ଛା, ଗୋଟେ ଅସ୍ଥି ଅନ୍ୟ ଏକ ଅସ୍ଥି ସହିତ ସଂଯୋଗ କରୁଥିବା ଟିସ୍ୟୁକୁ ଲିଗାମେଣ୍ଟ କୁହାଯାଏ। ଲିଗାମେଣ୍ଟ କ'ଣ ବାବା? ଲିଗାମେଣ୍ଟ କ'ଣ? ମନେ ରଖ। ଦେଖ, ଚିତ୍ର ଲଗେଇଛି, ଧ୍ୟାନ ଦେଇକି ବାବା ଚିତ୍ରକୁ ଦେଖ, ଚିତ୍ରକୁ ଦେଖ। ଏଇଟା ଗୋଟେ ଅସ୍ଥି ରହିଲା ତୁମର, ଏଇଟା ଗୋଟେ ଉପର ଅସ୍ଥି ରହିଲା, ଏଇଟା ଗୋଟେ ତଳେ ଅସ୍ଥି ରହିଲା। ମେନଲି ଲିଗାମେଣ୍ଟ କୋଉଠି ଥାଏ ତୁମର? ଏଇଠି ଗୋଡ ପାଖରେ, ଗଇଁଠି, ଗଇଁଠି ପାଖରେ, ଗଇଁଠି ପାଖରେ। ଏମିତି ଏମିତି ଗଇଁଠିକୁ ତୁମେ କରିପାରୁଛ କି ନାହିଁ? ତ ସେଠି ଲିଗାମେଣ୍ଟ ରହିବ। ନି ନି ନିରେ, ଆଣ୍ଠୁରେ, ଆଣ୍ଠୁରେ ବି ତୁମର ଲିଗାମେଣ୍ଟ ରହୁଛି। ତ ଏଇଠି କ'ଣ ରହୁଛି? ଗୋଟେ ଅସ୍ଥିକୁ ଆଉ ଗୋଟେ ଅସ୍ଥି ସହିତ ଯୋଡୁଛି ସେ। ମଝିରେ ଯୋଉ ଯୋଡୁଛି ଯିଏ, ଗୋଟେ ହାଡ଼, ହାଡ଼ କହିବାକୁ ଚାହୁଁନି, ବଟ୍ ଠିକ୍ ଅଛି, ଗୋଟେ ଅସ୍ଥିକୁ ଆଉ ଗୋଟେ ଅସ୍ଥି ସହିତ ଯୋଉଟା ଯୋଡୁଛି, ସେଇଟା ମଝିରେ କ'ଣ କହିବା? ତାକୁ ଲିଗାମେଣ୍ଟ କହିବା। ଏଇ ଯୋଉ ଜିନିଷଟା ଦେଖ, ଏଇ ଜିନିଷଟା ଦେଖିପାରୁଛୁ? ଏଇ ଯୋଉ ଜିନିଷଟା, ଏଇଟା ହଉଛି ଲିଗାମେଣ୍ଟ। ୟାର କାମ କ'ଣ? ଗୋଟେ ଅସ୍ଥିକୁ ଆଉ ଗୋଟେ ଅସ୍ଥି ସହିତ ସେ ଯୋଡ଼ିବ, ସିଏ ହଉଛି ଲିଗାମେଣ୍ଟ। ମନେ ରହିବ, ଭୁଲିବନି। ଚିତ୍ରଟା ଦେଖ, ଭୁଲିବନି। ଲିଗାମେଣ୍ଟ ହଉଛି ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହିତ ଯୋଡ଼ିବ। ଆଚ୍ଛା, ନମନୀୟ ଟିସ୍ୟୁ, ଅତି ଦୃଢ଼ ଆଉ ଶକ୍ତିଶାଳୀ ଥାଏ। ଲିଗାମେଣ୍ଟଟା କ'ଣ? ନମନୀୟ। ନମନୀୟ ମାନେ କ'ଣ? ବଙ୍କା ତେଢ଼ା ହେଇପାରିବ। ସେଇଥିପାଇଁ ଆମେ କ'ଣ ଆଣ୍ଠୁ ବଙ୍କା କରିପାରୁଛେ, ହଁ କି ନାହିଁ? ଆଣ୍ଠୁ ବଙ୍କା କରିପାରୁଛେ, ଗଇଁଠି ଏମିତି ଘୁରେଇ ପାରୁଛେ। କାହିଁକି ନା ଏଟା ନମନୀୟ ଟିସ୍ୟୁଟା। ଯୋଉ ଲିଗାମେଣ୍ଟଟା ଦିଟା ଯାକ ଯୋଡ଼ିଛି, ସେଟା ନମନୀୟ। ସେଇଥିପାଇଁ ଆମେ ବଙ୍କା ତେଢ଼ା କରିପାରୁଛେ, ଦୌଡ଼ି ପାରୁଛେ, ଚାଲି ପାରୁଛେ, ହଁ କି ନାହିଁ? ଆଚ୍ଛା, ଲିଗାମେଣ୍ଟରେ ମ୍ୟାଟ୍ରିକ୍ସ ଆଉ ତନ୍ତୁମୟ ଟିସ୍ୟୁ ଥାଏ। ଏଇ ଲିଗାମେଣ୍ଟ ଭିତରେ କ'ଣ? ମ୍ୟାଟ୍ରିକ୍ସ ଆଉ ତନ୍ତୁମୟ ଟିସ୍ୟୁ ନେଇକି ଲିଗାମେଣ୍ଟଟା ଗଠିତ, ରାଇଟ୍। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସ୍ୟୁକୁ ଟେଣ୍ଡନ ବୋଲି କହିବା। ଆଚ୍ଛା, ଅସ୍ଥି ସହିତ ଅସ୍ଥି ଯିଏ ସଂଯୋଗ କଲା, ତାକୁ ଆମେ ଲିଗାମେଣ୍ଟ କହିଲେ। ଆଚ୍ଛା, ଅସ୍ଥି ସହିତ ପେଶୀକୁ ଯିଏ ସଂଯୋଗ କରିବ, ମାଂସପେଶୀକୁ, ମାନେ ଯୋଉ ହାଡ଼ ସହିତ ତୁମର ମାଂସକୁ ଯିଏ ସଂଯୋଗ କରୁଛି, ତାକୁ କ'ଣ କହିବ? ତାକୁ ତୁମେ କ'ଣ କହିବ? ତାକୁ ଟେଣ୍ଡନ ବୋଲି କହିବା। ଅସ୍ଥି ସହିତ ଯିଏ ପେଶୀକୁ ସଂଯୋଗ କରୁଛି, ତାକୁ ଟେଣ୍ଡନ ବୋଲି କହିବା। ଏଇ ଯୋଉ ଜିନିଷଟା ଦେଖ, ଏଇ ଯୋଉ ଜିନିଷଟା ଦେଖିପାରୁଛ? ଏଇ ଯୋଉ ଜିନିଷଟା, ଏଇଟା ହଉଛି ଟେଣ୍ଡନ। ଏଇଟା ରହିଲା ତୁମର କ'ଣ? ପେଶୀ ରହିଲା, ମାଂସପେଶୀ ରହିଲା। ଏଇଟା କ'ଣ ରହିଲା? ଏଇଟା ତୁମର ଅସ୍ଥି ରହିଲା, ଏଇଟା ଅସ୍ଥି ରହିଲା। ଅସ୍ଥି ସହିତ ପେଶୀକୁ ସଂଯୋଗ କରୁଛି ଏଇ ଯୋଉ ଜିନିଷଟା, ତାକୁ ଆମେ ଟେଣ୍ଡନ ବୋଲି କହିବା। ଠିକ ଅଛି, ଟେଣ୍ଡନ ବୋଲି କହିବା। ଏଟା ରହିଲା ଲିଗାମେଣ୍ଟ, ଯିଏ ଅସ୍ଥି ସହିତ ଅସ୍ଥି ସଂଯୋଗ କରିବ। ଟେଣ୍ଡନ କ'ଣ କରିବ? ଅସ୍ଥି ସହିତ ପେଶୀକୁ ସଂଯୋଗ କରିବ। ଠିକ ଅଛି। ଆଚ୍ଛା, ପେଶୀ ରଜ୍ଜୁ ବୋଲି ବି ତାକୁ କୁହାଯାଏ। ଟେଣ୍ଡନ କହିବା ବା ପେଶୀ ରଜ୍ଜୁ ବୋଲି କହିବା। ତନ୍ତୁମୟ ଟିସ୍ୟୁ, ଦୃଢ଼, ଅନମନୀୟ ଓ କମ୍ ପ୍ରସାରଣଶୀଳ ହେଇଥାଏ। ଏତେ ପ୍ରସାରଣ ହୁଏ ନାହିଁ। ତ ଆଣ୍ଠୁ ଯୋଉ ରହିଲା, ଆଣ୍ଠୁର ଟିକିଏ ଉପରକୁ ଦେଖ, ଜଙ୍ଘ ରହୁଛି। ଆଣ୍ଠୁର ହାଲକା ଉପରକୁ ହାତ ଲଗାଅ, ଜଙ୍ଘ ରହୁଛି। ଆଚ୍ଛା, ସେଇ ଜଙ୍ଘ ପାଖରେ କ'ଣ ତୁମେ ବଙ୍କା କରିପାରିବ କି ଆଉ ଗୋଡ଼କୁ? ଆଉ ଗୋଡ଼ ବଙ୍କା କରିପାରିବ ନାହିଁ। ଗୋଡ଼ କେବଳ କୋଉଠି ବଙ୍କା କରିପାରିବ? କେବଳ ଯୋଉଠି ହାଡ଼, ଦିଟା ହାଡ଼ ଜଏଣ୍ଟ ହେଇଛି, ସେଇଠି ହିଁ ବଙ୍କା କରିପାରିବା ଆମେ। କାହିଁକି? ସେଠି ଲିଗାମେଣ୍ଟ ରହୁଛି। ଠିକ ଅଛି, ସେଟା ନମନୀୟ ଲିଗାମେଣ୍ଟରେ ଗଠିତ। ଠିକ ଅଛି। ଏବେ ଦେଖିବା ଉପାସ୍ଥି ବିଷୟରେ ବା କାର୍ଟିଲେଜ ବିଷୟରେ। ଉପାସ୍ଥି କ'ଣ? କାନ ଧର, କାନ ଧର। ହେ ମ୍ୟାଡ଼ାମ, ଆମେ କ'ଣ ଭୁଲ କଲୁ? ଆମେ ତ ଚୁପଚାପ ବସିକି କ୍ଲାସ୍ ଦେଖୁଛେ, କାନ କାହିଁ ଧରିବା? କାନ ଧର। କାନ ଧରିକି କ'ଣ ଆଗ ପଛ ଟିକେ କର, କାନ ଟିକେ ଆଗ ପଛ କର। ବଙ୍କା ହେଉଛି କାନ, ହଁ କି ନାହିଁ? କିନ୍ତୁ ଏଥିରେ ବି କ'ଣ ରହିଛି? ଅସ୍ଥି ରହିଛି। ତଥାପି କାନ ଆଗ ପଛ ହେଉଛି। ଆଚ୍ଛା, ନାକ, ନାକ ଧର, ନାକ ଏମିତି ଏମିତି କର, ଏମିତି ଏମିତି କର, ନାକ ବି ଆଗ ପଛ ଆଗ ପଛ ହେଉଛି। ଟିକେ କ'ଣ ରହିଛି? ଟିକେ ନମନୀୟ ଅସ୍ଥି ରହିଛି ଏଠି ବି। କାନ, ବାହାର କାନରେ, ନାକରେ ଏଗୁଡ଼ା ସବୁ କ'ଣ? ନମନୀୟ ଅସ୍ଥି ରହିଛି। ୟାକୁ ଆମେ କ'ଣ କହିବା? ଉପାସ୍ଥି କହିବା। ୟାର ନାଁ ହେଉଛି କାର୍ଟିଲେଜ, ଇଂଲିଶରେ କାର୍ଟିଲେଜ କହିବା। ଏହା କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ। କୋଷକୁ ଉପାସ୍ଥି କୋଷ ବୋଲି କହିବା। ୟାର କୋଷର ନାଁ କ'ଣ? ଉପାସ୍ଥି କୋଷ କହିବା। ଉପାସ୍ଥି କୋଷରେ ଉପାସ୍ଥି ଗଠିତ, କାର୍ଟିଲେଜ ଗଠିତ। ଠିକ ଅଛି। ନାସାପଟ୍ଟ, ବହିକର୍ଣ୍ଣ, ଠିକ ଅଛି, ବହିକର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତର ପଞ୍ଜିରା ହାଡ଼, ଏଇ ସବୁ ଜିନିଷ କ'ଣ? ଉପାସ୍ଥିକୁ ନେଇକି ଗଠିତ ହେଇଛି। ଠିକ ଅଛି। ଆଚ୍ଛା, ଏବେ ଦେଖିବା କାହା ବିଷୟରେ? ଏବେ ଗୋଟେ ଆଉ ଗୋଟେ ଜିନିଷ ବିଷୟରେ ଦେଖିବା, ଯୋଉଟା ହଉଛି କି ଏଡିପୋସ୍ ଟିସ୍ୟୁ। ଏଡିପୋସ୍ ଟିସ୍ୟୁ କୋଉଠି ରହିଥାଏ? ମେଦ ଟିସ୍ୟୁ ତାକୁ କହିବା। ସିଏ ଆମ ଚମର ତଳେ ରହିଥାଏ। ଚମର ଏଇଟା ଧର ଯୋଉ ହାତ ହେଲା ତୁମର, ଏଇଟା ହାତ ହେଲା, ଠିକ ଅଛି, ଏଇଟା ହାତ ହେଲା, ଆଙ୍ଗୁଳି ହେଲା। ହାତର ଯୋଉ ଭିତର ଲେୟର ଗୋଟେ ଥିବ, ଚମର ଠିକ ତଳ ଲେୟରରେ ସେଟା ରହିଥାଏ। ତାକୁ ଏଡିପୋସ୍ ଟିସ୍ୟୁ ବା ମେଦ ଟିସ୍ୟୁ କହିବା। ସେଠି କ'ଣ ଥାଏ? ସ୍ନେହ ସାରର ଯୋଉ କୋଷ ଗୁଡ଼ା ସବୁ ଥିବ, ବଡ଼ ବଡ଼ ଫ୍ୟାଟ୍ ଗ୍ଲୋବ୍ୟୁଲ ଥିବ, ମାନେ ଚର୍ବି ସବୁ ଜମା ହେଇକି ରହିଥିବ। ଯେତେବେଳେ କିଛି ଲୋକ ମୋଟା ହେଇଯାଆନ୍ତି, କ'ଣ ହୁଏ? ଚର୍ବି କୋଉଠି ଜମା ହୁଏ? ଚର୍ମରେ ଜମା ହୁଏ ନା ଚର୍ବି। ଏଇଟା ହିଁ ମୋଟା ହେଇଯାଏ, ଚର୍ବରେ ହିଁ ଚର୍ବି ହିଁ ଏଇଠି ଜମା ହୁଏ, ହଁ କି ନାଇଁ? ଚର୍ମ ତଳେ ଜମା ହୁଏ। ତ ସେଇଟା ହେଉଛି କ'ଣ? ଆଡିପୋସ୍ ଟିସ୍ୟୁ ବୋଲି କହିବା, ମେଦ ଟିସ୍ୟୁ କହିବା। ଠିକ ଅଛି। ଶରୀରର ଚର୍ମ ତଳେ ଥାଏ। ଏହି କୋଷ ଗୁଡ଼ିକ ସ୍ନେହ ସାର ଦାନାରେ ଗଠିତ ବା ଫ୍ୟାଟ୍ ଗ୍ଲୋବ୍ୟୁଲ ବୋଲି କହିବା। ତାପ ପ୍ରତିରୋଧକ ଭଳି କାମ କରେ। ଯେତେବେଳେ ମୋଟା ଲୋକମାନଙ୍କୁ କ'ଣ ଟିକେ ମୋଟା ଲୋକମାନଙ୍କୁ ବେଶୀ ଇଏ ଗରମ ବହୁତ ଲାଗେ, ହଁ କି ନାଇଁ? ଆଉ ଶୀତ ଦିନେ ଏତେ ଜଲ୍ଦି ଶୀତ ଲାଗେ ନାହିଁ ତାଙ୍କୁ। କାହିଁକି ଶୀତ ଲାଗେନି? କାରଣ ଯୋଉ ଚର୍ମ ତଳେ ଯୋଉ ଆଡିପୋସ୍ ଟିସ୍ୟୁ ରହିଛି, ମେଦ ଟିସ୍ୟୁ ରହିଛି, ସେ କ'ଣ କରିବ? ତାପ ଛାଡ଼ୁନି, ଦେହରୁ ହିଁ ଛାଡ଼ୁନି, ତାପ ପ୍ରତିରୋଧ କରୁଛି। ଠିକ ଅଛି। ତ ସେଇଥିପାଇଁ କ'ଣ ହୁଏ? ଗରମ ଥଣ୍ଡା ତାଙ୍କୁ ସେଇଥିପାଇଁ ଟିକେ କମ୍ ଲାଗେ। ତାପ ପ୍ରତିରୋଧକ ଭଳିଆ କାମ କରେ କିଏ? ଆଡିପୋସ୍ ଟିସ୍ୟୁ। ଠିକ ଅଛି। ମେଦ ଟିସ୍ୟୁ ମନେ ରହିଲା? ମନେ ରହିଲା ବେଟା? ଆଚ୍ଛା, ଏବେ ଦେଖିବା କାହା ବିଷୟରେ? ପେଶୀ ଟିସ୍ୟୁ ବିଷୟରେ ଦେଖିବା। ଏପିଥେଲିଆଲ ଦେଖିଦେଲେ, ସଂଯୋଜକ ଦେଖିଦେଲେ, ଏବେ ଦେଖିବା ପେଶୀ ଦେଖିବା ଆଉ ସ୍ନାୟୁ ଦେଖିବା। ଏଇ ଦିଟା ରହିଲା, ଦିଟା ସାରିଦେଲେ ଚାପ୍ଟର ସରିବ। ଦେଖ, ପେଶୀ ଟିସ୍ୟୁ ବା ମଜଲ ଟିସ୍ୟୁ। ପେଶୀ ଟିସ୍ୟୁ ସାଧାରଣତଃ ସଂକୋଚନ ଓ ପ୍ରସାରଣଶୀଳ। ପେଶୀ ଟିସ୍ୟୁର ଏଇଟା ହିଁ ସ୍ପେଶିଆଲିଟି, ଏଇଟା ହିଁ ଖାସ ଗୁଣ ତାର। ଏତେ ପର୍ଯ୍ୟନ୍ତ ଯେତିକି ଟିସ୍ୟୁ ଦେଖିଲଣି, କୋଉଠି ଦେଖିଲଣି କି ସଂକୋଚନ ପ୍ରସାରଣ ହଉଛି? ନମନୀୟ ଦେଖିଛ କି ବଙ୍କା ହେଇପାରିବ? ସଂକୋଚନ ପ୍ରସାରଣ ଦେଖିଲଣି? ସଂକୋଚନ ପ୍ରସାରଣ ତୁମେ ପେଶୀ ଟିସ୍ୟୁରେ ଦେଖିବ। ହୃଦୟରେ ଯୋଉ ରହିଛି, ଆମର ହାର୍ଟରେ ରହିଛି, ଧକ୍ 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 ଚାଲିଛି, ସଂକୋଚନ ପ୍ରସାରଣ ଚାଲିଛି ଚାଲିଛି କଣ୍ଟିନ୍ୟୁଅସଲି, ସେଇଠି ବି ପେଶୀ ଟିସ୍ୟୁରେ ଗଠିତ। ଏଇଟା ହଉଛି ତାର ସ୍ପେଶିଆଲ ଗୁଣ। ଆଚ୍ଛା, ସେଇଥିପାଇଁ ଏଥିରେ କ'ଣ ଥାଏ? ସଂକୋଚନଶୀଳ ପ୍ରୋଟିନ ରହିଥାଏ। ସଂକୋଚନଶୀଳ ଗୋଟେ ପ୍ରୋଟିନକୁ ନେଇକି ଏଟା ଗଠିତ, ସେଇଥିପାଇଁ ସେ ସଂକୋଚନ ପ୍ରସାରଣ ହେଇପାରୁଛି। ଠିକ ଅଛି। ଆଚ୍ଛା, ଏଥିରେ ପୁଣି ତିନି ପ୍ରକାରର ଆମେ ଦେଖିବା। ଗୋଟେ ହେଉଛି ରେଖିତ ପେଶୀ ବା ଷ୍ଟ୍ରିଏଟେଡ୍ ମଜଲ ବା ରେଖିତ। ରେଖିତ ମାନେ କ'ଣ? ବହୁତ ଗୁଡ଼େ ରେଖା ଅଛି ଭାବିନିଅ, ବହୁତ ଗୁଡ଼େ ଗାର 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 ଟଣା ହେଇଛି ଭାବିନିଅ। ଠିକ ଅଛି। ସେଇଠୁ ରେଖିତ ପେଶୀର ନାଁ ଆସିଛି, ଏମିତି ମନେ ରଖିବ। ଅନେକ ଡାର୍କ ଆଉ ଫିକା ବ୍ୟାଣ୍ଡ ଦେଖିବାକୁ ମିଳିଥାଏ। ଯେମିତି ମୁଁ କହିଲି, ବହୁତ ଗୁଡ଼େ ରେଖା, ବହୁତ ଗୁଡ଼େ ରେଖା ତା ଉପରେ କ'ଣ କରାହେଇଛି? ତା ଉପରେ ଅଙ୍କନ କରାଯାଇଛି। ବହୁତ ଗୁଡ଼େ ରେଖା ଅଙ୍କନ କରାଯାଇଛି, ସେଇଥିପାଇଁ ତାକୁ ରେଖିତ ପେଶୀ ବୋଲି କହିବା। ଦେଖିବା ପାଇଁ ଏଇଭଳିଆ ଚିତ୍ରଟି ଦେଖା ଯାଉଥିବ, ଦେଖିବା ପାଇଁ ଏଇଭଳିଆ। ଦେଖ, ବହୁତ ଗୁଡ଼େ ଫିକା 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 ବା ଡାର୍କ ବ୍ୟାଣ୍ଡ ସବୁ ଦେଖିପାରୁଥିବ, ଛୋଟ ଛୋଟ ରେଖା ସବୁ ଦେଖିପାରୁଥିବ, ହଁ କି ନାହିଁ? ଏଇଟା ସବୁ ରେଖିତ ପେଶୀ ଉପରେ ଏଇଭଳିଆ ଦେଖିବାକୁ ମିଳିଥାଏ। ଠିକ ଅଛି। ଆଚ୍ଛା, ୟାକୁ ଆମେ ଐଚ୍ଛିକ ପେଶୀ ବୋଲି କହିବା, ଭଲ୍ୟୁଣ୍ଟାରୀ ମଜଲ ବୋଲି କହିବା। ଐଚ୍ଛିକ ପେଶୀ କ'ଣ? ନିଜ ଇଚ୍ଛାରେ ଆମେ ୟାଙ୍କୁ କ'ଣ କରିପାରିବା? ୟାଙ୍କୁ ଚଲେଇ ପାରିବା, ସଂକୋଚନ ପ୍ରସାରଣ କରିପାରୁଛେ, ନିଜ ଇଚ୍ଛାରେ କରିପାରୁଛେ। ଯେମିତିକି ଜିଭ ରହିଲା ତୁମର। ଠିକ ଅଛି। ଆଚ୍ଛା, ଜିଭକୁ ତୁମେ କ'ଣ କରିବ? ଉପର ତଳ କରିପାରୁଛ, ହଁ କି ନାହିଁ? କଥା ହଉଛ, ଉପର ତଳ କରିପାରୁଛ। ଜିଭକୁ ଏମିତି ବଙ୍କା କରିପାରୁଛ, ଜିଭକୁ ଦାନ୍ତ ପାଖକୁ ନେଇପାରୁଛ, ଜିଭକୁ ମୁଡ଼ି ପାରୁଛ, ହୁଳହୁଳି ପକେଇ ପାରୁଛ, ହଁ କି ନାହିଁ? ଜିଭରେ କେତେ କାମ ଆମେ କରିପାରୁଛନ୍ତି। କାହିଁକି? କାରଣ ଜିଭ ଆମ ଇଚ୍ଛାରେ ଚାଲିଛି, ହଁ କି ନାହିଁ? ତେଣୁ ତାକୁ ଆମେ କ'ଣ କହିବା? ଏଇସବୁ ଜିନିଷକୁ ଐଚ୍ଛିକ କହିବା। ମାନେ ଆମ ଇଚ୍ଛାରେ ଯୋଉଟା ଚାଲିବ, ସେଇଟା ହେଉଛି ଐଚ୍ଛିକ। ଠିକ ଅଛି? ଏକୁ ଐଚ୍ଛିକ ପେଶୀ ବୋଲି କହିବା। ରେଖିତ ପେଶୀକୁ ଆମେ କ'ଣ କହିବା? ଐଚ୍ଛିକ ପେଶୀ ବୋଲି କହିବା। ଠିକ ଅଛି? ଆଚ୍ଛା, ଏହାର କୋଷ ଗୁଡ଼ିକ ଲମ୍ବାଳିଆ, ସିଲିଣ୍ଡର ଆକୃତିର, ଶାଖା ବିହୀନ, ବହୁନ୍ୟଷ୍ଟିୟ ଆଉ ଏଥିରେ ମାୟୋଫିବ୍ରିଲିନ୍ ନାମକ ପ୍ରୋଟିନ୍ ରହିଛି। ଏଇଟା ଇମ୍ପୋର୍ଟାଣ୍ଟ ବେଟା, ଷ୍ଟାର ମାର୍କ କରୁଛି। ରକ୍ଷିତ ପେଶୀରେ ଏଇ ଯୋଉ ରହିଛି ଦେଖ, ସିଲିଣ୍ଡର ଭଳିଆ ଦେଖିବା ପାଇଁ। କେମିତି ଦେଖିବା ପାଇଁ? ସିଲିଣ୍ଡର ଭଳିଆ ଲମ୍ବା ହେଇକି ନଳି ଭଳିଆ ଦେଖିବା ପାଇଁ। ଏଇ ଯୋଉ ଲମ୍ବା ଲମ୍ବା ରହିଛି, ଏଗୁଡ଼ାକ ସବୁ କ'ଣ? ମାୟୋଫିବ୍ରିଲ୍। ମାୟୋଫିବ୍ରିଲର ପ୍ରୋଟିନ୍ ରହିଛି, ମାୟୋଫିବ୍ରିଲ୍ ନାମକ। ସେଥିରେ ମଧ୍ୟ ତୁମକୁ କଳା ଧଳା, କଳା ଧଳା, କଳା ଧଳା, କଳା ଫିକା, କଳା ଫିକା ବ୍ୟାଣ୍ଡ ସବୁ ଦେଖିବାକୁ ମିଳିବ। କୋଉଠି? ମାୟୋଫିବ୍ରିନ୍ ପ୍ରୋଟିନରେ। ଏଗୁଡ଼ିକର ସବୁ ନ୍ୟାଷ୍ଟି ବି ରହିଛି। କ'ଣ ରହିଛି? ନ୍ୟାଷ୍ଟି ରହିଛି। ଆଉ କ'ଣ? ଶାଖା ବିହୀନ। ଶାଖା ବିହୀନ ମାନେ ଏମିତି ସବୁ ଖୁଲିକି ଶାଖା ଭଳିଆ କିଛି ବାହାରିନି, ଲମ୍ବା ଲମ୍ବା ସିଲିଣ୍ଡର ଭଳିଆ ତୁମକୁ ଦେଖିବାକୁ ମିଳିବ। ଠିକ ଅଛି? ଆଚ୍ଛା, କୋଉ କୋଉ ଜିନିଷରେ ଏଇଟା ଦେଖିବାକୁ ମିଳିବ? ହାତ, ଗୋଡ଼, ଜିହ୍ୱା, ନିଗଳ ଆଦିରେ ତୁମକୁ ସବୁ ଦେଖିବାକୁ ମିଳିବ। ହାତରେ ଯୋଉ ପେଶୀ ରହିଛି ଦେଖ, ହାତରେ ଯୋଉ ପେଶୀ ରହିଛି, ଗୋଡ଼ରେ ଯୋଉ ମସଲ ରହିଛି, ଗୋଡ଼ରେ ଯୋଉ ପେଶୀ ଗୁଡ଼ାକ ରହିଛି, ସେଗୁଡ଼ାକରେ ସବୁ ତୁମକୁ ଏଇଭଳିଆ ରେଖିତ ପେଶୀ ବା ଐଚ୍ଛିକ ପେଶୀ ଦେଖିବାକୁ ମିଳିବ। ଠିକ ଅଛି? ତାପରଟା କ'ଣ? ତାପରଟା ହଉଛି ଅରେଖିତ ବା ଅନିଚ୍ଛିକ ପେଶୀ। ଅନିଚ୍ଛିକ ମାନେ ଅନିଚ୍ଛିକର ନାଁରୁ ଜାଣିପାରୁଥିବ କି ସିଏ ତୁମ ଇଚ୍ଛା ଅନୁସାରେ ଚାଲିବ ନାହିଁ, ତୁମ ଇଚ୍ଛା ଅନୁସାରେ ସେ ଶୁଣିବ ନାହିଁ। ତେଣୁ କୋଉ ଗୁଡ଼ାକ? ପାକସ୍ଥଳୀ, ଖାଦ୍ୟନଳୀ, ରକ୍ତବାହିନୀ ନଳୀ, ଏଇ ପେଶୀମାନଙ୍କର ସଂକୋଚନ ପ୍ରସାରଣ ଆମ ଇଚ୍ଛା ଅନୁସାରେ ବନ୍ଦ ହୁଏ ନାହିଁ। ଆଚ୍ଛା, ମୁଁ ଏବେ କଥା ହଉଛି, କିନ୍ତୁ ମୁଁ ଯାହା ଖାଇଥିବି ତ ସେଇଟା ତ ଡାଇଜେସନ ଭିତରେ ଚାଲିଛି, ଭିତରେ ତା ସେଟା ଅଲରେଡି କ'ଣ ହଉଛି? ପାଚକ୍ରିୟା ଚାଲିଛି ମୋର, ହଁ କି ନାହିଁ? ଆଚ୍ଛା, ମୋର ଶରୀର ଭିତରେ ରକ୍ତ ବହୁଛି। ତୁମେ ଏବେ ବସିକି ଭିଡ଼ିଓଟା ଦେଖୁଛ, ତ ତୁମ ଶରୀର ଭିତରେ ରକ୍ତ ବହୁଛି, ସେ କ'ଣ ବନ୍ଦ ହେଇଯାଉଛି? ତୁମେ ଏମିତି ବନ୍ଦ ହେଇଯା ବୋଲି କହିବ, ସେ କ'ଣ ବନ୍ଦ ହେଇଯିବ? ବନ୍ଦ ହବନି। ତୁମ ଇଚ୍ଛା ଅନୁସାରେ ସେ ସବୁ ଚାଲି ନାହିଁ ତ। ତେଣୁ ତାକୁ ଆମେ କ'ଣ କହିବା? ଅନୈଚ୍ଛିକ ପେଶୀ ବୋଲି କହିବା। ତ ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳ, ଯୋଉଟା ଆଖିର ଯୋଉ ସ୍ୱଚ୍ଛ ପଟଳ ରହୁଛି, କୋଷ ଗୁଡ଼ିକ ଲମ୍ବା ଆଉ ପ୍ରାନ୍ତ ଦୁଇଟି ସରୁ ହେଇଥାଏ। ଦେଖିବା ପାଇଁ କୋଷ ଗୁଡ଼ିକ ଏଇଭଳିଆ ବେଟା, ଦେଶୀୟ ଦେଖିବା ପାଇଁ ଏଇଭଳିଆ। ଦିଟା କଡ଼ ଯୋଉ ରହିଛି, ପ୍ରାନ୍ତ ଦିଟା ଯୋଉ ରହିଛି, ଏଇଟା ମୁନିଆ ଆଉ ସରୁ ହେଇଥିବ ଆଉ ମଝିଟା କ'ଣ ଟିକେ ହାଲକା ଚେପ୍ଟା ହେଇଥିବ। ଠିକ ଅଛି? ଏଇଭଳିଆ ଦେଖିବା ପାଇଁ। ଆଉ ପଟା ପଟା ଦାଗ ବା ବ୍ୟାଣ୍ଡ ନଥାଏ। ଏକ କୋଷୀ, ଏକ ନ୍ୟଷ୍ଟି ବିଶିଷ୍ଟ। ଏଇଟା ଗୋଟେ କୋଷ, ୟାର ଗୋଟିଏ ନ୍ୟଷ୍ଟି। ଏଇଟା ଗୋଟେ କୋଷ, ୟାର ବି ଗୋଟିଏ ନ୍ୟଷ୍ଟି, ୟାର ବି ଗୋଟିଏ ନ୍ୟଷ୍ଟି। ଆଉ ଯେମିତି ୟା ପୂର୍ବରୁ ଆମେ ଦେଖିଲେ କି ପଟା ପଟା ଦାଗ ଥିଲା, ବ୍ୟାଣ୍ଡ ଥିଲା, ଏଥିରେ ସେମିତି ପଟା ପଟା ଦାଗ ବା ବ୍ୟାଣ୍ଡ ଆମକୁ ଦେଖିବାକୁ ମିଳିବ ନାହିଁ। ଠିକ ଅଛି? ଏଇଟା କ୍ଲିୟର ହେଲା। ଅରେଖିତ ପେଶୀ କ୍ଲିୟର ହେଲା। ଏବେ ଆସିବା ହୃଦ ପେଶୀ ଉପରେ ଆସିବା। ହୃଦ ପେଶୀ, କାର୍ଡିଆକ ମସଲ ମେନଲି, ଯୋଉଟା ଆମର ହୃଦୟ ଯୋଉଥିରେ ତିଆରି ହେଇଛି, କାର୍ଡିଆକ ମସଲ ଉପରେ ଆମେ ପଢିବା କେମିତି ତିଆରି ହେଇଛି ସେ ଜିନିଷ। କୋଷ ଗୁଡ଼ିକରୁ ଅନେକ ଶାଖା ବାହାରି ପରସ୍ପର ସହିତ ଛନ୍ଦି ହେଇ ରହିଥିବାରୁ, ଦେଖ, ୟା ପୂର୍ବରୁ ଆମେ କ'ଣ ଦେଖିଲେ କି ଶାଖା ବାହାରିନି। କୋଉଠି? ରେଖିତ ପେଶୀରେ ଦେଖିଲେ କି ଶାଖା ବାହାରିନି। ତୁ ଏଠି ସେ କହୁଛି ଶାଖା ବାହାରିଛି। ଦେଖ, ଏଇଟା ଆସିଲା, ଆସିକି ଏଇଠି ଗୋଟେ ଶାଖା ବାହାରିକି ପୁଣି ଏଇଠି ଯୋଡ଼ି ହେଲା। ୟାର ଶାଖା ବାହାରିଲା, ବାହାରିକି ୟା ସହିତ ଯୋଡ଼ି ହେଲା। ୟାର ଶାଖା ବାହାରିକି ୟା ସହିତ ଯୋଡ଼ି ହେଲା। ୟାର ଶାଖା ବାହାରିକି ୟା ସହିତ ଯୋଡ଼ି ହେଲା। ତ ବହୁତ ଗୁଡ଼େ ଶାଖା ବାହାରିକି ପରସ୍ପର ସହିତ ଏମାନେ କ'ଣ ହେଇଛନ୍ତି? ଯୋଡ଼ି ହେଇଛନ୍ତି। ଯୋଡ଼ି ହେଇକି କ'ଣ ହେଇଛି? ଅନ୍ତର୍ବିଷ୍ଟ ଚକ୍ରିକା ବା ଇଣ୍ଟର ସର୍କୁଲେଟେଡ୍ ଡିସ୍କ ସୃଷ୍ଟି ହେଇଥାଏ। ଏଇଭଳିଆ ସବୁ ଚକ୍ରିକା ସବୁ ସୃଷ୍ଟି ହେଇଛି। ଚକ୍ରିକା ସବୁ ସୃଷ୍ଟି ହେଇଛି ପରସ୍ପର ସହିତ ଯୋଡ଼ି ହେଇକି। ପରସ୍ପର ସହିତ ଯୋଡ଼ି ହେଇକି କ'ଣ ଚକ୍ରିକା ସୃଷ୍ଟି ହେଇଛି। ଆଉ ସେ ଚକ୍ରିକା ଯୋଗୁଁ ଏଗୁଡ଼ାକ ପୁଣି କ'ଣ ବ୍ୟାଣ୍ଡ ଭଳିଆ ଦେଖାଯାଏ। କଳା ଧଳା ବ୍ୟାଣ୍ଡ ଭଳିଆ ଏଟା ଆମକୁ ପୁଣି ଦେଖାଯାଏ। ଚକ୍ରିକାର ରଙ୍ଗ କଳା, ତେଣୁ ଏହି ପେଶୀ ରେଖିତ ପେଶୀ ଭଳିଆ ଦେଖାଯାଏ। ଆଚ୍ଛା, ୟାର ନେଚର କ'ଣ? ୟାର ନେଚର ହଉଛି ଅନୈଚ୍ଛିକ। ଇଏ ତୁମ ଇଚ୍ଛାରେ ଚାଲିବ ନାହିଁ। ଠିକ ଅଛି? ଏହାର ଅନୈଚ୍ଛିକ ଥାଏ, ସ୍ୱୟଂ ଚାଳିତ ସ୍ନାୟୁତନ୍ତ୍ର ଥାଏ, ଅନୈଚ୍ଛିକ। ପେଶୀ ଭଳି କାମ କରିଥାଏ। ତୁମେ ଯଦି କହିବ ହୃତ୍ପିଣ୍ଡ ବନ୍ଦ ହେଇଯା, ସେ କ'ଣ ବନ୍ଦ ହେଇଯିବ? ସିଏ ଧକ୍ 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 ଚାଲିଥିବ। ଯେପର୍ଯ୍ୟନ୍ତ ଶେଷ ନିଶ୍ୱାସ ନ ଯାଇଛି, ସେପର୍ଯ୍ୟନ୍ତ ହୃତ୍ପିଣ୍ଡ ଧକ୍ ଧକ୍ କରୁଥିବ। ତ ଏ ପେଶୀର କାମ କ'ଣ? ଅନୈଚ୍ଛିକ ପେଶୀ ଭଳି କାମ କରିବ, ରେଖିତ ପେଶୀ ଭଳି ଦେଖା ହବ। ଆଉ କ'ଣ? ଭିତରେ ତାଙ୍କର ଚକ୍ରିକା ସବୁ ସୃଷ୍ଟି ହେଇଥାଏ, କାରଣ ତାଙ୍କର ସବୁ ଶାଖା ବାହାରିଥାଏ। ଠିକ ଅଛି। ଆଉ ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଥାଏ, ତା ନିଜର ନିଜର ସ୍ନାୟୁତନ୍ତ୍ର ଥାଏ। ଆଚ୍ଛା, ନେକ୍ସଟ କାହା ବିଷୟରେ ଦେଖିବା? ନେକ୍ସଟ ଦେଖିବା ସ୍ନାୟୁତନ୍ତ୍ର ବିଷୟରେ। ଲାଷ୍ଟ ଟପିକ୍ ଆଜିର, ସ୍ନାୟୁତନ୍ତ୍ର ବିଷୟରେ ଦେଖିଦେବା। ସ୍ନାୟୁତନ୍ତ୍ର ହେଉଛି ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ସ୍ନାୟୁ ସମୂହକୁ ନେଇକି ଏଇସବୁ ଜିନିଷ ସ୍ନାୟୁତନ୍ତ୍ର ସହିତ ଗଠିତ। ମସ୍ତିଷ୍କ ରହିଲା ତୁମର ଯୋଉଟା ସ୍ପାଇନାଲ କର୍ଡ, ସୁଷୁମ୍ନା କାଣ୍ଡ ରହିଲା, ଇଏ ସବୁ ଜିନିଷ କୋଉଥିରେ ଗଠିତ? ସ୍ନାୟୁ ଟିସ୍ୟୁ, ସ୍ନାୟୁ ଟିସ୍ୟୁ ସହିତ ନେଇକି ଗଠିତ। ଆଚ୍ଛା, ସ୍ନାୟୁ ଟିସ୍ୟୁର ଗାଠନିକ ଆଉ କ୍ରିୟାତ୍ମକ ଏକକକୁ ସ୍ନାୟୁ କୋଷ କୁହାଯାଏ। ସବୁ ଟିସ୍ୟୁ ଗୁଡ଼ାକ କୋଷକୁ ନେଇ ଗଠିତ, ତ ସ୍ନାୟୁ ଟିସ୍ୟୁ ବି ଗୋଟେ କୋଷକୁ ନେଇ ଗଠିତ। ତ ସେଇ କୋଷର ନାଁ କ'ଣ କହିବା? ସ୍ନାୟୁ କୋଷ ବୋଲି କହିବା। ମେନଲି ଆମେ ନ୍ୟୁରନ୍ ବୋଲି କହୁ। ଇଂଲିଶଟା ଡେଫିନେଟଲି ମନେ ରଖିବ। ଇଂଲିଶରେ ତାକୁ ଆମେ କ'ଣ କହୁ? ନ୍ୟୁରନ୍ ବୋଲି କହୁ। ଗୋଟେ କୋଷର ନାଁ ହେଉଛି ନ୍ୟୁରନ୍। ଠିକ ଅଛି, ନ୍ୟୁରନ୍ ବୋଲି ଆମେ ତାକୁ କହିବା, ନ୍ୟୁଟ୍ରନ୍ ନୁହେଁ। ନ୍ୟୁଟ୍ରନ୍ ଅଧେ ପିଲା ଭାବେ ନ୍ୟୁଟ୍ରନ୍, ନ୍ୟୁରନ୍। ଠିକ ଅଛି, ଟି ନାହିଁ, ନ୍ୟୁରନ୍। ଆଚ୍ଛା, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସମ୍ବେଗ ସେ କ'ଣ କରେ? ତାକୁ ଗ୍ରହଣ କରେ। ଆମର ମୁଣ୍ଡରେ କ'ଣ ଯାଇଛି? ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଚାଲିଛି। ଯେମିତିକି ରାସାୟନିକ ହରମୋନ୍ ସବୁ ଆମର କ୍ଷରଣ ହେଉଛି ମସ୍ତିଷ୍କରେ, ଦେହରେ କ୍ଷରଣ ହେଉଛି। ରାସାୟନିକ ହରମୋନ୍ କ୍ଷରଣ ହେଲେ କ'ଣ ହେଉଛି? ସେତେବେଳେ ବିଦ୍ୟୁତ ବା ଇଲେକ୍ଟ୍ରିକ ସିଗ୍ନାଲ ସବୁ ମୁଣ୍ଡ ଭିତରେ ଚାଲିଛି। ଇଲେକ୍ଟ୍ରିକ ସିଗ୍ନାଲ ଆସୁଛି, କେମିକାଲର ଯେଉଁ ହରମୋନ୍ ସବୁ ଆସୁଛି, ବିଦ୍ୟୁତ ରାସାୟନିକ ସେଇଟା ତିଆରି ହେଉଛି। ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ହେଉଛି? ସିଗ୍ନାଲ ଯାଉଛି। ଠିକ ଅଛି, ସିଗ୍ନାଲ ଯାଉଛି। ସେ ସିଗ୍ନାଲ ଦ୍ୱାରା ସ୍ନାୟୁ କୋଷ କ'ଣ କରୁଛି? ମେସେଜ ପହଞ୍ଚଉଛି ଗୋଟେ ଜାଗାରୁ। ଯେମିତିକି ତୁମକୁ ଭୋକ ଲାଗିଲା, ଭୋକ ଲାଗିଲା ତ ମେସେଜ ଯିବ ମୁଣ୍ଡକୁ। ମୁଣ୍ଡକୁ ସେ ମେସେଜ କିଏ ପଠେଇବ? ସ୍ନାୟୁ କୋଷ ଦ୍ୱାରା ସେ ମେସେଜ ତୁମକୁ ମୁଣ୍ଡକୁ ପଠେଇବ। ମୁଣ୍ଡ ଜାଣିବ କି ତୁମକୁ ଭୋକ ଲାଗୁଛି। ତାପରେ ତୁମେ କ'ଣ କରିବ? ମୁଣ୍ଡ ଆଦେଶ ଦେବ ହାତକୁ କି ଯାଇକି ଫଳଟି ଆଣ। ହାତ ଫଳ ଆଣିବ, ଆଣିକି ତାପରେ କ'ଣ କରିବ? ମୁଣ୍ଡ ଆଦେଶ ଦେବ ହାତକୁ କି ପାଟିରେ ପୁରାବ, ପାଟିରେ ପୁରେଇବ। ମୁଣ୍ଡ ଆଦେଶ ଦେବ ପାଟିକୁ କି ଚୋବେଇବ, ତୁମେ ଚୋବେଇବ, ଖାଇଲେ ଭିତରକୁ ଯିବ। ତ ଏଇ ସବୁ ଜିନିଷ ଯୋଉ ଆଦେଶ ଚାଲିଛି, କାହା ଦ୍ୱାରା ହବ ପସିବୁଲ? ଇଏ ସବୁ ସ୍ନାୟୁ କୋଷ ଅଛି ବୋଲି ପସିବୁଲ ହଉଛି। ଠିକ ଅଛି, ସ୍ନାୟୁ କୋଷ ଦ୍ୱାରା ଏସବୁ ଜିନିଷ ପସିବୁଲ ହଉଛି। ଦେଖ, ଏଇଟା ହଉଛି ସ୍ନାୟୁ କୋଷ। ଏଇଟା ତୁମର ବହିରେ ଚିତ୍ରଟା ଅଛି, ମୁଁ ଲଗେଇ ଦେଇଛି ଗୋଟେ ରଙ୍ଗୀନ ଚିତ୍ର। ଦିଟା ଯାକ ଚିତ୍ର ଦେଖ, ଯୋଉଟା ଭଲ ଲାଗୁଛି ସେଇଥିରେ ବୁଝିବାକୁ ଚେଷ୍ଟା କର। ଆଚ୍ଛା, ଏଇଟା ରହିଲା ସ୍ନାୟୁ କୋଷର ମୁଣ୍ଡଟା। ଠିକ ଅଛି, ତାକୁ ଆମେ କ'ଣ କହିବା? କୋଷ ପିଣ୍ଡ କହିବା। ତାର ମୁଣ୍ଡଟା ବା ଏଇଥିରେ ଦେଖ, ଏଇଥିରେ ଏଇଟା ହଉଛି କୋଷ ପିଣ୍ଡଟା। ଠିକ ଅଛି। ଆଚ୍ଛା, କୋଷ ପିଣ୍ଡରେ ମଝିରେ କ'ଣ ରହିଛି? ମଝିରେ ଆମର ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ରହିଛି। କୋଷ ପିଣ୍ଡର ମୁଣ୍ଡଟା, ମଝିରେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ରହିଛି। ଏଇ ଯୋଉ ମୁଣ୍ଡଟି ରହିଛି, ୟାର ବାହାରକୁ ଏଇଭଳିଆ ସବୁ ବାହାରିଛି। ବାହାରକୁ ସବୁ ଚୁଟି ଉଠିଲା ଭଳିଆ ସବୁ ବାହାରକୁ ସରୁ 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 ନଳିକା ଭଳିଆ ବାହାରିଛି, ସରୁ ସରୁ ବାହାରିଛି। ତାକୁ ଆମେ କ'ଣ କହିବା? ଡେଣ୍ଡ୍ରାଇଟ୍ ବୋଲି କହିବା। ଠିକ ଅଛି, ଡେଣ୍ଡ୍ରାଇଟ୍ ବୋଲି କହିବା। ସରୁ ସରୁ ହେଇକି ବାହାରକୁ ଏସବୁ ବାହାରିଛି। ଏଠିରେ ବି ବାହାରିଛି ଦେଖ, ସରୁ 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 ହେଇକି ବାହାରିଛି। ସେଇଥିରୁ ଆକ୍ଚୁଆଲିରେ ସିଗ୍ନାଲ ସବୁ ବାହାରକୁ ବାହାରିକି ଯାଏ। ଦେଖ, ଏହାର ଆକାର ଅଣ୍ଡା ପରି। କାହାର? କୋଷ ପିଣ୍ଡର। ସ୍ନାୟୁ କୋଷର ପ୍ରରସକୁ ସ୍ନାୟୁ ପୁରସ ବୋଲି କୁହାଯାଏ। ୟା ଭିତରେ କ'ଣ ରହିଛି? ରସ ରହୁଛି, ରସ ରହୁଛି, ତାକୁ ସ୍ନାୟୁ ପରସ ବୋଲି କୁହାଯାଉଛି। ଆଚ୍ଛା, ଡେଣ୍ଡ୍ରନ୍ କ'ଣ? କୋଷପିଣ୍ଡରୁ ବାହାରିଥିବା ଅନେକ ସୂକ୍ଷ୍ମ ସରୁ ସରୁ ଶାଖା, ଯାହାଦ୍ୱାରା ସ୍ନାୟୁକୋଷ କ'ଣ କରେ? ସମ୍ବେଦନ ସଂଗ୍ରହ କରିଥାଏ, ମାନେ ସିଗ୍ନାଲ ସଂଗ୍ରହ କରିଥାଏ। ଭାବ ଏଣ୍ଟିନା ଭଳିଆ ବାହାରିଛି। ଆମର ଯେମିତି ଟିଭିର ଆଣ୍ଟିନା ସବୁ ଥିଲା, ସେଇଭଳିଆ ଏଣ୍ଟିନା ଭଳିଆ ମୁଣ୍ଡରୁ ବାହାରିଛି। ସେ ସିଗ୍ନାଲ ସେଇଠୁ ଗ୍ରହଣ କରିବ। କାହା ଦ୍ୱାରା? ଡେଣ୍ଡ୍ରାଇଟ୍ ଦ୍ୱାରା। ମୁଣ୍ଡରେ ସବୁ ସିଗ୍ନାଲ ଭଳିଆ ବାହାରିଛି। ଆଉ କ'ଣ ରହିଲା? ଆଉ ରହିଲା ଆକ୍ସନ୍। ମୁଣ୍ଡ କଥା ହେଇଗଲା। ଏଇ ଯୋଉ ଲମ୍ବା ଜିନିଷଟା, ଏକୁ ଆମେ କ'ଣ କହିବା? ଆକ୍ସନ୍ ବୋଲି କହିବା। ବା ଏଇଥିରେ ଏଇଟାକୁ କ'ଣ କହିବା? ଆକ୍ସନ୍ ବୋଲି କହିବା। ଲମ୍ବାଳିଆ ହେଇକି ଆକ୍ସନ୍ ରହିଛି। ଠିକ ଅଛି। କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶ। ୟାର ଲାଷ୍ଟଟା କ'ଣ କହିବା? ଛୋଟ ଛୋଟ ଶାଖା ଭଳି ଅନ୍ତିମ ଡେଣ୍ଡ୍ରିଆ ବା ଟେଲୋଡେଣ୍ଡ୍ରିଆ କହିବା। ଇଏ ଯୋଉ ଆକ୍ସନ୍ ବାହାରିଛି, ଲାଷ୍ଟରେ ଯାଇକି ପୁଣି ଏଠି ଯେମିତି ବାହାରିଥିଲା ଡେଣ୍ଡ୍ରନ୍, ଏଠି ବି ସେଇଭଳିଆ ଡେଣ୍ଡ୍ରନ୍ ସବୁ ବାହାରିଛି। ଏଠି ଯେମିତି ଡେଣ୍ଡ୍ରନ୍ ବାହାରିଲା, ଏଠି ବି ଡେଣ୍ଡ୍ରନ୍ ବାହାରିଛି। ଏଠୁ ସେ ମେସେଜ ଗ୍ରହଣ କରିବ, ଦେହ ସାରା ଯିବ ଯିବ ଯିବ, ପୁଣି ଏଠି ମେସେଜ ପାସ୍ କରିଦେବ। ବହୁତ ଗୁଡେ ସ୍ନାୟୁକୋଷ ଯୋଡ଼ି ହେଇକି ରହିଛି ନା। ଏଠି ଗୋଟେ ସ୍ନାୟୁକୋଷ, ଏଠି ଗୋଟେ ସ୍ନାୟୁକୋଷ, ଏଠି ଗୋଟେ ସ୍ନାୟୁକୋଷ, ବହୁତ ଗୁଡେ ଭରିକି ରହିଛି। ଗୋଟେ ମେସେଜ ଇଏ ୟାକୁ ଦେଲା, ଧରିଲା, ଇଏ ଡେଣ୍ଡ୍ରାଇଟ୍ ବାଟେ ଧରିଲା, ଭିତରେ ନେଲା, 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 ପୁଣି ଏଇଠି ଛାଡ଼ିଦେଲା, ଛାଡ଼ିଦେଲା। ଏଠୁ ପୁଣି ଆଉ ଗୋଟେ ସ୍ନାୟୁକୋଷ ରହିଲା, ସିଏ ତା ଡେଣ୍ଡ୍ରାଇଟ୍ ନେଇକି ଧରିଲା, ଧରିଲା, ଭିତରକୁ ଗଲା। ଏଇଭଳିଆ ଯିବା ଆସିବା କରୁଛି କ'ଣ ମେସେଜଟା, ଜାଣିପାରୁଛ? ସଂକେତ ଏଇଭଳିଆ ଯିବା ଆସିବା କରୁଛି। ଆଚ୍ଛା, ତ ଏଇ ଯୋଉ ଲାଷ୍ଟରେ ଯୋଉ ଡେଣ୍ଡ୍ରାଇଟ୍ ରହିଲେ, ଏଠି ଯୋଉ ମୁଣ୍ଡ ପାଖରେ ରହିଲେ, ତାଙ୍କୁ ତ ଆମେ ଡେଣ୍ଡ୍ରାଇଟ୍ କହିବା। ଲାଷ୍ଟରେ ଯୋଉମାନେ ରହିଲେ, ତାକୁ ଆମେ କ'ଣ କହିବା? ଟେଲୋଡେଣ୍ଡ୍ରାଇଟ୍ ବୋଲି କହିବା। କ'ଣ କହିବା? ଟେଲୋଡେଣ୍ଡ୍ରାଇଟ୍ ବା ଟେଲୋଡେଣ୍ଡ୍ରିଆ ବୋଲି, ଟେଲୋଡେଣ୍ଡ୍ରିଆ ବୋଲି ମେନଲି କହିବା। ମାଇଲିନ୍ ଯୁକ୍ତ ନ୍ୟୁରନ୍ ମାନଙ୍କର ଆକ୍ସନ୍ ଚାରିକଡ଼ରେ ମାଇଲିନ୍ ଆବରଣ ରହି ମଝିରେ ଗଣ୍ଠି ଭଳି ରହିଥାଏ। ଏଇ ଯୋଉ ଆକ୍ସନଟି ରହିଲା, ଏଇ ଆକ୍ସନରେ ଏଇ ଯୋଉ ଛୋଟ ଛୋଟ ହଳଦିଆ କଲର ଦେଖିପାରୁଛ, ହଳଦିଆ କଲରର ଆବରଣ ସବୁ ରହିଛି। ଛୋଟ ଛୋଟ ପ୍ୟାକେଟ ଭଳିଆ ହଳଦିଆ କଲରର ଆବରଣ ରହିଛି। ତାକୁ ଆମେ ମାଇଲିନ୍, ମାଇଲିନ୍ ସ୍ତର ବା ମାଇଲିନ୍ ସିଥ୍ ବୋଲି କହିବା। ମାଇଲିନ୍ର ଆବରଣ ଗୁଡାକ ରହିଛି। ଆଚ୍ଛା, ଏଇ ଯୋଉ ଦିଟା ଆବରଣ ଭିତରେ ଯୋଉ ମଝିରେ ଗୋଟେ ଛୋଟ ଫାଙ୍କ ରହୁଛି, ଦିଟା ଆବରଣ ଭିତରେ ଗୋଟେ ଫାଙ୍କ ରହୁଛି, ଦିଟା ଆବରଣ ଭିତରେ ଫାଙ୍କ ରହୁଛି, ଏକୁ, ଏଇ ଯୋଉ ଫାଙ୍କକୁ କ'ଣ କହିବା? ନୋଡ୍ ଅଫ୍ ରାନବିୟର ବୋଲି କହିବା ବା ଗଣ୍ଠି କହିବା। ରାନବିୟର ଗଣ୍ଠି ବୋଲି କହିବା, ନୋଡ୍ ଅଫ୍ ରାନବିୟର ବୋଲି କହିବା। ଏଥିରେ ବି ସେଇଭଳିଆ ଦେଖ, ମଝିରେ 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 ମଝିରେ, ଚିତ୍ରଟା କ୍ଲିଅର ନାହିଁ, ଜାଣିପାରୁନଥିବ। ଏଇ ଚିତ୍ରଟା ହିଁ ଦେଖ ତୁମେ, ଏଇ ଚିତ୍ରଟା ହିଁ ଦେଖ। ଏଇ ଯୋଉ ମାଇଲିନ୍ ସିଥ୍ ରହିଲା, ମାଇଲିନ୍ ସିଥ୍ ଯୋଉ କଭର ହେଇକି ରହିଛି, ତାର ଯୋଉ ମଝିରେ ଏଇଠି ରହିଲା, ମଝିରେ ଯୋଉ ଗଣ୍ଠି ଗୁଡାକ ରହିବ, ତାକୁ ରାନଭିୟର ଗଣ୍ଠି ବା ନୋଡ୍ ଅଫ୍ ରାନଭିୟର ବୋଲି ଆମେ କହିବା। ଠିକ ଅଛି? ଆଚ୍ଛା, ଏତିକି ଥିଲା ତମର କାହା ବିଷୟରେ? ସ୍ନାୟୁକୋଷ ବିଷୟରେ। ସ୍ନାୟୁକୋଷରେ କେମିତି ଯିବା ଆସିବା ଗଲା ଜାଣିଲ। ସ୍ନାୟୁକୋଷରେ କେମିତି ତୁମର ସ୍ନାୟୁକୋଷ, ଏଇଭଳିଆ ବହୁତ ଗୁଡେ ସ୍ନାୟୁକୋଷକୁ ନେଇକି ସ୍ନାୟୁ ଟିସ୍ୟୁ ଗଠିତ ହେଇଛି। ଠିକ ଅଛି? ଆଚ୍ଛା, ତାହେଲେ ଦେଖିଦେବା ଆଜି କ'ଣ କ'ଣ କଭର କଲେ, ଦେଖିଦେବା, ହଁ କି ନାଇଁ? ଆଜି କଭର କଲେ ଉଦ୍ଭିଦ ଟିସ୍ୟୁ ବିଷୟରେ କଭର କଲେ, ଏପିଥେଲିଆଲ ଟିସ୍ୟୁ, ପ୍ରାଣୀର ଏପିଥେଲିଆଲ ଟିସ୍ୟୁ ଦେଖିଲେ, ସଂଯୋଜକ ଟିସ୍ୟୁ କ'ଣ କ'ଣ ଦେଖିଲେ, ରକ୍ତ ଆଉ ଅସ୍ଥି ବିଷୟରେ ଦେଖିଲେ, ପେଶୀ ଟିସ୍ୟୁ ବିଷୟରେ ଦେଖିଲେ, ରେଖିତ, ଅରେଖିତ, ହୃଦପେଶୀ ବିଷୟରେ ଦେଖିଲେ। ଲାଷ୍ଟକୁ କ'ଣ ଏବେ ସାରିଲେ? ସ୍ନାୟୁ ଟିସ୍ୟୁ ସାରିଦେଲେ। ଠିକ ଅଛି? ଆଶା କରୁଛି ଆଜି ଆମେ ଯାହା ବି ପଢ଼ିଲେ ତୁମମାନେ ବୁଝିପାରିଥିବ। ମନେ ସବୁ କିଛି ମନେ ରଖିଥିବ ବୋଲି କହୁନି, ବୁଝିପାରିଥିବ ବୋଲି କହୁଛି। ଯଦି ବୁଝି ବି ପାରିଛ, ତୁମର 80% କାମ ହେଇଯାଇଛି ବେଟା। ବିଲିଭ୍ କର, 80% କାମ ହେଇଯାଇଛି। କେବଳ ଏବେ ରଖିବ ମନେ ରଖିବା ଜିନିଷଟା। ଆଉ ଥରେ ଭିଡ଼ିଓକୁ କ'ଣ କରିବ? ଯୋଉଠି ଯୋଉଠି ହାଲକା ହାଲକା ଡାଉଟ୍ ଲାଗୁଛି, ପଛକୁ ଫେରିକି ଭିଡ଼ିଓ ଦେଖିବ, ନହେଲେ କିଛି ସମୟ ପରେ ଛାଡ଼ିକି ଆସିକି ଆଉ ଥରେ ଭିଡ଼ିଓଟାକୁ ଦେଖିବ। ଦେଖିକି କ'ଣ କରିବ? ନୋଟ୍ କରିବ ଆଉ ଟ୍ରାଏ କରିବ ଯେତିକି ପସିବଲ୍ ହବ ସେତିକି ମନେ ରଖିବା ପାଇଁ। ଠିକ ଅଛି? ତ ଆଜିର କ୍ଲାସ୍ରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଚାପ୍ଟର, ଆଉ ଗୋଟେ ନୂଆ କ୍ଲାସ୍ରେ। Thank you.